ଶୈକ୍ଷିକ ପରାମର୍ଶଦାତା ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆଜିର କ୍ଲାସରେ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଆମେ ଯାହାଙ୍କୁ ପାଇଛୁ, ଯାହାଙ୍କୁ ଶୁଣିବା, ସେ ହେଉଛନ୍ତି ଡକ୍ଟର ରୁଦ୍ରନାରାୟଣ ମହାପାତ୍ର ସାର। ମହୋଦୟ, ଆମେ ଆରମ୍ଭ କରିବା। ଆଜ୍ଞା ସାର, ଆଜ୍ଞା ସାର, ସାର ଶୁଣାଯାଉଛି, ଶୁଣାଯାଉଛି ସାର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଘନଶ୍ୟାମ ବାବୁ ଶୁଭୁଛି, କୁହନ୍ତୁ, ଚାଲନ୍ତୁ ଚାଲନ୍ତୁ ଘନଶ୍ୟାମ ବାବୁ, ଚାଲନ୍ତୁ, ଶୁଭୁଛି ଘନଶ୍ୟାମ ବାବୁ, କୁହନ୍ତୁ। ଆମେ ଡକ୍ଟର ରୁଦ୍ରନାରାୟଣ ସାର ମହୋଦୟଙ୍କୁ କାଲି ଶୁଣିଛେ ଏବଂ ଆଜି ମଧ୍ୟ ତାଙ୍କୁ ଶୁଣିବା। ଆପଣମାନେ ସାରଙ୍କୁ ଭଲ ଭାବରେ ଜାଣିଥିବେ। ସାର ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଅଧ୍ୟାପନା କରୁଛନ୍ତି ଏବଂ ସେ ଜଣେ ସୁସମାଲୋଚକ ତଥା ଜଣେ ଦକ୍ଷ ଗବେଷକ। ତାଙ୍କର ଅନେକ ପ୍ରବନ୍ଧ ଗୁଡ଼ିକ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରେ ବିଶେଷ ଭାବରେ ଆଦୃତ ଲାଭ କରିଛି। ଏବଂ ସେ କେବଳ ସାହିତ୍ୟରେ ନୁହେଁ, ସମାଜର ବିଭିନ୍ନ କାମରେ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମାନେ ଜଡ଼ିତ ରହିଥାନ୍ତି। ଆମେ ସାର୍ଙ୍କୁ ଆଜିର ପାଠ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ମୁଁ ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ଆଲୋଚନାର ବିଷୟ ବିଦ୍ୟାର୍ଥୀମାନଙ୍କୁ କହି ରଖୁଛି। ଆଜିର ଆଲୋଚନାର ବିଷୟ ହେଉଛି ସ୍ନାତକୋତ୍ତର ଓଡ଼ିଆ ତୃତୀୟ ସେମିଷ୍ଟାର ବିଦ୍ୟାର୍ଥୀଙ୍କ ପାଇଁ, ଯାହା ପାଠ୍ୟକ୍ରମ 11 ବ୍ଲକ୍ 2 ରୂପ ବିଜ୍ଞାନ ଉପରେ ଆଧାରିତ। ବର୍ତ୍ତମାନ ମୁଁ ଡକ୍ଟର ରୁଦ୍ରନାରାୟଣ ମହାପାତ୍ର ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନାଟିକୁ ରଖିବେ। ଡକ୍ଟର ରୁଦ୍ରନାରାୟଣ ମହାପାତ୍ର ସାର୍, ନମସ୍କାର ସାର୍। ନମସ୍କାର, ନମସ୍କାର, ହଁ ସାର୍, ନମସ୍କାର। ନମସ୍କାର ରୁଦ୍ର ବାବୁ, ହଁ ସାଉଣ୍ଡ ସାର୍ ଯାଉଛି ତ? ଠିକଠାକ। ଆଜି ଆକ୍ଚୁଆଲି ଆମେ ରୂପ ବିଜ୍ଞାନ ପଢିବାର କଥା, କିନ୍ତୁ କ୍ଷୀରୋଦ ସାର୍ଙ୍କର ଯେଉଁ ଫିଡ଼ବ୍ୟାକ୍ ବା ତାଙ୍କର ମତାମତ ଅନୁସାରେ ଏବଂ ଆଉ ଯାହା ବାହାରୁ ମତାମତ କ୍ରମେ, ଆମେ ଏବେ କାଲିର ଯୋଉ ଆଲୋଚନା ଥିଲା ଧ୍ୱନି ବିଜ୍ଞାନ, ଯାହା ଅଧା ହେଇଥିଲା, କିଛି ବାଟ ଆମେ ଯାଇଥିଲେ, ଆଉ ଆମ ସିଲାବସରେ ଆଉ କିଛି ପାର୍ଟ ବାକି ଥିଲା, ଆଉ ଆମେ ତାକୁ ଆଲୋଚନା କରିବା ବୋଲି ସାର୍ଙ୍କର ମତାମତ, ଆଉ ସେ ଦିଗକୁ ଆଜି ଟିକେ ଆଗକୁ ବଢେଇବା। ମୋଟାମୋଟି କାଲି ଆମେ ଯାହା ଆଲୋଚନା କରିଛନ୍ତି ଏବଂ ତାକୁ ପୁଣି ଆଗକୁ ରୂପ ବିଜ୍ଞାନ ଆଡକୁ ଆମେ ନବା। ମୋଟାମୋଟି ବହୁତ ସମୟରେ କାଲି ଆମେ ଯେତେ ଆଲୋଚନା କଲେ ଏବଂ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଯୋଉ ପ୍ରକାର ସବୁ ପ୍ରତିବନ୍ଧକ ଆସିଲା, ସେଥିପାଇଁ ମୋ ତରଫରୁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ, ଏବଂ ତା ସହିତ ବିଶ୍ୱାସ ଯେ ଏଇ ପ୍ରତିବନ୍ଧକ ସତ୍ତ୍ୱେ ବି ଆମେମାନେ ସମସ୍ତେ ଏହାକୁ ଗ୍ରହଣ କରିବା ବୋଲି। ଧ୍ୱନି ବିଜ୍ଞାନରେ ସବୁବେଳେ ଆମମାନଙ୍କୁ ବାରମ୍ବାର, କାଲି ଆମେ ଯେତେବେଳେ ଆଲୋଚନା କରୁଥିଲେ ମୋଟାମୋଟି, ମୁଁ 5 ମିନିଟ ଭିତରେ ବା 7 ମିନିଟ ଭିତରେ ଜିନିଷଟାକୁ କହିଦେବି ଟିକେ ବୁଝିବା ପାଇଁ, ବାସ୍ତବ ଜିନିଷଟି କ'ଣ ବାସ୍ତବରେ। ଏଇ ଯୋଉ ଧ୍ୱନି କହିଲେ ଆମେ ତାକୁ କହନ୍ତି ସ୍ପିଚ୍ ସାଉଣ୍ଡ, ଏଇଟା ହେଲା ସ୍ପିଚ୍ ସାଉଣ୍ଡ। ସ୍ପିଚ୍ ସାଉଣ୍ଡକୁ ଜେନେରାଲି ଦୁଇ ଭାଗ। ରୁଦ୍ର ବାବୁ, ଆଉ ଟିକେ ବଡ଼ ଅକ୍ଷରରେ ଲେଖନ୍ତୁ ଦୟାକରି, ପ୍ଲିଜ। ସାର୍ ଭଏସ୍ ଆଉ ଆସିଲାନି। ଆସିବ ଆସିବ, କାଲି ବି ସେମିତି ପ୍ରୋବ୍ଲେମ ଥିଲା, ଆସିବେ ସେ। ହଁ ସାର୍,
हेलो सर, साउंड आसु नहीं। सर डिस्कनेक्ट है ये जोंदी बोले हमरो जो किसी नेटवर्क प्रॉब्लम अच्छे तंगर फोटो हमें शीघ्र सर को कनेक्ट करके सर उठे आसीले ने कोनी सर सुना जाऊ जी बारंबार सर सही बारंबार सही समान प्रॉब्लम कालीर समस्या ठीक अच्छे आराम करंतु करंतु ठीक अच्छे। ए जो भाषिक ध्वनि को ताको हमें कोनी स्पीच साउंड ये रुद्र टिके बड़ अक्षर दया करी लिखि देबे कि टिके बड़ अक्षर रे। हां सर मु ता आउडी पाखु जूम करी देखो। हां बढ़िया ठीक पूरा सर देखो नो ए जो भाषिक ध्वनि को हमें दुई भाग रे विभक्त करचोनी गोटी हला स्पीच साउंड ता दुई भाग रे विभक्त जनरली फोन एंड फोनीम। ए जो फोन पार्ट ता एटा हला भाषिक उच्चारण पार्ट एवं फोनीम पार्ट ता एटा हला अनुभव रा पार्ट बा भावात्मक पार्ट एवं ए जो फोन आ फोनिम भितरे पिला माने बुझिबार बहु समय रे प्रॉब्लम हुए कोन ना ए जो फोनिम रे दुई तीनोटी कथा हमर रहउची फोन एवं फोनिम भितरे जो दुई तीनोटी तांका भितरे जो फरक एवं तार स्वरूप ता भितरे फरक सारे कोन रहउची ना गोटिया पार्ट हला फोन रे एहा होची उच्चारण क्षेत्र को निर्भर करे। रुद्राओ आज्ञा टिके सजेस्ट करबी आज्ञा आ टिके हॉरिजॉन्टल अछि मोबाइल टा ताको वर्टिकल कर दियो। अच्छा अच्छा ठीक है सर। हाँ पूरा ठीक सर पूरा फैंटास्टिक बहुत बढ़िया फोन आओ फोन भाग रही है भी एवं फोन पार्ट जनरली लेवल एवं ता सहित आमर जो पार्ट रहुची फोन पार्ट रे सिलेबल पार्ट एवं ता संगे रे आमर ध्वनि रो जो आलोफोन पार्ट ता रहुची आलोफोन एंड सिलेबल पार्ट एटा उच्चारण संगे रे बहु भाव रे संपर्क रहुची किंतु ए जो फोनिम पार्ट टी ये भावात्मक एवं यहाँ के यार ओडिया बहुत बुढ़िए ना आज फोनिम बहुत बुढ़िया ना आती ताको आने के ऊपर तो फोनिम ये तो कौन कौन फोनिम ये तो फोनिम एवं ध्वनिग्राम ये चार टा जन को टर्म आमे पहिले पाइबा ओडिया बोल ये चार टा जन को टर्म आमे पाइबा एवं यहाँ भावात्मक हेच बारु क्या कौन है फोनिम का कौन सी गोटीय भाषा सहित जाने जरूरत पड़े धन्यवाद फोन पार्टी जॉइंट होची हमर उच्चारण संगे आमे जहां पाटरे मु आपन मानु एउडा जहां सब कहूची एउडा सब फोन किंतु मु जो भाव भंगी रे कहली बा जे टोन में कहली जे पीच ले बुल ले कहली जे मोरल ले बुल ले कहली एकुडी को परिप्रकाश अनुभव योग्य हो जारु कि मी एक्सप्रेसिव फिजिकली एक्सप्रेसिव नहीं किंतु अनुभव योग्य हो एवं यह साधारण तो कौन सी गोटे भाषा सहित सहित आ ध्वनि अर्थ बहन करे जो ध्वनि रो भावात्मक स्तर होइतबारु यहार अर्थ बहन करिवार क्षमता अछि जिमिति आमे कोन कहउचोनि सपोज आमे कहिले बैट आउ आमे यदि कहिले मैट ए टी तो सेम रहिला किंतु बी आउ एम बदली जिबा क्षणी सांगे सांगे बैट रो अर्थ जा मैट रो अर्थ भितरे फरक आसीगला अर्थात बी फोनिम आउ एम फोनिम परस्पर ए आउ टी फोनिम आट फोनिम सांगे रे रही कौन कर देले ना बैट आउ मैट रो अर्थ को परिवर्तन कर देले जोथि पाई कि ए बैट आउ मैट रो अर्थ परिवर्तन हे गेले जोथि बी आउ एम हे गेले बी आउ म ब आउ म ये दी जण हे गेले फोनिम पा ध्वनि रो अर्थात ए जो ध्वनि कहले ये संपूर्ण स्पीच साउंड ता होची दो एवं एथिरे फोन पार्टा को आमे कहिले उच्चारण जोटा मु पाटरे आपण मानु कहिली एवं जो जो स्टाइल ले कहउची जो भाव भंगी ले कहउची जे पिच लेवल ले कहउची जो टोन ने कहउची एगुडी का सब गुडाक होउची फोन निम पार्ट रो अंतर्भुक्त एवं ये समस्ते अर्थ को बहन करम तेनु फोनिम बा ये जो फोनिम कोन करथाय ना समान ध्वनि गुडी कर प्रतिनिधित्व करथाय एवं यह अनेक प्रकार उच्चारित होता है जदि उच्चारण रे यही सेम
कहबी क आपण माने कहबे क क को लईकि मु कहलि कटक आपण माने भी कहले कटक किंतु मो क आउ आपण माने को क भीतर जो फरक उच्चारणगत फरक आसिला ता हे गला फोन चिड़कून हटा गई बंद करना पड़ेगा किसको किसको हेलो रुद्र सर सुना जाऊ हाँ सर हाँ जो कहूँ बर्तमान ये फोन पार्ट फोन पार्ट भितर कौन हूँ ना आलो फोन कहले आलो अर्थ सेम फोन कहले फोन नट आलो फोनिम आम कभी आलो फोनिम कहते तेणु ये भावात्मक अपेक्षा आलो फोन टा बहुत सहित उच्चारण सांगे रे संपर्क आम जिते गुड़े क उच्चारण करती कटक हूँ बतक सर बोधे सहित नेट रही प्रोब्लेम हूँ आपण मैंने टे अपडेट करेंगे निज निज माइक को म्यूट कर समस्त विद्यार्थी मान को कहते हैं निज निज माइक को म्यूट कर रखु स्क्रीन शेयर करते ना एवं यही जो पार्ट टी आम रहिला जो भावात्मक पार्ट यह को नहीं करी ये जो फोनिम पार्ट को केतक लिंग्विस्ट या को फिजिकल यूनिट भाव रे ग्रहण कर चली आउ केतक अब्स्ट्रैक्ट यूनिट भाव रे भी ग्रहण कर चली आउ यही थरो ही पूरा फोन पार्ट टा ये जो दी पार्ट को नहीं करी आमर गोटे हे गला सेगमेंट आ उडाला पिक अप रुद्र आउफरे पुछै था रुद्र रुद्र आउफरे रिपीट करो एटा तमे कटी जाइथिलो
रुद्र सर सुनी पार्टी रुद्र सर सुनी पार्टी हाँ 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 कौन तू हाँ हेलो हाँ हाँ घनश्याम बाबू कौन तू सर रुद्र सर बोले कटि जाइछन्ते सर हाँ हाँ कटि जाइछन्ते आसीबे कटि जाइछन्ते आसीबे आसीबे टिके प्रॉब्लम रहउछि सेठी आसीबे हेलो सर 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 आ गया आसलो आसलो को सर कौन सर सर कौन दो पढ़ाओ हां सर ये बड़ा प्रॉब्लम हो कौन सर तब ये जो फोन आउ फोनी में टोटल मिसिले हला आपन को ध्वनि जोटा को आपन कहउछन स्पीच साउंड एवं ए स्पीच साउंड रे आपन ये जो दीटा पार्ट मिसि जीवा परे ଏହାକୁ ନେଇକିରି ହିଁ ଆପଣଙ୍କର ଧ୍ୱନିର ଯୋଉ ବର୍ଗୀକରଣ ବା ବିଭାଜନ ହେଉଛି ଧ୍ୱନିର ବର୍ଗୀକରଣ ଯେତେବେଳେ ସେଗମେଣ୍ଟାଲ ପାର୍ଟକୁ ମୁଁ ଯୋଉଟା କହିଲି ଏଇ ଯୋଉ ବାଚିକ ବା ଭାଷିକ ସମ୍ପର୍କକୁ ନେଇକିରି ଯେତେବେଳେ ବିଭାଜନ ହେଉଛି ତାହାକୁ ଆମେ କହୁଛନ୍ତି କ'ଣ ନା ସ୍ୱର ସ୍ୱର ଏବଂ ବ୍ୟଞ୍ଜନ ଏଇ ଭାଗରେ ବିଭକ୍ତ କରୁଛନ୍ତି ଆମେ ସେଗମେଣ୍ଟାଲ ପାର୍ଟକୁ କିନ୍ତୁ ସୁପ୍ରା ସେଗମେଣ୍ଟାଲ ପାର୍ଟରେ ଯୋଉ କହିଲି ତାଳ ଲୟ ଟେମ୍ପୋ ପୁଣି ତାର ଅଲଗା ଅଲଗା ବିଭାଜନ ଆମର ରହିଲା କେତେ ତାଳ କେତେ ଟୋନ୍ କୋଉ ଟୋନ୍ ହାଇ ପିଚ୍ ଲୋ ପିଚ୍ ଇଏ ଜିନିଷ ଗୁଡାକ ରହିଲା ସେଥିରେ ଆ ପର କଥା ଗୋଟିଏ ହଉଛି ଯେ ମୁଁ କହିଲି ଯୋଉ ସେଗମେଣ୍ଟାଲ ପାର୍ଟରେ ଇଏ ବି ମଧ୍ୟ ଡିଭିଜନ ହେଇପାରିବ କେମିତି ନା ଏଇ ଯୋଉ ଗୋଟିଏ ଧ୍ୱନି ବା ଭାଷିକ ଧ୍ୱନି ଆମ ପାଖରେ ଯୋଉ ଫୋନ୍ ପାର୍ଟଟି ରହିଲା ଇଏ ଫୋନ୍ ପାର୍ଟକୁ ନେଇକିରି ମୁଁ ଆପଣଙ୍କୁ କହିଲି ସିଲାବୁଲ ପାର୍ଟ ଚାଲୁଛି ଏବଂ ସିଲେବୁଲ ପରବର୍ତ୍ତୀ ସମୟରେ ଗୋଟେ ଗୋଟିଏ ଧ୍ୱନିରେ ଯେତେବେଳେ ଏକକ ଧ୍ୱନି ହେଇଯାଉଛି ଏବଂ ସେ ଧ୍ୱନିକୁ ଜଏଣ୍ଟ ହେଇକିରି ଆମର ଅର୍ଥଗତ ଏକକରେ ମିନିମମ୍ ସବ୍ ଅର୍ଥଗତ ଏକକ ଯେତେବେଳେ ଆସୁଛି ତାହାକୁ ଆମେ କହୁଛନ୍ତି ମର୍ଫିମ୍ ବା ରୂପିମ ଏବଂ କେତେ ଗୁଡ଼ିଏ ଏକ ରୂପିମ ବା ଏକାଧିକ ରୂପିମ ଯେତେବେଳେ ଏକ ରୂପିମ ୱାନ୍ ମର୍ଫିମ୍ ବା ମୋର ଦ୍ୟାନ୍ ୱାନ୍ ମର୍ଫିମ୍ ଜଏଣ୍ଟ ହେଲେ ହିଁ ହଉଛି ଆପଣଙ୍କର ୱାର୍ଡ ୱାର୍ଡଟା ହଉଛି ୱାନ୍ ମୋର ଦ୍ୟାନ୍ ୱାନ୍ ମର୍ଫିମ୍ ଗୋଟିଏ ମର୍ଫିମ୍ ବା ଏକାଧିକ ମର୍ଫିମ୍ ଜଏଣ୍ଟ ହେଲେ ହିଁ ହଉଛି ଆପଣଙ୍କର ରୂପିମ ସେଟ୍ କିନ୍ତୁ ଯେତେବେଳେ ଆପଣ ଆସିଯିବେ ଗୋଟିଏ ରୂପିମ ତାହେଲେ କଣ ନା ରୂପିମ କ୍ଷେତ୍ରକୁ ଯେତେବେଳେ ଆପଣମାନେ ଆସିଯିବେ ଜେନେରାଲି ଗୋଟିଏ ସରି ଯୋଉ ସିଲାବୁଲ ପାର୍ଟକୁ ଏଇ ସିଲାବୁଲଟା କଣ ଫାର୍ଷ୍ଟ ତ ଆମେ କହିଲେ କେତେ ଗୁଡ଼ିଏ ଧ୍ୱନି ଉଚ୍ଚାରିତ ଧ୍ୱନି ସଂଯୁକ୍ତ ହେବେ କିନ୍ତୁ ଏ ଧ୍ୱନି ଗୁଡିକ କେମିତି ସଂଯୁକ୍ତ ହେଲେ ଗୋଟିଏ ସିଲାବୁଲ ହେବେ ଗୋଟେ ସିଲାବୁଲ ହବା ପାଇଁ ଅତି କମ୍ରେ ଗୋଟିଏ ଆପଣଙ୍କର ଗୋଟିଏ ସ୍ୱରବର୍ଣ୍ଣଟେ ଦରକାର ଭାୱେଲଟେ ଦରକାର ଅତି କମ୍ରେ ଭାୱେଲ ଅର୍ ଭାୱେଲ ଲାଇକ୍ ସାଉଣ୍ଡ ଭାୱେଲ ବା ଭାୱେଲ ଲାଇକ୍ ସାଉଣ୍ଡ ଆପଣଙ୍କର ଗୋଟିଏ ରହିବ ଏବଂ ଏଇ ଭାୱେଲ ଆଣ୍ଡ ଭାୱେଲ ଲାଇକ୍ ସାଉଣ୍ଡକୁ କୁହାଯିବ ନ୍ୟୁକ୍ଲିୟସ ଏନ୍ ଏଇ ନ୍ୟୁକ୍ଲିୟସ ରୁ ଏଇ ସିଲାବୁଲର ଯୋଉ ଦିଟି ପାର୍ଟ ଆସୁଛି ଆମେ ସିଲାବୁଲରୁ ଆମେ ଦିଟି ପାର୍ଟ ଆମେ କହୁଛନ୍ତି ଗୋଟିଏ ହେଲା ପ୍ରାରମ୍ଭ ବା ଅନ୍ସେଟ୍ ପ୍ରାରମ୍ଭ ଏବଂ ସେକେଣ୍ଡ ପାର୍ଟଟି ଯୋଉଟା ଆସୁଛି ତାକୁ ଆମେ କହିଲେ ପ୍ରବାହ ଇଏ ଦିଟି ପାର୍ଟ ମିଶୁଛନ୍ତି ଇଏ ପ୍ରାରମ୍ଭ ପାର୍ଟ ଆଉ ପ୍ରବାହ ପାର୍ଟ ଇଏ ଦି ଜଣ ହଉଛନ୍ତି କନ୍ସୋନାଣ୍ଟ ୟୁନିଟ୍ ଏବଂ ଏଇଟି ନ୍ୟୁକ୍ଲିୟସ୍ ପାର୍ଟ ହେଲା ଭାୱେଲ ୟୁନିଟ୍ ଯେତେବେଳେ ଏଇ ପ୍ରାରମ୍ଭ ଫାର୍ଷ୍ଟ କିନ୍ତୁ ଯେତେବେଳେ ସିଲେବଲ ତିଆରି ହୁଏ ସେତେବେଳେ ଇଏ ଭାଇ କଣ ପ୍ରୋବ୍ଲେମ ହଉଛି ମହାପାତ୍ର ସାର ଆମକୁ କିଛି ଶୁଣାଯାଉନି ତାଙ୍କର ଇଣ୍ଟରନେଟ ସ୍ଲୋ ଅଛି ବଫରିଂ ହଉଛି ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଦେଇକି ଅପେକ୍ଷା କରନ୍ତୁ ସେ ଫେର ଆସିବେ ଇଣ୍ଟରନେଟ ସ୍ଲୋ ଅଛି
विद्यार्थी माने निज स्क्रीन को शेयर करंतु नहि जो माइक को म्यूट करंतु और जो स्क्रीन शेयर करू जंति जायगर करंतु नहि स्क्रीन को शेयर परिसमाप्ति पार्ट एवं एटा हला प्रारंभ पार्ट ये दी तीनटा जांको मिसिले ही आपन गोर गोटे सिलेबल हबो जेंति आमे इंग्रजी रे कहू जों पेट्रोल ए पेट्रोल ये उच्चारण पक्ष संगे जड़ित ये हला गोटिए मात्र सिलेबल ए रोल हला अनदर सिलेबल पेट्रोल ले ईटा आगे फास्ट क्रिएट हुए एवं टी तादरे प्रारंभ भाव रे जॉइंट हुए एवं रोल रो कोडास पार्ट होची एल ए जो टी पार्ट पेट पेट रे टी पार्ट एथिरे जॉइंट हबो ये हला गोटे सिलेबल एवं से रकम रोल आउ
दुईटी जिनस मिसले ही जाउछि सिलेबल एवं सिलेबल रो हेउछि अक्षर रो कथा आसुछि तापर ए जो सेगमेंटल एवं सुप्रा सेगमेंटल कथा मु काली कहि दैछि आज ये मोटा मोटी ये हला ये सब पार्ट मिसले ही हबो ध्वनि सेगमेंटल सुप्रा सेगमेंटल सेगमेंटल ये पूरा पार्ट मिसले हबो ध्वनि ये सेगमेंटल पार्ट रहिला आपनकर सिलेबल एवं सुप्रा सेगमेंटल रहिला पिच टोन इंटोनेशन ये सब ये सब जाक मिसिकी जो विभाजित हेबे सेते बेले ही ध्वनि वर्गीकरण हबो एवं ध्वनि वर्गीकरण बेले आम जो स्वर एवं व्यंजन जो विभाजन करता सेगमेंटल दृष्टि सुप्रा सेगमेंटल दृष्टि नुहे स्वर एवं व्यंजन हूँ सब पुराणा वर्गीकरण किंतु यह छड़ा भी ध्वनि बहुत प्रकार वर्गीकरण करमि आम यदि नवा तार स्वर एवं व्यंजन दृष्टि आम विभाजन कर एवं ता छड़ा जदि प्राण सर किसी शुभुनि आंब मान टे धरी अपेक्षा करिया पड़ो
ହଁ ସାର୍ କୁହନ୍ତୁ ସାର୍ ଆସୁଛି ସାର୍ ଚେଷ୍ଟା କରିବା ଆଉ କଣ କରିବୁ ମୁଁ ପୁଣି ଅନଇନଷ୍ଟଲ କଲି ଦେଖିବା ହେଲା ସାର୍ ତେଣୁ ଏଇ ଦିଟା ପାର୍ଟ କୁ ନେଇକି ଆପଣଙ୍କର ଧ୍ୱନିର ରୁଦ୍ର ଆଜ୍ଞା ସାର୍ ଲୋକେସନ ଟା ଟିକେ ହ୍ୱାଟ୍ସଆପ୍ ରେ ମତେ ପଠେଇ ଦିଅନ୍ତୁ ମୁଁ ପହଞ୍ଚୁଛି ଆପଣ ସାର୍ ଆପଣ ପହଞ୍ଚିବେ ଏତେ ଦୂରକୁ ଆସିଗଲା ପହଞ୍ଚୁ ପହଞ୍ଚୁ ଟାଇମ ପଳେଇବ କାହିଁକି ବ୍ୟସ୍ତ ହଉଛନ୍ତି ନା ନା ପହଞ୍ଚୁଛି ହଁ କଣ କରିବା ଯିବା ମୁଁ ଯାଉଛି ବାହାରିଲିଣି ହେଲା ମୁଁ ଆପଣଙ୍କୁ ଇଏ କରିବି ଆଉ ଚିନ୍ତା କରନ୍ତୁ ଏବେ ଯୋଉ ସ୍ୱର ଏବଂ ବ୍ୟଞ୍ଜନର ବର୍ଗୀକରଣ କଥା ଆସିଲା ସ୍ୱର ପୁଣି ମୌଳିକ ସ୍ୱର ଧ୍ୱନି ମାନ ସ୍ୱର ଧ୍ୱନି ଇଏ କଥା କାଲି ମୁଁ କହିଛି ଏବଂ ବ୍ୟଞ୍ଜନକୁ ଆମେ କଲେ କଣ ନା ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ପୁଣି କଲେ ବର୍ଗୀୟ ବ୍ୟଞ୍ଜନରେ ଆମେ ସବୁଠୁ ନେଲେ କିଏ ସେ ନା ଆପଣଙ୍କର ଖଚଟ ତପକୁ ବର୍ଗୀୟରେ ନେଲେ ପୁଣି ଅବର୍ଗୀୟରେ ଅନ୍ୟମାନଙ୍କୁ ଆସିଲେ ଏହା ବ୍ୟତୀତ ଯୋଉ ଧ୍ୱନିର ଯେତେବେଳେ ବିଭାଜନ ହେଉଛି ଏବଂ ସ୍ୱରର ବିଭାଜନ ହେଲା ବେଳେ ଆମକୁ କେତୋଟି ପାରାମିଟର ନେବାକୁ ପଡୁଛି ଏବଂ ବ୍ୟଞ୍ଜନର ମଧ୍ୟ ବିଭାଜନ ହେଲା ବେଳେ ଆମକୁ କେତୋଟି ପାରାମିଟର ନେବାକୁ ପଡୁଛି ସ୍ୱରର ବିଭାଜନ ହେଲା ବେଳକୁ ଆମେ ନେଉଛନ୍ତି ଜିଭାର ସ୍ଥିତି ଜିଭର ସ୍ଥିତି ବର୍ତ୍ତମାନ କଣ ହଉଛି ନା ଆମେ କେମିତି କଣ କରୁଛନ୍ତି ଯେ ପ୍ରକୃତ କଥାଟା ହଉଛି ଯେତେବେଳେ ଆମେ ଏଇ ଧ୍ୱନିର କଥା ଆସୁଛି ଏଇଠି ହେଲା ସପୋଜ ସେ ସ୍ୱର ଚତୁର୍ଭୁଜକୁ ବହୁତ ପିଲା ବୁଝିପାରନ୍ତି ଯେ କଣ ଏଇଟା ଗୋଟେ କଣ ଏମିତି ଗୋଟେ କଣ ଚିତ୍ର ଗୋଟେ ବହିରେ ଦିଆ ହେଇଛି ଏଇଠି କଣ ବୁଝିବାକୁ ସମସ୍ୟା ହୁଏ ପ୍ରକୃତ କଥା ହେଲା କଣ ନା ଏଇଟା ହେଲା ସପୋଜ ଯଦି ଜିହ୍ୱାର ମାନକ ସ୍ଥିତି ଜିହ୍ୱା ଏମିତି ରହିଛି ମାନକ ସ୍ଥିତି କହିଲା ଏମିତି ପାଟି ଭିତରେ ଆପଣଙ୍କ ନର୍ମାଲ ଷ୍ଟେଜରେ ଆପଣ ଯେତେବେଳେ ପାଟିଟାକୁ ବନ୍ଦ କରି ରଖୁଛନ୍ତି ସେଇ ସମୟରେ ଦାନ୍ତ ସାଙ୍ଗରେ ଜିହ୍ୱାଟି ଯେତେବେଳେ ପଡିଛି ଜିହ୍ୱାକୁ ଆମେ କଣ କଲେ ନା ଏହାକୁ ଆକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ ଗୋଟିଏ ହେଲା ଅଗ୍ରଜିହ୍ୱା ଜିହ୍ୱା ମଧ୍ୟ ଜିହ୍ୱା ଇଏ ହେଲା ପଶ୍ଚାତ ଜିହ୍ୱା ଆପଣଙ୍କର ପାଟିଟା ପ୍ରକୃତରେ ଏମିତି ସିଧା ନାହିଁ ପାଟିଟା ଆକ୍ଚୁଆଲି ଏମିତି ହେଇକି ଅଛି ଏମିତି ହେଇକି ରାଉଣ୍ଡେଡ ହେଇକି ଅଛି ଯେ ଯୋଉ ଖାଦ୍ୟ ଯେମିତି ନାଜାଲ ବାଟେ ଏପଟରେ ପୋଷୁଛି ଏବଂ ପାଟି ବାଟେ ଏମିତି ହେଇକି ରାଉଣ୍ଡ ପାଟି ଭିତରଟା ଏମିତି ଅଛି ସିଧା ସଳ ଏଇ ଯୋଉ ଜିହ୍ୱା ଯେତେବେଳେ ରହିଲା ଭାଇ ସେ ଆସିପାରୁନାହାନ୍ତି ନା କଣ ଭାଇ ହ୍ୟାଲୋ ହ୍ୟାଲୋ ହଁ କୁହନ୍ତୁ ସାର ସେ ଆସିପାରୁନାହାନ୍ତି ନା କଣ ନାଇଁ ତାଙ୍କର କଣ ଗୋଟେ ପ୍ରୋବ୍ଲେମ ହଉଛି ସାର ଓହୋ ମାନେ କାଲି ବି ସେମିତି ହେଲା ଆଜି ବି ସେମିତି ହଁ କାଲି ବି ସାର କାଲି ବି ସେଭଳିଆ ପ୍ରୋବ୍ଲେମ ଥିଲା ଆଜି ବି ସେଇ ପ୍ରୋବ୍ଲେମ ଏଇଟା ଗୋଟେ କାମ କରାଯାଉ ସେ ମାନେ ଯୋଉ ଆମର ଗ୍ରୁପଟା ଯୋଉ ଅଛି ନା ସେ ଗ୍ରୁପରେ ମାନେ ଏଇ ଟାଇମରେ ନୁହେଁ ଅନ୍ୟ ଟାଇମରେ ସେ ଦି ଦିନ ଯାକ ନିଅନ୍ତୁ କ୍ଲାସ ମାନେ ବହୁତ ବହୁତ ମାନେ ଆମର ଯୋଉ ଧ୍ୱନି ବିଜ୍ଞାନ ଆଉ ରୂପ ବିଜ୍ଞାନ ୟା ଉପରେ କେବଳ ସେଇ ଗୋଟେ ଲୋକ ହିଁ ଓଡ଼ିଶାରେ ଠିକ ଭାବରେ କନସେପ୍ଟ କ୍ଲିଅର କରିପାରିବ ମାନେ ଆଉ କେହି ଗୋଟେ ବି କେହି ହ୍ୟାଣ୍ଡସ ନାହାନ୍ତି ହେଲା କି ତ ସେଥିପାଇଁ ସେ ଭଲ କି କହିବା ଦରକାର ମାନେ ସେଟା ଆମେ କଣ କି ମାନେ ଇଏ ହଉନାହିଁ ମାନେ କ୍ରମ ରହୁନି ନା କଟି ଯାଉଛି ହଁ ତେଣୁ ସେ ଆଉ ଥରେ ସେଟା ନିହାତି ଦରକାର ପିଲାଙ୍କ ପାଇଁ କାରଣ ବହିରେ ଯୋଉ କଥା ଲେଖା ହେଇଛି ସେଟା ଭୁଲ ଭାଲ ଲେଖା ହେଇଛି କେବଳ ଧ୍ୱନି ବିଜ୍ଞାନ ଗୋଲକ ବିହାରୀ ଧଳଙ୍କର ବହିଟା ଛାଡିଦେଲେ ଆଉ ଯୋଉ ସବୁ ବହି ସବୁ ଅଛି ସେ ବହିରେ ବହୁତ ଜିନିଷ ପ୍ରୋବ୍ଲେମ ଅଛି ପିଲାଙ୍କର ବୁଝିବା ପାଇଁ ଏଇ ରୁଦ୍ର ର କ୍ଲାସଟା ନିହାତି ଜରୁରୀ ହେଲା କି ତ ହଁ ତେଣୁ ସିଏ ଯଦି ହେଇପାରୁନି ଗତକାଲି ବି ସେଇଆ ହେଲା ଆଜି ବି ସେଇଆ ହେଲା ତ ତାକୁ ନେକ୍ସଟ ଟାଇମ୍ ସେ ଡକ୍ଟର ଦୀପ ସାର ଅଛନ୍ତି ଆପଣ ଆଜ୍ଞା
ନାଇଁ ମୁଁ ଡକ୍ଟର ଦୀପ ସାର୍ କୁ ବି ପଚାରୁଛି, ସାର୍ ଅଛନ୍ତି? ଠିକ ହଁ ହଁ ସାର୍ ଅଛି ସାର୍, ଅଛି ସାର୍। ସାର୍ ଭଲ ଜିନିଷଟା ସଜେଷ୍ଟ କରିଛନ୍ତି, ଏଇଟାକୁ ଆମେ କରିବା ସାର୍। ଘନଶ୍ୟାମ ବାବୁ ଘନଶ୍ୟାମ ଆଜ୍ଞା ସାର୍ ଆଜ୍ଞା ସୁନୀତି ମ୍ୟାଡାମ ଅଛନ୍ତି କି? ହଁ ସାର୍ ଅଛି, ମୁଁ ଅଛି। ହଁ ଶୁଣନ୍ତୁ, ସେ ତ ମତେ ଯିବା ପାଇଁ ତାଙ୍କ ଘର ତାଙ୍କ ପାଖକୁ ମନା କରୁଥିଲେ, ସିଏ ଶେଷରେ ମୋ ପାଖକୁ ଆସୁଛନ୍ତି, ତ ଆମେ ଆଉ 10 ମିନିଟ୍ ପରେ କ୍ଲାସ ଟି ଆରମ୍ଭ କରିବା। ଏ 10 ମିନିଟ୍ ଆପଣ ମାନେ ପିଲାମାନଙ୍କୁ ଏନଗେଜ୍ କରନ୍ତୁ। ଭାଇ ମୋ କଥା ଟିକେ ଶୁଣନ୍ତୁ ଆପଣ। ହ୍ୟାଲୋ ଭାଇ। ଆଜ୍ଞା ରବି ଭାଇ। କ୍ଷୀରୋଦ ଭାଇ। ହଁ ରବି ବାବୁ ମୋ କଥା ଟିକେ ଶୁଣନ୍ତୁ। ଆପଣ କହିବା ପାଇଁ କୁହନ୍ତୁ। ହଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ରୁଦ୍ରର କ୍ଲାସଟା ଗତକାଲି ବି ଡିଷ୍ଟର୍ବ ହେଲା, ଆଜି ବି ଡିଷ୍ଟର୍ବ ହେଲା। ତ ରୁଦ୍ର ଧ୍ୱନି ବିଜ୍ଞାନ ଆଉ ରୂପ ବିଜ୍ଞାନକୁ କେବଳ ରୁଦ୍ର ହିଁ ପାରିବ ବୁଝେଇ ପିଲାଙ୍କୁ, ହେଲା କି? କେବଳ ରୁଦ୍ର, ଆଉ କେହି ବି ଜଣେ ବି ନୁହଁ ଓଡ଼ିଶାରେ। ତ ଆପଣ ଏଇ କ୍ଲାସ ଦିଟା ଶୁଣନ୍ତୁ। ହେଲୋ ହେଲୋ, ଏଇ କ୍ଲାସ ଦିଟା କେମିତି କମ୍ପ୍ଲିଟ କରାହବ ସେଟା ଆପଣ ବୁଝିବେ ବାସ। ନା ନା ଏବେ କ୍ଲାସ କଣ୍ଟିନ୍ୟୁ କରିବ ରୁଦ୍ର ବାବୁ, ମୋ ଘର ମୁଁ ବିଦ୍ୟାର୍ଥୀ ମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି ଯେ 10 ମିନିଟ ଭିତରେ କ୍ଲାସ ପରଫେକ୍ଟ ହେବ। ଅବଶ୍ୟ ମୁଁ ଜାଣିଛି ଯେ ବର୍ତ୍ତମାନ ଭୁବନେଶ୍ୱରରେ ପବନ ବହୁଛି, ବର୍ଷା ଆସିବାର ଉପକ୍ରମ ଅଛି, କିନ୍ତୁ ମୋ ପାଖରେ ମାନେ ନେଟୱାର୍କ ର କିଛି ପ୍ରୋବ୍ଲେମ ନାହିଁ। ଆଇ ହାଭ ସଫିସିଏଣ୍ଟ ମଲ୍ଟିପୁଲ ନେଟୱାର୍କ। 10 ମିନିଟ ଭିତରେ ଆମେ କ୍ଲାସ ଆରମ୍ଭ କରିବୁ, କେବଳ ଆପଣ ମାନେ 10 ମିନିଟ ଧୀର ସ୍ଥିର ଅପେକ୍ଷା କରନ୍ତୁ, ଏବଂ ସେଇ 10 ମିନିଟ ସମୟରେ ଆପଣ ମାନେ କୌଣସି ଏକ ତାର୍କିକ ମାନେ ଆମର ସିଲାବସ ସମ୍ପର୍କିତ ବିଷୟ ଆଲୋଚନା କରନ୍ତୁ। ମୁଁ ଡକ୍ଟର ରବୀନ୍ଦ୍ର କୁମାର ଦାସଙ୍କୁ କହିବି, ଡକ୍ଟର ସୁନୀତି ଦେବତାଙ୍କୁ କହିବି, ଏବଂ ଡକ୍ଟର ଘନଶ୍ୟାମ ଦୀପଙ୍କୁ କହିବି ଯେ କୌଣସି ଏକ ଯଥାର୍ଥ ବିଷୟରେ ଆପଣ ମାନେ ଆଲୋଚନା ଜାରି ରଖନ୍ତୁ। ମୁଁ 10 ମିନିଟ ପାଇଁ ବ୍ରେକ୍ ନଉଛି, ଏବଂ 10 ମିନିଟ ବେଳକୁ ରୁଦ୍ର ବାବୁ ଓ ମୁଁ ଆମେ ସାଥି ହେଇ ଆସିବୁ। ଧନ୍ୟବାଦ। କାଲି ତ କ୍ଲାସ ଟା ବି ସେମିତି ବାରମ୍ବାର ମାନେ କଟିଲା, ଆଉ ପ୍ରକୃତରେ କଣ ହେଇଛି କି ମାନେ ଧ୍ୱନି ବିଜ୍ଞାନ ଜିନିଷଟି, ସେ ଧ୍ୱନି ବିଜ୍ଞାନ କଣ ମାନେ ଟୋଟାଲ ଭାଷା ବିଜ୍ଞାନଟା ହଉଛି ଲାବୋରେଟୋରୀର ଜିନିଷ, ମାନେ ତାକୁ ଭାଷା ମାନେ ଲାବୋରେଟୋରୀ ହଉଛି ଆମର ଯୋଉଠି ପରୀକ୍ଷା କେନ୍ଦ୍ର ଯୋଉଟା ମାନେ ଯୋଉଟାକୁ ଲାବୋରେଟୋରୀ ଆମେ କହୁ। ତ ପ୍ରକୃତରେ ଆମେ ୱିଦାଉଟ ଲାବୋରେଟୋରୀରେ ମାନେ ୱିଦାଉଟ ଲ୍ୟାବରେ ଆମେ ଭାଷା ପଢୁଛୁ। ତ ଭାଷାଟା ଯେତେବେଳେ ଆମେ ପଢୁଛୁ, ତେଣୁ ଆମେ ଭାଷାକୁ କଣ କରୁଛୁ ନା ବହି ଅକ୍ଷରରୁ ଶିଖିକି ଯାହା ବୁଝୁଛୁ ସେଇଟା ହିଁ ବୁଝୁଛୁ। ତ ଇଏ ଯୋଉ ମାନେ ଆମର ରୁଦ୍ର ବାବୁ ଯୋଉ ରୁଦ୍ର ସାର୍, ଇଏ ଯେହେତୁ ଭାଷା ବିଜ୍ଞାନ ପଢିକି ଆସିଛନ୍ତି, ପୁରା ଟ୍ରେନିଂ ନେଇକି ଲାବୋରେଟୋରୀରେ ମଧ୍ୟ କେମିତି ଭାଷାର ଶବ୍ଦର ବା ରୂପର ବା ଧ୍ୱନିର ବା ଯୋଉ ଫୋନ ଫୋନିମ ମର୍ଫ ମର୍ଫିମ ଏଇସବୁ ଜିନିଷର କେମିତି ମାନେ ଆପ୍ଲିକେସନ କରାଯାଏ ପ୍ରୟୋଗ କରାଯାଏ ଏସବୁ ବିଷୟରେ ସେ ଜାଣିଛନ୍ତି। ତେଣୁ ତାଙ୍କର ଯୋଉ ପଢାଟା କାଲି ଯୋଉ ଡିଷ୍ଟର୍ବ ହେଲା, ଆଜି ବି ଡିଷ୍ଟର୍ବ ହଉଛି, ତେଣୁ ଆଉ ଥରେ ମୂଳରୁ ସେ ପଢେଇବେ ମାନେ ଗତକାଲି ପାଠ ଯୋଉ ଯାହା ଯାହା ହେଇଛି ସେଇଠୁ ପଢେଇଲେ ସେଟା ପରିଷ୍କାର ଭାବରେ ଆମ ପିଲାମାନେ ବୁଝିପାରିବେ ଆଉ ପିଲାମାନେ ଉପକୃତ ହେବେ। ଆଉ ଭର୍ଚୁଆଲ କ୍ଲାସ ବିଷୟରେ ଏଇ କଥା କହିବା ପାଇଁ ଚାହୁଁଛି ଯେ ୟା ପାଇଁ ଆଉ କିଛି କହିବାର ନାହିଁ, ବହୁତ ସୁନ୍ଦର ଉଦ୍ୟମ। ଆଉ ଏଇ ଯୋଉ ଜିନିଷଟି ହଉଛି ମାନେ ଯୋଉଟା ଆପଣମାନେ ସମସ୍ତେ ମିଶିକି କରୁଛନ୍ତି, କ୍ଷୀରୋଦ ବାବୁ ଆପଣ, ତାପରେ ଆମର ସୁନୀତି ମ୍ୟାଡମ ବା ଅନ୍ୟମାନେ ଯୋଉମାନେ ଅଛନ୍ତି, ତ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଇଏ ଆମର ଆମ ସମସ୍ତଙ୍କ ପାଇଁ। କେବଳ ଯୋଉମାନେ ଅଛନ୍ତି ଯେ ଷ୍ଟୁଡେଣ୍ଟସ ସେମାନଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ବା ଭାରତବର୍ଷର ଯେତେ ସବୁ ଓଡ଼ିଆ ପଢୁଛନ୍ତି ଯୋଉ ପିଲାମାନେ ଯୋଉ ଯୋଉ ୟୁନିଭର୍ସିଟିରେ ବି, ସମସ୍ତଙ୍କ ପାଇଁ ଇଏ ଗୋଟେ ସୁନ୍ଦର ପ୍ଲାଟଫର୍ମ। ତେଣୁ ଆମେ ଏଇଠି ଆମର ଯୋଉ ସବୁ ବିଭିନ୍ନ ଦିଗ ଅଛି, ଯୋଉ ଦିଗ ଉପରେ ଆମେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛେ, ସେଇ ଅସ୍ପଷ୍ଟତାକୁ ଏଠି ଦୂର କରିପାରିବା। ଆଉ ଭଲ ଭଲ ରିସୋର୍ସ ପର୍ସନ ବି ଆସୁଛନ୍ତି, ଆଉ ସେମାନେ ବି ସୁନ୍ଦର ଭାବରେ କହୁଛନ୍ତି, ଆମର ଯୋଉ ଇଚ୍ଛା ଯୋଉ ଅଛି ବା ଆମର ଯୋଉ ଜିଜ୍ଞାସା ତାକୁ ମଧ୍ୟ ସେମାନେ ପ୍ରଶମିତ କରିପାରୁଛନ୍ତି ବା ତାକୁ ଦୂର କରିପାରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ଭଲ ଉଦ୍ୟମ। ଆଉ ସବୁଠୁ ମୁଁ ଟିକେ କହେ ତାହେଲେ ଯେ ଆଉ ସବୁଠୁ ଭଲ ଜିନିଷ ହଉଛି ଏଥିରେ ଯୋଉ କୋର୍ସ ଷ୍ଟ୍ରକ୍ଚରଟା ଅଛି ନା, ଇଏ ପୁରାପୁରି ଯୋଉଟା କହନ୍ତି ହଟ୍ କେକ୍ ବୋଲି କୁହାଯିବ ଆକୁ,
ମାନେ ମୁଁ ତ ଦେଖିଛି ସବୁ କୋର୍ସ ଗୁଡାକ, ବହୁତ ସୁନ୍ଦର କୋର୍ସ ଷ୍ଟ୍ରକ୍ଚର ଅଛି। ଟିକେ ପିଲାଙ୍କୁ ବୁଝିବା ମାନେ ଟିକେ ପଶିବା ପାଇଁ ତା ଭିତରେ ଟିକେ ଲେଟ୍ ହବ। କାହିଁକି ଲେଟ୍ ହବ, ତା କାରଣ ହଉଛି ଯେ ଏଇ ଯୋଉ କୋର୍ସ ଷ୍ଟ୍ରକ୍ଚରଟା ଏଇଟା ପୁରାପୁରି ସମ୍ପୂର୍ଣ୍ଣ ମାନେ ଆମେ ଯଦି ତାକୁ ଦେଖିବା, ଇଏ ଗୋଟେ ଆପ୍ଲାଇଡ୍ କୋର୍ସ ଷ୍ଟ୍ରକ୍ଚର ମାନେ ମ୍ୟାକ୍ସିମମ୍ ମାନେ ଅଧିକାଂଶ ତ ଇଏ ଗୋଟେ ପ୍ରାୟୋଗିକ ପାଠ୍ୟକ୍ରମ ଯୋଉଟାର ଥିଓରି ଦିଗ ଟିକେ କମ୍, ଆଉ ତାର କଗ୍ନିଟିଭ ଦିଗ ମାନେ କଗ୍ନିଟିଭ ମାନେ ହଉଛି କମ୍ପ୍ରିହେନ୍ସିଭ ଦିଗ ବା ଯୋଉଟାକୁ ଆମେ କହୁଛେ ବୋଧଗମ୍ୟ ଦିଗ, ଯୋଉଟାକୁ ରିଏଲାଇଜ୍ କରାଯାଏ, ଉପଲବ୍ଧି କରାଯାଏ, ସେଇ ଦିଗଟି ୟାର ଅଧିକ। ସେଥିପାଇଁ ଏଇଟା ଆସ୍ତେ ଆସ୍ତେ ଗୋଟେ ନୂଆ ଟ୍ରେଣ୍ଡ ଇଏ ସୃଷ୍ଟି କରୁଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ଏଇ କୋର୍ସକୁ ଯଦି ପିଲା ବୁଝିଯିବେ ବର୍ଷେ ଦି ବର୍ଷ ଭିତରେ, ପିଲାଙ୍କୁ ବହୁତ ଇଜି ହେଇଯିବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସବୁ କିଛିକୁ ଇଜିଲି ମାନେ ବୁଝିବା, ପ୍ଲସ୍ ତାକୁ ଇଣ୍ଟରପ୍ରିଟ କରିବା ମାନେ ତାକୁ ଆନାଲିସିସ୍ କରିବା, ତାକୁ ବ୍ୟାଖ୍ୟା କରିବା। ତେଣୁ ଇଏ ଗୋଟେ ବହୁତ ଭଲ କୋର୍ସ ଷ୍ଟ୍ରକ୍ଚରଟା ବହୁତ ସୁନ୍ଦର ମାନେ ଯୋଉଟା ହେଇଛି ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର। ଆଉ ସମସ୍ତଙ୍କୁ ମାନେ ଧନ୍ୟବାଦ, ସମସ୍ତେ ଲାଗି ପଡ଼ିକି ୟାକୁ ଆଗକୁ ଆଗକୁ ନଉଛନ୍ତି, ଆଉ ବହୁତ ଭଲ ଉଦ୍ୟମ। ଆଉ ଆମେ ସମସ୍ତେ ଅପେକ୍ଷା କରିବା ରୁଦ୍ରକୁ, ରୁଦ୍ର ଆସନ୍ତୁ। ଆଉ ମର୍ଫୋଲୋଜି ସେ ପଢ଼ଉଛନ୍ତି ଆଜି, ମର୍ଫୋଲୋଜି ମାନେ ଯୋଉ ଯାହାକୁ ଆମେ କହୁଛେ ରୂପ ବିଜ୍ଞାନ ବା ରୂପତତ୍ଵ, ଏ ରୂପ କିନ୍ତୁ ବିଭିନ୍ନ ଫେଜ୍ ଦେଇକି ଯାଉଛି। ସେ ଯେମିତି ପଢ଼ଉଥିଲେ ପ୍ରଥମେ ଫୋନ୍, ତାପରେ ଫୋନିମ୍, ତାପରେ ମୋର୍ଫ, ତାପରେ ମୋର୍ଫିମ୍, ତାପରେ ହଉଛି ୱାର୍ଡ। ତେଣୁ ୱାର୍ଡ ୱାର୍ଡ ହଉଛି ଆମର ସମସ୍ତେ ଆମେ ମାନେ ଜାଣିଛେ ପ୍ରାୟ, ୱାର୍ଡ ବା ଶବ୍ଦ ହଉଛି ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ। କିନ୍ତୁ ତାର ତା ପୂର୍ବରୁ ସେ ଚାରିଟା ସ୍ତର ଦେଇକି ଆସୁଛି, ଏବଂ ସେ ଚାରିଟା ସ୍ତରର ପ୍ରଥମ ସ୍ତରଟି ହଉଛି ଯାହାକୁ ଆମେ କହୁଛେ ଫୋନ୍ ବା ସ୍ୱନିମ ବା ଧ୍ୱନିମ, ତାପରେ ତାକୁ ଆମେ କହୁଛେ ଧ୍ୱନି ବା ସ୍ୱନ। ଇଏ ହଉଛି ଭାଷାର ସର୍ବନିମ୍ନ ଅର୍ଥହୀନ ଏକକ। ତେଣୁ ଆମେ ଦିଟି ଜିନିଷ ଦେଖୁଛେ ମାନେ ଯୋଉଟାକୁ ଆମେ କହୁଛେ ଗୋଟେ ଗୋଟେ ହଉଛି ଧ୍ୱନି, ଗୋଟେ ହଉଛି ରୂପ। ତ ରୂପ ହଉଛି ଅର୍ଥଯୁକ୍ତ ଏକକ, ଆଉ ଧ୍ୱନି ହଉଛି ଅର୍ଥହୀନ ଏକକ। ତେଣୁ ଗୋଟେ ହଉଛି ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ, ଆଉ ଗୋଟେ ହଉଛି ଭାଷାର ସର୍ବନିମ୍ନ ମାନେ ଏକକ କିନ୍ତୁ ଅର୍ଥ ତାର ନାହିଁ। ଏବଂ ସିଏ ଯେତେବେଳେ ଫୋନ୍ ସହିତ ଫୋନିମ୍ ଯୋଡ଼ିବ, ଫୋନିମ୍ ସହିତ ମର୍ଫ ଯୋଡ଼ିବ, ମର୍ଫ ସହିତ ମର୍ଫିମ୍ ଯୋଡ଼ିବ, ସେତେବେଳେ ୱାର୍ଡ ତିଆରି ହେଲେ ସେ ୱାର୍ଡଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିବ, ଏବଂ ସିଏ ଆମ ପାଖରେ ଅର୍ଥବନ୍ତ ହେଇକି ବା ମିନିଂଫୁଲ ହେଇକି ଛିଡ଼ା ହବ। ଏବଂ ସେଇ ୱାର୍ଡକୁ ନେଇକି ଆମେ ଫ୍ରେଜ୍ ତିଆରି କରିବା ମାନେ ଖଣ୍ଡ ବାକ୍ୟ ତିଆରି କରିବା ବା ବାକ୍ୟାଂଶ ତିଆରି କରିବା, ସେଇ ବାକ୍ୟାଂଶକୁ ନେଇକି ବାକ୍ୟ ତିଆରି କରିବା, ସେ ବାକ୍ୟକୁ ନେଇକି ଆମେ ପାରାଗ୍ରାଫ ତିଆରି କରିବା ମାନେ ଅନୁଚ୍ଛେଦ ଯୋଉଟାକୁ କହୁଛେ ଆମେ, ଅନୁଚ୍ଛେଦକୁ ନେଇକି ଆମେ ଧର ଯଦି କରିବା ଚାପ୍ଟର କରିବା ମାନେ ଗୋଟେ କବିତା କରିବା ବା ଗୋଟେ ଚାପ୍ଟର କରିବା ବା ଗୋଟେ ପରିଚ୍ଛେଦ କରିବା, ଏବଂ ସେ ପରିଚ୍ଛେଦରୁ ଆମେ ପୁଣି ଗୋଟେ କମ୍ପ୍ଲିଟ୍ ଟେକ୍ସଟ ସାହିତ୍ୟ ଟେକ୍ସଟ ବା ଲିଟେରାରୀ ଟେକ୍ସଟ ପାଖକୁ ଯିବା। ତେଣୁ ଗୋଟେ ଲିଟେରାରୀ ଟେକ୍ସଟ ଆମେ ଯେତେବେଳେ ପାଉଛେ, ଧରାଯାଉ ଆମର ଯେମିତି ଆମେ ଆଲୋଚନା କରୁଥିଲେ, ଧରାଯାଉ ମଗ୍ନ ମାଟି ଧରାଯାଉ, ତ ମଗ୍ନ ମାଟି ହଉଛି କମ୍ପ୍ଲିଟ ଟେକ୍ସଟ ମାନେ ଟୋଟାଲ ଟାକୁ ଆମେ କହୁଛେ ଗୋଟେ ସାହିତ୍ୟ କୃତି। ତ ସେ ସାହିତ୍ୟ କୃତିରେ କଣ ହେଇଛି ନା କିଛି ପରିଚ୍ଛେଦ ଅଛି, ସେ ପରିଚ୍ଛେଦର ପୁଣି କିଛି ଅନୁଚ୍ଛେଦ ଅଛି, ଅନୁଚ୍ଛେଦ ମାନେ ପାରାଗ୍ରାଫ, ସେ ଅନୁଚ୍ଛେଦର ପୁଣି କିଛି ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସର ପୁଣି କିଛି ଫ୍ରେଜ୍ ବା କ୍ଲଜ୍ ଅଛି ମାନେ ବାକ୍ୟ ବାକ୍ୟାଂଶ ବା ଖଣ୍ଡବାକ୍ୟ ଅଛି, ସେ ଖଣ୍ଡବାକ୍ୟର ପୁଣି କିଛି ଅଛି ୱାର୍ଡସ୍ ବା ଶବ୍ଦ, ଏବଂ ସେ ଶବ୍ଦର ପୁଣି ଅଛି କଣ ନା ରୂପ ଅଛି, ରୂପିମ ଅଛି, ସ୍ୱନ ଅଛି, ସ୍ୱନିମ ଅଛି। ତ ଏଇ ଯୋଉ ସ୍ୱନ ସ୍ତରରୁ ଆମେ ଅତିକ୍ରମ ମାନେ ଗତି କରି କରିକା ଆମେ ଗୋଟେ କମ୍ପ୍ଲିଟ୍ ଟେକ୍ସଟ ଟେକ୍ସଟ ପାଖରେ ପହଞ୍ଚୁଛେ, ଗୋଟେ ପୂର୍ଣ୍ଣାଙ୍ଗ ସାହିତ୍ୟ କୃତି ପାଖରେ ପହଞ୍ଚୁଛେ, ପୁଣି ସେଇ ପୂର୍ଣ୍ଣାଙ୍ଗ ସାହିତ୍ୟ କୃତିରୁ ଆମେ ଅବରୋହ ହେଇ ହେଇ ମାନେ ତଳକୁ ତଳକୁ ଖସିକି ଆମେ ପହଞ୍ଚୁଛେ ସ୍ୱନ ସ୍ୱନ ପାଖରେ ମାନେ ଫୋନ୍ ପାଖରେ। ତେଣୁ ରୁଦ୍ର ଆଜି ଯୋଉଟା ପଢ଼ଉଛନ୍ତି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାଲି ବି ଯୋଉଟା ପଢ଼ଉଥିଲେ ସେଟା ଆହୁରି ଗୁରୁତ୍ୱପୂର୍ଣ୍ଣ। ଗୋଲକବିହାରୀ ଧଳଙ୍କ ପରେ ଏଇ ଯୋଉ ଆମର ଓଡ଼ିଶାରେ ବିଶେଷ କରି ଧ୍ୱନି ବିଜ୍ଞାନକୁ ନେଇକି ଭଲ ଭାବରେ କେହି ହେଣ୍ଡସ ଏପର୍ଯ୍ୟନ୍ତ ଆସିନାହାନ୍ତି। ପିଲାମାନେ ତମେ ଖୁସି ହବା ଦରକାର ଯେ ରୁଦ୍ର ହଉଛନ୍ତି ସେଇଭଳି ଜଣେ ହେଣ୍ଡସ ଯୋଉଟା ଆମ ଓଡ଼ିଆ ଭାଷା ସାହିତ୍ୟ ପାଇଁ ସେ ହଉଛନ୍ତି ଆସେଟ। ତ ସିଏ ଯୋଉଟା ପଢ଼େଇବେ ମୁଁ ଏତେ ଗଭୀର ଭାବରେ ତାକୁ ଜାଣିନାହିଁ, ତେଣୁ ମୁଁ ସେଟାକୁ ପରିଷ୍କାର ମାନେ ସ୍ପଷ୍ଟ କରିପାରିବିନି, କାରଣ ସେଟା ପୁରା ପ୍ରାକ୍ଟିକାଲ ବିଦ୍ୟା। ତ ସିଏ ତମମାନଙ୍କୁ ପଢ଼େଇବେ, ଆଉ କିଛି ସମୟ ପରେ ଅପେକ୍ଷା କର। ଆଉ ସମସ୍ତଙ୍କୁ ଧନ୍ୟବାଦ, ତମେ ଅତି ମାନେ ଧୈର୍ଯ୍ୟର ସହିତ ଶୁଣୁଛ, ପଢୁଛ, ବାରମ୍ବାର
ଗୋଟେ ଜାଗାରେ ସମ୍ମିଳିତ ହଉଛ, ତେଣୁ ଏଇଟା ଆମ ପାଇଁ ଗୋଟେ ଗୌରବ କଥା, ଗୋଟେ ବହୁତ ଓଡ଼ିଆ ଭାଷା ସହିତ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମାନେ ମୁଁ ପର୍ସନାଲି ତ ଯାହା ବ୍ୟକ୍ତିଗତ ଭାବରେ ଯାହା ହେଇଥିବ ସେ ଅଲଗା କଥା, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟର ଭବିଷ୍ୟତ ପାଇଁ ଆଗାମୀ 3-4 ବର୍ଷ ଭିତରେ ମୋତେ ଲାଗୁଛି ଓଡ଼ିଶା ଷ୍ଟେଟ ଓପନ୍ ୟୁନିଭର୍ସିଟି ମାଧ୍ୟମରେ ଓଡ଼ିଶାରେ ଗୋଟେ ନୂଆ ଅଧ୍ୟାୟ ତିଆରି ହବ। ଆଉ ସବୁଠୁ ଏଇ ନୂଆ ଅଧ୍ୟାୟରେ ତମେମାନେ ସମସ୍ତେ ସାମିଲ ହୁଅ, ତମେମାନେ ଯୋଗ ଦିଅ, ନୂଆ ନୂଆ କଥା ଭାବ, ନୂଆ ନୂଆ କଥା ଚିନ୍ତା କର, ନୂଆ ନୂଆ ଭାବରେ ଆମର ବିଭିନ୍ନ ଉପନ୍ୟାସ, ଗପ, ନାଟକ ତାକୁ ବିଶ୍ଳେଷଣ କର, ଏବଂ ତମେ ଆମ ଓଡ଼ିଶାର ଯୋଉ ରିଚ୍ ହେରିଟେଜ ଅଛି, ମାନେ ଯୋଉଟାକୁ ଆମେ କହୁଛେ ସମୃଦ୍ଧ ଐତିହ୍ୟ, ସେ ଐତିହ୍ୟ ଭିତରେ ସଂସ୍କୃତି ଅଛି ତମର, ମାନେ ସବୁ ରକମର ଅଛି, ସ୍ଥାପତ୍ୟ ଅଛି, ଚିତ୍ରକଳା ଅଛି, ନୌବାଣିଜ୍ୟ ଅଛି, ସାହିତ୍ୟ ଅଛି, ସଙ୍ଗୀତ ଅଛି, ଭାଷା ଅଛି, ସବୁ କିଛି ଅଛି। ଏ ସବୁକୁ ତମେ ୱାର୍ଲଡ ମାନେ ଗ୍ଲୋବାଲାଇଜ କରିବା ପାଇଁ ଆମକୁ ଏକ୍ଚୁଆଲି ସମାଲୋଚନା ଆବଶ୍ୟକ। ଯେକୌଣସି ଭାଷା ବା ଜାତି ଜାତିର ତାର ଯୋଉ ସାହିତ୍ୟ, ସେ ସାହିତ୍ୟକୁ ଗ୍ଲୋବାଲାଇଜ କରିବା ପାଇଁ ମାନେ ବିଶ୍ୱ ଦରବାରରେ ପ୍ରତିଷ୍ଠା ଦେବା ପାଇଁ ପ୍ରକୃତରେ ଆବଶ୍ୟକ ହଉଛି କଣ ନା, ଆବଶ୍ୟକ ହଉଛି ସମାଲୋଚନା। ତେଣୁ ସମାଲୋଚନାଟା ତମେ ଯୋଉ ଶିଖୁଛ, ଯୋଉଭଳି ଭାବରେ ତମକୁ ଶିଖା ହଉଛି, ଆସ୍ତେ ଆସ୍ତେ ତମକୁ ସବୁ କଷ୍ଟ ହଉଛି, ମୁଁ ଜାଣିଛି, କାରଣ ଏଇଟା ଗୋଟେ ନୂଆ ଜିନିଷ। ତମେ କେବଳ ବହି ପଢିକି ପ୍ରଶ୍ନ ଉତ୍ତର ସବୁ କରୁଥିଲ ଆଗରୁ, ଖାଲି ବହି ପଢିଦେଲେ ପ୍ରଶ୍ନ ଉତ୍ତର କରିଦେଲେ ସରିଲା, କିନ୍ତୁ ଏବେ ଯୋଉ ଦେଖୁଛ ଟେକ୍ନିକାଲ ଜିନିଷ କିଛି ତମ ପାଖକୁ ତମକୁ ଦିଆ ହଉଛି, ଏଇଟା ତମକୁ କଷ୍ଟ ହଉଛି, ଠିକ ଅଛି, କିନ୍ତୁ ଏଇଟା ଆସ୍ତେ ଆସ୍ତେ ସହଜ ହେଇଯିବ। ଏଇଟା ନୂଆ ଜିନିଷ ପଶୁଛି ନା, ଯେମିତି ଆମେ A+B ହୋଲ ସ୍କୋୟାର ଯେତେବେଳେ ଆମେ ଶିଖୁ, ସେତେବେଳେ ଆମେ ମୁଖସ୍ଥ କରିଦେବୁ ଇଏଟା କଣଟା ସୂତ୍ରଟା A²+B²+2AB, କିନ୍ତୁ A²+B²+2AB କେମିତି ତିଆରି ହେଲା, ମାନେ କେମିତି ସୃଷ୍ଟି ହେଲା, ସେଟା ଯଦି ଆମେ ସେ ଇକ୍ୱେସନଟାକୁ ପଢିବୁ ସେଟା କଷ୍ଟ ହବ। ତାହେଲେ ଏ କମନ ନେଲେ ଇଣ୍ଟୁ A+B, ତାପରେ +B କମନ ନେଲେ ତାପରେ ପୁଣି ଲେଖିଲେ A+B, ତ ତାକୁ ଗୁଣି ଦେଲେ, ଗୁଣି ଦେବାରୁ A²+B²+2AB ହେଲା। ତ ସେଇଭଳି ଭାବରେ ତମେ A²+B²+2AB ପାଖରେ ପହଞ୍ଚିବ, ନିଶ୍ଚିତ ପହଞ୍ଚିବ, ଏବଂ ଯେତେବେଳେ ପହଞ୍ଚିବ ସେତେବେଳେ ସୁନ୍ଦର ଭାବରେ ତମେ ଲେଖିପାରିବ, ସୁନ୍ଦର ଭାବରେ ଆଲୋଚନା କରିପାରିବ, ସୁନ୍ଦର ଭାବରେ ଯେକୌଣସି ସାହିତ୍ୟ କୃତିକୁ ପଢିକି ବୁଝିପାରିବ, ତେଣୁ ଆଉ ତମ ଭିତରେ ଦୁର୍ବୋଧ୍ୟତା ରହିବନି। ଆଉ ସେଟା ପାଇଁ ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର, ଟିକେ ଖାଲି ମନୋଯୋଗ ସହକାରେ ତମେ ଶୁଣିବା ଦରକାର କ୍ଲାସ ଗୁଡାକୁ, ଆଉ ଆସ୍ତେ ଆସ୍ତେ ହେଇଯିବ, ହେଇଯିବ, 2-3 ବର୍ଷ ଲାଗିବ, ହେଇଯିବ। ତମ ସମସ୍ତଙ୍କୁ ଧନ୍ୟବାଦ, ଆଉ ବିଶେଷ କରି ସୁମିତି ମ୍ୟାଡମ, ଆଉ ଘନଶ୍ୟାମ ଦୀପ, ଆଉ ଆମର କ୍ଷୀରୋଦ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖାଯାଉ କଣ ଆସିଲେଣି କି ନାହିଁ, ଟିକେ ଦେଖାଯାଉ ତାହେଲେ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସାର, ଧନ୍ୟବାଦ ସାର। ଆଜ୍ଞା, ଆପଣ ବିଦ୍ୟାର୍ଥୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ସାର ମୁଁ ତାଙ୍କର ପରିଚୟ ମୁଁ କହିଦଉଛି ଆଉ ଥରେ। ସାର ହଉଛନ୍ତି ସେ ବର୍ତ୍ତମାନ ସେ ସୁଦୂର ବିଶ୍ୱଭାରତୀ ଶାନ୍ତି ନିକେତନରେ କେନ୍ଦ୍ର ଯୋଉ ଓଡ଼ିଆ ବିଭାଗରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ, କିନ୍ତୁ ସେ ପୂର୍ବରୁ ସେ OPSC ଯୋଉ ଓଡ଼ିଶା ଶିକ୍ଷା ସେବା ବିଭାଗରେ 10 ବର୍ଷ ଅଧ୍ୟାପନା କାର୍ଯ୍ୟ ତୁଲାଇଛନ୍ତି। ସାରଙ୍କୁ ମୁଁ ଟିକେ ଛୋଟିଆ ଅନୁରୋଧ କରିବି ସାର, ଯେ ଆପଣ ଏ ଯୋଉ ଆମର ବିଦ୍ୟାର୍ଥୀ ମାନଙ୍କର ଏଇଟା ତୃତୀୟ ସେମିଷ୍ଟର ସାର, ଏମାନେ ଏହା ଏହା ପରେ ପରେ ଏମାନେ ଯୋଉ ନେଟ୍ ଜିଆର ପରୀକ୍ଷା ଦେବେ, ଏମାନେ ଏଲିଜିବଲ ହେଇଯିବେ ଏହା ପରେ, ତ ସାର ସେ ବିଷୟରେ ଟିକେ କିଛି କୁହନ୍ତୁ ସାର ପିଲାଙ୍କୁ। ଆଚ୍ଛା, ନେଟ୍ ଜିଆର ପର୍ପସ ରେ ନା? ଆଚ୍ଛା ଏକ୍ଚୁଆଲି ଆମେ ବି ଏଠି କ୍ଲାସ କରୁଛୁ, ମାନେ ନେଟ୍ ଜିଆର କ୍ଲାସ ସବୁ କରୁଛୁ ପିଲାମାନେ। ତମେ ତାହେଲେ ମୁଁ ତମକୁ ଗୋଟେ ନୂଆ ଜିନିଷ ବତଉଛି ଆଜି, ଧରାଯାଉ ଗୋଟେ କବିତା ଆମେ ନବା, ମାନେ ଏକ୍ଚୁଆଲି ତମେ ନେଟ୍ ଜିଆର ପାଇଁ କେମିତି ପ୍ରସ୍ତୁତ ହବ, ତମେ କଣ କରୁଛ, ଧର ଓଡ଼ିଆ ସାହିତ୍ୟର ଇତିହାସ ପଢୁଛ, ଠିକ ଅଛି, ମାନେ ହଁ ଠିକ ଅଛି, ଧର ଓଡ଼ିଆ ସାହିତ୍ୟର ଇତିହାସ ପଢୁଛ, ପଢ, କିଛି ଅସୁବିଧା ନାହିଁ। ଓଡ଼ିଆ ସାହିତ୍ୟର ଇତିହାସ ପଢିଲେ କଣ ହବ, ତମେ ଗୋଟେ ଧାରାବାହିକ ଭାବରେ କେମିତି ଆମ ସାହିତ୍ୟଟା ସୃଷ୍ଟି ହେଇ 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 ଏଇ ଜାଗାରେ ପହଞ୍ଚିଛି, ମାନେ ବର୍ତ୍ତମାନ ଜାଗାରେ ପହଞ୍ଚିଛି ତମେ ଜାଣିପାରିବ। କିନ୍ତୁ ଯେତେବେଳେ ତମେ ଗୋଟେ ମାନେ ଏକ୍ଚୁଆଲି ହଉଛି କଣ, ଆଜିକାଲି ତମର ନେଟ୍ ଜିଆର୍ଏଫ୍ ରେ କେମିତି ପ୍ରଶ୍ନ ଆସୁଛି ନା, ଏତେ ଟେକ୍ନିକାଲ ପ୍ରଶ୍ନ ଆସୁଛି, ତମେ ଯଦି ଟେକ୍ସଟଟା ପଢିନଥିବ, ମାନେ ସେଇ ଧର ଚତୁର ବିନୋଦ, ଧରାଯାଉ ଧର ଚତୁର ବିନୋଦରେ ଗୋଟେ ଧର ଗୋଟେ ଅଛି କ୍ୱେଶ୍ଚନ ପଡିଛି ଯେ, ଧର ପଡିଛି ଯେ ମନମନୁଆ କୋଉ ବିନୋଦର ଚରିତ୍ର, ଧରାଯାଉ ମନମନୁଆ ମନମନୁଆ କୋଉ ବିନୋଦର ଚରିତ୍ର ଧରାଉ ଅଛି, ତ 4ଟା ବିନୋଦ ଅଛି ଚତୁର ବିନୋଦରେ, 4ଟା ବିନୋଦ ଅଛି, ତମେ ଯଦି ଚତୁର ବିନୋଦର ଆଲୋଚନା ପଢିଥିବ ସେଠି ସେଟା କରିପାରିବନି, ତେଣୁ ତମର ସେଟା ଅଛି କୋଉଠି ନା ଷଠ ପ୍ରୀତିରେ ଅଛି, ତ ପ୍ରୀତି ବିନୋଦର ସେଟା ହଉଛି ଗୋଟେ ଚରିତ୍ର, ମାନେ ମନମନୁଆ ଗୋଟେ ଉଦାହରଣ ତମକୁ ଟିକେ ବୁଝଉଛି। ତେଣୁ ତମେ ପ୍ରକୃତରେ ନେଟ୍ ଜିଆର ପାଇଁ କେମିତି ପଢିବ, ନେଟ୍ ଜିଆର +IAS+OAS ତମର ଏଇ କୋର୍ସ ଷ୍ଟ୍ରକ୍ଚରଟା ଆଇଏଏସ୍ ଓଏଏସ୍
ଆଉ ନେଟ୍ ଜିଆରଏଫ୍ ପାଇଁ ବହୁତ ଇଜି ହେଇଯିବ, ତମେ ଯଦି ଆକୁ ଭଲକି ମାନେ ଟିକେ ଭଲ ଭଲ ଭାବରେ ଟିକେ ଆକୁ ଯଦି ଆତ୍ମସ୍ଥ କର, ମାନେ କମ୍ପ୍ରିହେଣ୍ଡ ଯଦି କର, ମାନେ ଆତ୍ମସ୍ଥ କରିବା ଯୋଉଟା କହନ୍ତି, ଯଦି ବୁଝ, ତ ତେଣୁ ମୁଁ ତମକୁ ଗୋଟେ ଉଦାହରଣ ଦେଲି ଯେ ଚତୁର ବିନୋଦରେ ଚାରିଟି ବିନୋଦ ଅଛି, ତା ଭିତରୁ ଗୋଟେ ପ୍ରୀତି ବିନୋଦ ହଉଛି ଗୋଟେ ବିନୋଦ। ତ ଏଇ ଯୋଉ ପ୍ରୀତି ବିନୋଦ ର ଯୋଉ ଗୋଟେ ଚରିତ୍ର ଷଠ ପ୍ରୀତିର ଗୋଟେ ଚରିତ୍ର ହେଲା କିଏ ନା ମନମନୁଆ। ତ ମନମନୁଆ ଗୋଟେ ନାପିତ, ଗୋଟେ ପାରିକ। ତ ମନମନୁଆଟାକୁ ତମେ କେମିତି ଜାଣିବ? ତମେ ତ ଖାଲି ସେ ଚତୁର ବିନୋଦ କିଏ ଲେଖିଛନ୍ତି ସେଟା ହେଲେ ହେବନି, ସେ ଡାଇରେକ୍ଟ କ୍ୱେଶ୍ଚନ କିଛି ଆସିବନି, ସେ ଭିତରୁ ହିଁ ସେମାନେ କ୍ୱେଶ୍ଚନଟାକୁ ପକଉଛନ୍ତି। ତେଣୁ ତମେ କଣ କରିବ, ଟେକ୍ସଟ ଗୁଡାକୁ ପଢ, ମାନେ ଯୋଉଡାକ ସାହିତ୍ୟ କୃତି ଯୋଉଡାକ ଯୋଉ ଗୁଡା ତମ ସବୁ ବିଷୟରେ ଅଛି ତାକୁ ସବୁ ଟିକେ ପଢ। ପଢିକି ତମେ କଣ କରିବ, କେମିତି ପ୍ରସ୍ତୁତ ହବ ଶୁଣ, ଗୋଟେ ସାହିତ୍ୟ କୃତିକୁ ତମେ ପଢିଲ, ପଢିବା ଆଗରୁ ମୋର ଗୋଟେ ତମକୁ ସଜେସନ, ତମେ ତିନିଟା ଜିନିଷକୁ ଆଖି ଆଖିରେ ରଖିବ। ଧର ଧର ଗୋଟେ ସାହିତ୍ୟ କୃତି, ହଁ ଆମେ ତାକୁ ଦିଫାଳ କରିଦବା ବର୍ତ୍ତମାନ। ଦିଫାଳ କରିଦେଲେ କଣ ପାଇବା ନା, ଗୋଟେ ପାଇବା କଣ୍ଟେଷ୍ଟ କଣ୍ଟେଣ୍ଟ, କଣ୍ଟେଣ୍ଟ ମାନେ ହେଲା ଥିମ୍ ଯୋଉଥିରେ ଅଛି, ମାନେ ବିଷୟବସ୍ତୁ ବା ଘଟଣା ବିନ୍ୟାସ। ଆଉ ଗୋଟେ ପାଇବା, ଆଉ ଗୋଟେ ଫାଳ ପାଇବା, ସେଟା ହଉଛି ଫର୍ମ, ମାନେ ତାର ଷ୍ଟ୍ରକ୍ଚର। କି ଷ୍ଟ୍ରକ୍ଚର ନା, ତାର ଭାଷିକ ଷ୍ଟ୍ରକ୍ଚର ହେଲା। ତ ଗୋଟେ ପଟେ ଆମେ ଦେଖୁଛେ ତାର ଭାଷିକ ଷ୍ଟ୍ରକ୍ଚର ହଉଛି, ଆଉ ଗୋଟେ ପଟେ ଆମେ ଦେଖୁଛେ ଥିମ୍ ରହୁଛି, ଥିମ୍ ମାନେ ହେଲା ବିଷୟବସ୍ତୁ। ତ ଭାଷିକ ଷ୍ଟ୍ରକ୍ଚରରେ କଣ କଣ ଯିବ ନା, ଯୋଉଗୁଡା ପଢୁଛ ତମେ ଧ୍ୱନି ବିଜ୍ଞାନ କାଲିଠୁ ଯୋଉଟା ପଢୁଛ ସେ ସବୁ ଭାଷିକ ଷ୍ଟ୍ରକ୍ଚରରେ। ତାହେଲେ ଭାଷିକ ଷ୍ଟ୍ରକ୍ଚରରେ କଣ ଯିବ ନା, ଭାଷିକ ମୁଁ ଗୋଟେ ତମକୁ ବୁଝଉଛି କେମିତି, ହାଉ ଟୁ ପ୍ରିପେୟାର ୟୋର ସେଲ୍ ଫର୍ ଦି ନେଟ୍ ଆଣ୍ଡ ଚେୟାର ଏଣ୍ଟ୍ରାନ୍ସ। ତ ଭାଷିକ ଷ୍ଟ୍ରକ୍ଚରରେ ତମେ ଧର ପାଇବ ପ୍ରଥମେ ଧ୍ୱନି, ଧ୍ୱନିରୁ ଆସିବ ଶବ୍ଦ ବା ରୂପ, ଶବ୍ଦରୁ ବାକ୍ୟ, ଏମିତି ସବୁ କଥା ଆସିବ ଭାଷିକ ଷ୍ଟ୍ରକ୍ଚରରେ। ତାପରେ ଧର ନାମକରଣ, କାହିଁକି ସେ ନାଁଟା ଏମିତି ହେଲା ବା ସେ ଚରିତ୍ର ମାନଙ୍କୁ କାହିଁକି ନାମକରଣ ଏମିତି କରାଗଲା, ଏମିତି ସବୁ ବିଭିନ୍ନ କଥା ସବୁ ଭାଷିକ ଷ୍ଟ୍ରକ୍ଚରରେ ଆସିବ। ବା ତମର ଚିତ୍ରକଳ୍ପର ପ୍ରୟୋଗ କେମିତି ହେଇଛି, ଉପମା କଥା କେମିତି ଆସିଲା, ବା ସେ ବକ୍ରୋକ୍ତି କେମିତି ଆସିଲା, ବା ସେ ଔଚିତ୍ୟ ସେଠି କେମିତି ଅଛି, ଏସବୁ ଜିନିଷ ଭାଷିକ ଷ୍ଟ୍ରକ୍ଚର ଆସିଲା। ଯେତେବେଳେ ମୁଁ ଭାଷିକ ଷ୍ଟ୍ରକ୍ଚର ପାଖକୁ ଆମେ ଯିବା ପରେ, ପ୍ରଥମେ ଆକ୍ଚୁଆଲି ଆମେ ଯେତେବେଳେ ପଢିବା ଗୋଟେ ଗୋଟେ ସାହିତ୍ୟ କୃତିକୁ, ଆମେ ତାର ଥିମ୍ଟାକୁ ନବା ଆଗ, ମାନେ ତାର କଣ୍ଟେଣ୍ଟଟାକୁ ନବା। ଆଚ୍ଛା କଣ୍ଟେଣ୍ଟରେ ଯେତେବେଳେ ଆମେ ନଉଛେ, ଗୋଟେ ଧର ଆମେ ଧର ଗୋଟେ ଧର ଗୋଟେ ଜାଣିବା କବିତା ତମକୁ କହେ, ଯୋଉଟା ତମେ ଜାଣିଛ, ଆଗେ ତ ଆମେ ବିଷବିହାର ଏଇଟାକୁ ଏଇଟାକୁ କହେ, ଏଇଟା ତ ସମସ୍ତେ ତମେ ଜାଣିଛ ଓଡ଼ିଶା ସାରା ସବୁ ପିଲା। ତେଣୁ ଧର ଆହେ ଦୟାମୟ ବିଷୟ ବିହାରକୁ ତମେ ନେଲ, ତାର ବର୍ତ୍ତମାନ କି ପକ୍ଷଟା ତମେ ନେଲ, କଣ୍ଟେଣ୍ଟ ପକ୍ଷ। କଣ୍ଟେଣ୍ଟ ପକ୍ଷ ହଉଛି କଣ ନା, ତାର ବିଷୟ, ବିଷୟ କଣ ନା, ଏଇଟା ପ୍ରାର୍ଥନା। ଗୋଟେ ପିଲା, ଛୋଟ ପିଲା ପ୍ରାର୍ଥନା କରୁଛି ଭଗବାନଙ୍କୁ, ହେ ଭଗବାନ ମତେ ଏଇ ଏଇ ଜିନିଷ ସବୁ ଶିଖା, ମୁଁ ଯେତେବେଳେ ବଡ ହେବି ଏଇଭଳିଆ କରିବି, ମୁଁ ସତ କହିବାକୁ ଡରିବିନି, ଆଉ ସତ କହିକି ମରିଗଲେ ପଛ ମରିବି, ଆଉ ମତେ ଏଇ କଥା ଶିଖାଅ ହେ ସାଇଁ ବା ହେ ପ୍ରଭୁ, ଏଇସବୁ ଜିନିଷ। ତାହେଲେ ଆମେ ଦେଖୁଛେ ଯେ ପ୍ରତ୍ୟେକ କବିତା ମାନେ ଗୋଟେ କବିତା ହଉ, ଗୋଟେ ନାଟକ ହଉ, ଗୋଟେ ଗପ ହଉ, ଗୋଟେ ଉପନ୍ୟାସ ହଉ, ଯାହା ବି ହଉ, ଗୋଟେ ପ୍ରବନ୍ଧ ବି ହଉ, ସେଥିରେ ତିନିଟା ଜିନିଷ କିନ୍ତୁ ରହୁଛି, କଣ ଗୋଟେ ସ୍ଥାନ ରହୁଛି, ଗୋଟେ କାଳ ରହୁଛି, ଗୋଟେ ପାତ୍ର ରହୁଛି। ହଁ ତାକୁ ଆମେ କହୁଛେ ମିଲିଉ, ମିଲିଉ, ମିଲିଉର ଅର୍ଥ ହଉଛି ତମର ସ୍ଥାନ, ମୋମେଣ୍ଟ, ତାପରେ ମୋମେଣ୍ଟ MOMENT, ମୋମେଣ୍ଟ ହେଲା ସମୟ ବା କାଳ, ରେସ୍, ରେସ୍ ହଉଛି ପାତ୍ର ମାନେ କ୍ୟାରେକ୍ଟର। ଆଚ୍ଛା ଏଇ ତିନିଟାକୁ ତମେ କଣ କରିବ, ଆଣିବ, ଆଣିକି ତମେ କଣ କରିବ, ତମେ ତାର ପଢିବ ସେଇ ଯୋଉ ସାହିତ୍ୟ କୃତିକୁ ତାର ଅଧ୍ୟୟନ କରିବ, ସେଥିରେ ଲେଖିଦବ ସ୍ଥାନ, ସେଥିରେ ଲେଖିଦବ କାଳ, ଆଉ ଗୋଟେ ଜାଗାରେ ଲେଖିଦବ ପାତ୍ର। ତ ଧର ପ୍ରଥମ ଅଧ୍ୟାୟରେ ଏଇ କଥା ଘଟିଛି, ତାହେଲେ କୋଉଠି କୋଉଠି ଘଟିଛି ସେ କଥାଟା ନା, ଏଇ ଜାଗାରେ ଘଟିଛି, ମାନେ ଗୋଟେ ଗୋଟେ ଧର ଯେମିତି ଧର ଗୋବିନ୍ଦପୁର ମୌଜାରେ ଘଟୁଛି ଘଟଣାଟା ରାମଚନ୍ଦ୍ର ମଙ୍ଗରାଜ, ଧର ଧର ଛମାଣ ଆଠଗୁଣ୍ଠ କଥା ମୁଁ କହୁଛି, ବା ତମର ପାଟପୁରରେ ଘଟୁଛି ରେବତୀର, ରେବତୀ ଯୋଉ ଘଟଣା ପର ତାର ସବୁ ଗୁଡାକ ଘଟୁଛି କୋଉଠି ନା ପାଟପୁର। ତ ତାହେଲେ ତମେ ସ୍ଥାନ ଭାବରେ ନେଲ, କଣ କଣ ସ୍ଥାନ ଅଛି, ପାଟପୁର ଅଛି, ତାପରେ ଧର ତମେ ନେଲ କାଳ, କୋଉ ସମୟର ଗପ ଏଠା ନା, ଯେତେବେଳେ ନାରୀ ଶିକ୍ଷା ହେଇନଥିଲା ସେଇ ଯୋଉ 19ଶ ଶତାବ୍ଦୀର କଥା ଇଏ। ତ ତାପରେ ତମେ ଧର ସେଟା ନେଲ, ତାପରେ ପାତ୍ର କିଏ କିଏ ଆସିଲେ ନା, ପାତ୍ର କିଏ କିଏ ଆସିଲେ, ରେବତୀ ଆସିଲା, ଶ୍ୟାମବନ୍ଧୁ ଆସିଲା, ଶ୍ୟାମବନ୍ଧୁର ସ୍ତ୍ରୀ ଆସିଲେ, ତାପରେ ଜେଜିମା ଆସିଲା, ତାପରେ ବାସୁ ଭାଇ ଆସିଲା, ଏମାନେ ସବୁ ଆସିଲେ, ଏମାନେ ହେଇଗଲେ ସବୁ, ଆଉ ତାଙ୍କର ବଳଦ ଫଳଦ ବି ଅଛନ୍ତି। ତେଣୁ ଯେତେବେଳେ ଚରିତ୍ରଟା ପାତ୍ରଟା ତମେ ବାଛିବ, ପାତ୍ର ଦୁଇ ପ୍ରକାର ହେଇଯିବ, ଗୋଟେ ମାନବୀୟ ପାତ୍ର ମାନେ ଗୋଟେ ହ୍ୟୁମାନ କ୍ୟାରେକ୍ଟର୍ସ, ଆଉ ଗୋଟେ ନନ୍ ହ୍ୟୁମାନ କ୍ୟାରେକ୍ଟର୍ସ। ଲେଖିଦଉଥିବ ଟିକେ ଟିକେ,
तो ह्यूमन क्यारेक्टर होची मानवीय पात्र बा मानवीय चरित्र नॉन ह्यूमन क्यारेक्टर होची अणमानवीय चरित्र जेतेबे थोर आमे छमणा आठगुण को जाउचे आमे देखचे से गोटे गोटे बहुत गुरुत्वपूर्ण किसी नॉन ह्यूमन क्यारेक्टर अच्छा जमी गोटे अच्छे किए ना गोटे नेत अच्छे गोटे गाई अच्छे हाँ से गाईटा कि बहुत गुरुत्वपूर्ण से गाईटा को तुम बाहर कर दियो देख छमणा आठगुण उपन्यास आउ गतिशील हो पार धर से छमणा आठगुण जमी गोटे अच्छे से गोटे जमी गोटे से केन्द्र मानते छमण आठ गुण जमी टा तुम माइनस कर दिव ताद देखो से उपन्यास हमन आलोनी से उपन्यास से लोक मैंने से माइनस करदे जी आम बाहर करदे हमनी तेज़े तुम देखु जे आम गोटे टेक्सट भितर मैं गोटे साहित्य कृति भितर जो जो साहित्य कृति होता है गप हूँ उपन्यास हो स्थान काल पात्र तीन टा जिनस आम देखुचे यही तीन टा जिनस को तुम कौन कर ना रखीदब रखीदेगी लिखीदब जो कौ कौ चैप्टर में कौन घटना घटला एकदम संक्षिप्त में बेसी लिखे बड़ कर लिखा ना बड़ करके लिखले से बड़ नोट हो विरक्त लगे तेणु तुम जब नाटक हो दृश्य लिख दृश्य एक घटला अंक एक घटला जब अंक विहीन नाटक होती दृश्य विहीन नाटक होती आम गोटे पेज रि तीन पेज पढ़ले कौन कौन किए किए चरित्र आसचे गोटे पेज पढ़ा लिखिदा ये चरित्र आसला तेनाली लिखिदे से चरित्र एवं करण हम तुम नाटक गप उपन्यास पूरा आत्मस्थ करदब मानते पानी करदब एमती जोटा मुझे सेमती पढ़व तुम सब चरित्र कौन अच्छा जानगल किए कौ प्रकार चरित्र जानगल किए धर खलनायक किए हूँ नायक किए गौण चरित्र किए तुम खलनायिका एम सब जानगल तापर पुणी जानगल किए हूँ अणमानवीय चरित्र से कुकुर कथा कहुई ना तुम जो आम कथा कहुई मानने गाई कथा कहुई कि कौन जहा जहा कथा कहुई ये भी जानगल फल हम कौन तुम्हें जिते उत्तर कर मानते जिते जीव परीक्षा हल भर को तुम हसी हसिका जीव कारण शब्द जान असुविधा किसी ना तेणु यही भाव में जेकोसी पाठ तुम पढ़ु मानते जो तुम सब टेक्स्ट पढ़ तुम जो आलोचना बही पढ़ मुझे मना करूनी कि आलोचना बही पढ़ी परीक्षा देवाई जीवन असुविधा हम कारण धर आलोचना बही रूप पढ़ी ना प्रश्न कांदी से बस कि परीक्षा हल्ले तेणु सब मन रख कौन कर सब जोटा तुम टेक्स्ट अच्छी जोटा से पढ़ देख टेक्स्ट पढ़ आस्ते आस्ते तुम बहुत किसी उन्नति हम धन्यवाद आउ बोधे आसीगल आउ मु रखुची धन्यवाद सर धन्यवाद बहुत बहुत धन्यवाद मूल्यवान परामर्श निश्चित भाव विद्यार्थी मान फलप्रद हम सर धन्यवाद डॉक्टर सुमित्र मैडम हेलो मैडम को अनुरोध कर विद्यार्थी मान उद्देश्य वर्चुअल क्लास हो तार जो हमारे जो सिलेबस हो ता ऊपर कुछ संक्षिप्त परिचय धन्यवाद सर तो आमर जो ये तृतीय पर्यायर पाठ्यक्रम रही प्रायतः आम देखुचु जे व्याकरण ध्वनि यही भाया जिनस बेस अच्छी आम जमीक प्रथम आ द्वितीय सेमिस्टर में पढ़ी जे ओडिया साहित्यर इतिहास रीति जुग पंचसखा जुग सारला जुग एगुड़ाक पढ़ी एवं कितु तृतीय सेमिस्टर में आम देखुचु जे शब्द भंडार अच्छी तार ध्वनि अच्छी तापर आम जो स्पेशल पेपर अच्छे से संपादना ये सब जिनस गुड़ाक अच्छी तो जो थे कि आम व्याकरण कौन पाई ना गोटे भाषा को जानवाक प्रथम तार व्याकरण जानवाक पड़े आमे एबे जदि देखिबा आमे ओडिया भाषा जेते भलो भाबरे कहि परिबा बा सुनि परिबा इंग्राजी किंबा बंगाली किंबा अन्य भाषा काही कि जानु नाहु काही कि ना सेई भाषार व्याकरण संपर्क रे हमर विशेष ज्ञान नाही तेणु करी एई पर्याय रे सबु प्रायतः सबु पाठ्यक्रम रे 10 11 12 सबु थिरे कोन न रे भी कोन रखाई छि से माने व्यवहारिक व्याकरण माने जोटा कि व्यवहार रे लागिवो जोटा कि हमर विद्यार्थी मानकर व्यवहार रे लागि परिबो सेई भलिया विषयवस्तु अछि तो ओडिया रे आमे बारो रे देखुचु पाठ्यक्रम बारो एमएओडी बारो रे
ସେଇଥିରେ ଅଛି ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଶବ୍ଦ ଗୁଡିକ ଅଛି। ତ ଶବ୍ଦକୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଶବ୍ଦ କାହାକୁ କୁହାଯାଏ। ପ୍ରଥମେ ମଣିଷ ଯେତେବେଳେ ପ୍ରଥମେ ସୃଷ୍ଟି ହେଲା ସେତେବେଳକୁ ଯେମିତି ସେ ବସ୍ତ୍ର ପିନ୍ଧିବା ଜାଣିନଥିଲା, ଖାଇବା ଜାଣିନଥିଲା, କିମ୍ବା କଥା କହିବା ଜାଣିନଥିଲା। ପ୍ରଥମ ଯୋଉ ନରନାରୀ ମାନେ ଥିଲେ ସେମାନେ କିଛି ଜାଣିନଥିଲେ, ଉଲଗ୍ନ ରହୁଥିଲେ, କଞ୍ଚା ମାଂସ ଖାଉଥିଲେ, କଞ୍ଚା ଫଳ ପନିପରିବା ଖାଉଥିଲେ, ଆଉ କଥା କହିବା ଜାଣିନଥିଲେ। ସେମାନେ ଠାର ଭାବରେ ନିଜ ମନର ସମସ୍ତ ଭାବକୁ ପ୍ରକାଶ କରୁଥିଲେ, ଠାର ଭାବରେ ମୁଁ ଶୋଇବି, ମୁଁ ଉଠିବି, ଏଇ ଭଳିଆ। ତାପରେ ଧୀରେ ଧୀରେ ତାଙ୍କ ଭିତରେ ଗୋଟେ ଧ୍ୱନି ଜନିତ ଦେଖିଲେ ବିଭିନ୍ନ ଶବ୍ଦ ହଉଛି। ଆପଣମାନେ ବି ଜାଣିଥିବେ ଗୋଟେ ଘରେ ଯେତେବେଳେ ଗୋଟେ ଛୁଞ୍ଚି ପଡୁଛି କେମିତି ଶବ୍ଦ ହୁଏ, ଗୋଟେ ଓଜନିଆ ଜିନିଷ ପଡିଲେ କେମିତି ଶବ୍ଦ ହୁଏ। ଯେତେବେଳେ ଓଜନିଆ ଜିନିଷ ପଡି ଆମେ ଜାଣିପାରୁ ସେଟା ଗୋଟେ ଓଜନିଆ ଜିନିଷଟିଏ ପଡିଛି। ତ ସେଇଭଳିଆ ସେ ଧ୍ୱନିରୁ ଧୀରେ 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 ସେମାନେ ଆରମ୍ଭ କଲେ କଥା କହିବା। ଆପଣମାନେ ଜାଣିଥିବେ ଏବେ ଯେତେବେଳେ ଆମେ ଗୋଟେ ଛୋଟ ଛୁଆ, ସମସ୍ତେ ଆମେ ଦେଖିଛୁ ଛୋଟ ଛୁଆମାନଙ୍କୁ, ଛୋଟ ଛୁଆଟିଏ ଯେତେବେଳେ ନୂଆ ନୂଆ କଥା କହେ ସେ ସମ୍ପୂର୍ଣ୍ଣ ବାକ୍ୟ କହିପାରେ ନାହିଁ। ସେ ପ୍ରଥମେ ଆରମ୍ଭ କରେ ସେ ମୁଁ ଖାଇବି ମତେ ଦିଅ ବୋଲି କୁହେ ନାହିଁ, ସେ କହୁଛି ମାମ ମାମ। ସେ ମାମ ମାମର ଆମ ଆବିଧାନିକ ଅର୍ଥ କିଛି ନାହିଁ, କିନ୍ତୁ ଗୋଟେ ଛୁଆଟିଏ ଯେତେବେଳେ ସେ ଖାଇବା ପାଇଁ କହୁଛି ମାମ ମାମ କହୁଛି, ସେ ଯେତେବେଳେ ଶୋଉଛି ସେ ଡାଇ ଡାଇ କହୁଛି, ସେ ଯେତେବେଳେ ଗାଧେଇବ ହାବୁ ବୋଲି କହୁଛି, ସେ ହାବୁଟି କୋଉଠି ତାର ଅର୍ଥ ନାହିଁ। ଯେତେବେଳେ ସେ ଝାଡା କରୁଛି ସେ କହୁଛି ଗଗ ଗଗ ବି କିଛି ନାହିଁ, କିନ୍ତୁ ସେଇ ଧ୍ୱନିରୁ ଆମେ ବୁଝିପାରୁଛୁ ତାର ଭାବନା ଯେ ସେ ଝାଡା ଯିବା ପାଇଁ କହୁଛି, ସେ ଖାଇବା ପାଇଁ କହୁଛି, କିମ୍ବା ସେ ଶୋଇବା ପାଇଁ କହୁଛି। ତ ସେଇଥିରୁ ହିଁ ଶବ୍ଦ ଗୁଡିକର ଆରମ୍ଭ ସେଇ ସମୟରୁ ହେଇଛି ଯେତେବେଳେ ଠାର ଭାଷା ଥିଲା। ଠାର ଭାଷାରୁ ଧୀରେ ଧୀରେ ସେ ଧ୍ୱନି ଗୁଡିକର ଆରମ୍ଭ ହେଲା, ଆଉ ଧୀରେ ଧୀରେ କରି ଯୋଉ ଧ୍ୱନିମାନଙ୍କର ଲିଖିତ ରୂପ ଯୋଉ ସୃଷ୍ଟି ହେଲା ତାକୁ ଆମେ ବର୍ଣ୍ଣ ବୋଲି କହିଥାଉ। ସେଇ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ, କଣ ପାଇଁ ନା ଆମର ସ୍ନାତକ ସମ୍ମାନରେ ସବୁ ଜିନିଷ ଅଛି ଯେ ଧ୍ୱନିଟି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ବର୍ଣ୍ଣଟି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ସମୁଦାୟ ବର୍ଣ୍ଣ ଗୁଡିକ ଆମର ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ପ୍ରୟୁକ୍ତ ହେଇଥାଏ, ଆଉ ସେଇ ବର୍ଣ୍ଣ ଗୁଡିକ ପାଞ୍ଚ ଭାବରେ ସେ ବ୍ୟଞ୍ଜନ ବର୍ଣ୍ଣକୁ ଓଡ଼ିଆ ଭାଷାରେ ଲେଖାପଢା ପାଇଁ 49 ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା ବୋଲି କୁହାଯାଏ। ତ ଆମେ ଦେଖୁଛୁ ଯେ 49 ବର୍ଣ୍ଣ ମଧ୍ୟରୁ ଆମେ ଆମ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ କ୍ଷେତ୍ରରେ ସବୁଯାକ ବର୍ଣ୍ଣକୁ ଆମେ ବ୍ୟବହାର କରୁଛୁ। ସ୍ୱର୍ଣ୍ଣ ବର୍ଣ୍ଣ ଯାହାକି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଇପାରେ, ଅ ଆ ହର୍ଷେଇ ଦୀର୍ଘେଇ ଉ ଏଇଗୁଡାକ, ଏଇଭଳି 11 ହଉଛି ସ୍ୱରବର୍ଣ୍ଣ। ଆଉ ଯୋଉ ବର୍ଣ୍ଣଟି ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ସେ ବ୍ୟଞ୍ଜନ ବର୍ଣ୍ଣଟି 5 ଭାଗରେ ବିଭକ୍ତ, କ କ ବର୍ଣ୍ଣ ଯୋଉଟାକି କ ଖ ଗ ଘ ଉ, ଚ ବର୍ଣ୍ଣ ଯୋଉଟାକି ଚ ଛ ଜ ଝ ଞ, ଟ ବର୍ଣ୍ଣ ଯୋଉଥିରେ କି ଟ ଠ ଡ ଢ ଣ, ତ ବର୍ଣ୍ଣ ତ ଥ ଦ ଧ ନ, ପ ବର୍ଗ ପ ଫ ବ ଭ ମ। ଏଇଟା ବି ଆମର ପରୀକ୍ଷା ମାନଙ୍କରେ ଆସେ ଯେ ଖଟି କୋଉ ବର୍ଣ୍ଣ କୋଉ ବର୍ଗରୁ ଆସିଛି, କ ବର୍ଗରୁ ଆସିଛି, ବା ଣଟି କୋଉ ବର୍ଗରୁ ଆସିଛି, ଟ ବର୍ଗରୁ ଆସିଛି, ଏଗୁଡାକ ମଧ୍ୟ ପ୍ରଶ୍ନରେ ଆସିଥାଏ। ତ ଆମେ ଦେଖୁଛୁ ସେଇ ବର୍ଣ୍ଣ ମାନଙ୍କରୁ ପରବର୍ତ୍ତୀ ସମୟରେ ମାତ୍ରା, ଫଳା ବା ଯୁକ୍ତାକ୍ଷର, ଆମେ ଯେମିତିକି ଗୋଟେ ଜିନିଷଟିଏ ଗୋଟେ ଶବ୍ଦକୁ ଯେତେବେଳେ ଆମେ ଲେଖୁଛୁ କଟକ, କୌଣସି ମାତ୍ରା ଲାଗୁନାହିଁ, କେବଳ 3 ବର୍ଣ୍ଣର ସମଷ୍ଟି ହେଉଛି କଟକ। କିନ୍ତୁ ଯେତେବେଳେ ଆମେ ସେଇ ଜିନିଷକୁ ମାତ୍ରା ଦେଇକି ଲେଖୁଛୁ ବା ଅନ୍ୟ ଶବ୍ଦ ତାକୁ ପ୍ରୟୋଗ କରୁଛୁ ସେଇଟା ହେଇଯାଉଛି ପରବର୍ତ୍ତୀ। ଯେମିତିକି କୁହାଯାଉ ଘଣ୍ଟା, ଏଇଥିରେ ଆମର ମାତ୍ରା ବା ଫଳା ବ୍ୟବହାର ହଉଛି। ଯେମିତି କକ କ, କ ତଳେ ଯୋଉଟା କ ର ଅଧା ରହିଥାଏ, କ ଯୁକ୍ତ କ ସମାନ କକ କ, ଯୋଉଟା ବିସ୍କୁଟ କହୁଛୁ ଆମେ ବା କକଟ କ ଶବ୍ଦ, ତ କ ଯୁକ୍ତ ତ ରକ୍ତ ଯୋଉଟା ଆମେ କହୁଛୁ। ତ ଏଇ ଯୋଉ ବର୍ଣ୍ଣ ମାନଙ୍କର ସମଷ୍ଟି, ଏମାନଙ୍କର ମିଳନ ଫଳରେ ଶବ୍ଦ ଗୁଡିକ ସୃଷ୍ଟି ହେଇଥାଏ। ତ ଏଇ ଯୋଉ ଶବ୍ଦ ତଦ୍ଭବ ଶବ୍ଦ, ତତ୍ସମ, ଦେଶଜ ଆଉ ବୈଦେଶିକ, ଏଇ ତତ୍ସମଟି ଯୋଉଟାକି ଓଡ଼ିଆ ଭାଷାରେ ଆମେ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡିକୁ ଆମେ ଓଡ଼ିଆରେ ଯୋଉ ବ୍ୟବହାର କରୁଛୁ ତାକୁ ଆମେ ତତ୍ସମ ବୋଲି କହିଥାଉ। ଯୋଉ ଶବ୍ଦ ଗୁଡିକୁ ସଂସ୍କୃତରୁ ଅଣା ହେଇଛି କିନ୍ତୁ ଓଡ଼ିଆରେ ଆମ ଶବ୍ଦ ସହିତ ସେଟା ମିଶିଯାଇଛି, ଯେମିତିକି ଅନଳ, ସୂର୍ଯ୍ୟ ଯୋଉଟା ସଂସ୍କୃତ ଶବ୍ଦ ଆମେ ଓଡ଼ିଆରେ ବ୍ୟବହାର କରୁଛୁ, ପକ୍ଷୀ, ପ୍ରଭାତ,
सत्य शीतल मधुर पृथ्वी संगीत मृदंग यू हूँ संस्कृत शब्द आम ओडिया व्यवहार करुचु तेणुक तत्सम ता भलिया संस्कृत भलिया तेणुक तत्सम कहुची तद्भव संस्कृत बा तत्सम शब्द रु सृष्ट शब्द को तद्भव शब्द कहा जाए तद्भवर अर्थ संस्कृत रु जात समय क्रमे संस्कृत शब्द परिवर्तित होई ओडिया रे व्यवहृत होई अपभ्रंश शब्द मध्य कहुची अग्नि होची तत्सम तद्भव अग्नि होची परवर्ती समय रे तत्सम नव हेले आम तद्भव न बोली कहुचु आम जब न न को जो अंक न लिखुचु आठ पर जो नी आम तत्सम नव बोली कहुचु कि तद्भव आम ओडिया प्रयुक्त होगा बेलू से न होची जमी आमिष संस्कृत रे तत्सम आमिष होची कि ओडिया को जिते पलि आस तद्भव हो आईस हो जा नदी जिते तद्भव हूँ नई हूँ से भाया देशज शब्द तद्भव तत्सम शब्द को छाड़देले आहरी अनेक ओडिया शब्द शब्द भंडार को समृद्ध कर जना पड़ी ना तार मूल उत्पत्ति क्यों कहीं क्यों प्राचीन काल रु विभिन्न अंचल विभिन्न जातिर शब्द आसी आम भाषा मिसी जा कौर आसी कौन से गुडाक विशेष जना ना कि शब्द गुड़िक प्रयोग होम साहित्य शब्द गुड़िकर प्रयोग हो आसुची से गुड़ी को देशज शब्द रूपे गणा जामीट अलिया कंडे खांति चीना शब्द गुड़िक देशज प्रांत रु विभिन्न भाषा रु शब्द गुड़िक ग्रहण कर वैदेशिक शब्द ये जो तद्भव तत्सम और देशज शब्द व्यतीत ओडिया भाषा अनेक विदेशी शब्द मध्य प्रयोग करा जाए विदेशी शासन वैदेशिक वाणिज्य सरकार ये माध्यम रे जो इंग्रेज माने जो प्रभाव पड़ा आपण माने जानिथिबे जे आमे ए जो जन्मदिन रे केक काटिबा एटा आमर संस्कृति नुहे एटा आमर संस्कृति नुहे जन्मदिन रे केक काटिबा बा जन्मदिन रे पार्टी करिबा आमर संस्कृति नुहे आमर संस्कृति होची जन्मदिन रे ठाकुरंक पाखरे दीपटिए जालिबा मंदिर को जिबा किंबा लोकंको खाइबा किंतु ए इंग्रज मानंक फळ रे आजि आमे जन्मदिन रे आमे जो जे कोनसी गुटे शुभ कार्य होची आमे दीप जळौचू किंतु आमे सेही संस्कृति रे पड़िगिरी जन्मदिन रे दीप लिभौचू मोमबत्ती लगे देउचू ताकु लिभै देउचू सेटा किंतु आमर संस्कृति नुहे तो जेमिति इंग्रेज मानकर संस्कृति आम संस्कृति को प्रभावित करुची भाषा बा अन्यान्य वैदेशिक भाषा गुड़िक आम भाषा को प्रभावित करिचि दीर्घ काल धरिकरी मुसलमान मुगल इंग्रेज मानक संस्पर्श रे आसी ओडिया माने सेमानकर भाषा को आपणै नैथिले पुनश्च विज्ञान रो द्रुत अग्रगति हेतु नूतन नूतन आविष्कार उद्भावन अहर हेला त संपर्कित नूतन शब्दावली सृष्टि हेला ए भलिया भावरे बहुत गुड़ाए भाषा रु आम भाषा को अनेक गुड़ाए शब्द आसीचि आरबी रु आसी आमर कैदी शब्द गरज तमाम फसल ए गुड़ाक फायदा मामूली मुलक मौजा मुस्किल ए शब्द गुड़िक जो व्यवहार होची हाकिम इस्ताफा इलाका ए सब शब्द होची आरबी रु आसीचि पारसी रु मध्य अनेक गुड़ाए शब्द आसी पारसी रु आसी आमर अंगूर खाता खपा गरीब गिरफ खानसमा गुमास्ता मसीहा हजार सौदागर ए सब शब्द गुड़िक पारसी रु आसी तुर्की काबू कुली कईची गालीचा ए सब शब्द गुड़िक आम ओडिया भाषा सहित मिसी जाइए आम व्यवहार करुचु आ जो भाषा जिते गुड़ाए अन्यान्य भाषा को आपणे नेब से भाषा से समृद्ध होता है तेणुक ओडिया भाषा आज एत समृद्ध हो गला शास्त्रीय मान्यता आम ओडिया भाषा पाई सारा से भाया इंग्राजी अनेक गुड़ाए शब्द आपने देखी बेले बेले गोटे जिनसर ओडिया कहला बेलू आमको तार इंग्राजी शब्द मुह को सांगे सांग पलि आसे कि तार ओडिया शब्द सहजरे आम मुह को आसे ना तो एमती इंग्राजी शब्द बहुत परिमाण रे आमर ओडिया भाषा रे मध्य व्यवहृत होउची जेमिति ऑडिट ऑडिटर कॉलेज साधारणतः कॉलेज कहला बेलू आम महाविद्यालय कम कहू कॉलेज बेसी कहू कोर्ट क्लब गिलास गोदाम ड्रामा ड्रॉइंग डिग्री डाक्तर मिनिट किए आम प्रायत तो आम नित्य व्यवहार जो जीवन में आम डाक्तरखाना कहुन हस्पिटाल डॉक्टर बोली कहू
तो यही शब्द चिकित्सक बोली बहुत कम लोग कहचु प्राय कहचु डाक्तर तो ये शब्द गुड़िक कौन हूँ आम ओडिया भाषा सहित मिसी जाए रेडियो रिक्सा रबर म्युनिसिपालिटी स्टेशन यही अनेक शब्द तो आम बार एक रोच तत्सम तद्भव देशज वैदेशिक ओडिया शब्द गठन सूत्र ओडिया एकार्थ बोधक विपरीत बोधक ओडिया जुग्म शब्द शेष यूनिट रोच समोच्चारित शब्द भिन्नार्थ बोधक शब्द से भाया बार चारिरे अच्छी वचन कारक विभक्ति काल संधि और समास ओडिया रूढ़ी रूढ़ी तो आपण माने समस्त जानिथिबे ओडिया रूढ़ी गुडाक प्राय आमर जीवन रे प्राय तो आमे व्यवहार करथौ अनेक स्थान रे देखिकिरी रूढ़ी गुडाक तो से रूढ़ी गुडाक मध्य आमर ए पाठ्यक्रम रे रहिछि काल रहिछि वचन रहिछि कारक रहिछि आ एई पर्याय बा एई ब्लॉक रो पाठ्यक्रम द्वारा आमे माने ओडिया भाषा रे केमिति सुंदर वाक्य गठन करा जाए से जिनस सीखी परिबा सुंदर वाक्य गठन आती अधिक सुंदर सुंदर शब्द गुड़ी को आम देखिए बहुत दीर्घ वाक्य पढ़ापी के पसंद करती ना क्षुद्र केमी कर संधि द्वारा जाणी समास द्वारा जाणी गोटे शब्द को केमी सुंदर कर गढ़ी आम आम वाक्य प्रयोग कर दिटा एक अध्याय आम से जिनस गुड़ाक पढ़ा जे ओडिया काल जमी देखा जी कौ काल वर्तमान काल अतीत काल ए काल गुड़िकर व्यवहार केमिति करा जाए आमे प्रायतः जेतबेले गोटे वाक्य प्रयोग करचु से कालगत त्रुटि रहिले से वाक्य टी बुझा पड़े ना जदि काल ठीक ना ताहले आमे बुझी पारिबा ना जेमिति मु गोटे उदाहरण दउची वर्तमान काल रे प्रथम पुरुष मु करे जोटा संपूर्ण सर पाठ्यक्रम टी रही पर्यायर अच्छी जिनस पढ़वा आग को भी आज तो खीरोज सर पलि आसिले जिनस गुड़िक समस्त जो जिनस गुड़ा पढ़ी एटा को आहरी डिटेल्स आउ गोटे क्लास पढ़वा बार रुई चार तीन सब जिन सब पाठ गुड़िक आम पुणी आउ थे थे पढ़वा धन्यवाद डॉक्टर सुनीता मैडम को सुनते हेलो बेहरा सर क्षीरोद बेहरा सर डॉक्टर क्षीरोद बेहरा सर हेलो हाँ हाँ कौन तो शुभजी हाँ सर रुद्र बाबू आम सहित अच्छा से बर्तमान आरंभ करेंगे आज्ञा सर आज्ञा आज्ञा देखी रुद्र बाबू को देखी पार छथि आज्ञा दियो हाथ से सुजी सर हां एबे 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 देखा रहला सर एबे देखा रहला सर नमस्कार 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 सर आपन को सर पिला माने आमे जो पिला हमर विद्यार्थी माने समस्त अपेक्षा कर रहि जानि सर आपन को सुनिबा पई सर बड़ असुविधा हला कोन करबा सर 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 एबे आलोचना प्रकृत ध्वनि केट कौन ध्वनि कौन कौन विभाजन पर्यटन जे ध्वनि प्रकृत कौन मुझे पे बुझी पार्थे संपूर्ण सेगमेंटाल सुप्रा सेगमेंटाल ये दिटा पार्ट मिसले जाएंगे हम ध्वनि जोटा को आम कौन स्पीच साउंड यही ध्वनि जो सेगमेंटाल पार्ट सारे अच्छे से सेगमेंटाल पार्ट रे ही स्वर आउ व्यंजन ध्वनि वर्गीकरण कथा कह किंतु सुप्रा सेगमेंटाल डिस्कशन होना ही कहले चले जे कौटी टोन विभाजन होउची इंटोनेशन विभाजन होउची आपणकर स्ट्रेस विभाजन कथा आसुची से सब कु लेकर आलोचना बहुत कम आम ओडिया रे जो ध्वनि विज्ञानी माने आलोचना करछन्ते कारण टोन को लेकर डिविजन करिवार बा स्पीच लेवल को लेकर जो विभाजन करिवार आम पाखरे वास्तव रे कोनोसी साधन नाही वास्तव पचार दिन सुनि सुनि पाछन्ते बोली पचार सर सुनुछन ना नाही हेलो आज्ञा सर आज्ञा सर हां सर हां सर सुनि परछु आगे कारण मु बड़ा नहीं नहीं देखा जाउ जंती मध्य एवं सुना युजि मध्य नहीं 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 अपन कोन देखि आ ए जो हमर जो पूरा व्यंजन यही सेगमेंटल पार्ट रही स्वर व्यंजन कथा आसुची जो थरे सिलेबल होउची गोटे पार्ट एवं आपनकर सिलेबल सागे रे तो आप ऐड जो ध्वनि जो ये पार्ट से आलोफोन पार्टा से आलोफोन
ताको आलोफोनिन कुआ हुई देखो आलोफोनिन बोली कुआ हुआ नौ बार कारण सार होची जे एटा ओटे उच्चारण संगरे संबंधित एवं ए पार्ट रे हमरो लोगन एटा बेटर सुइबो बुल्ला रोल का सुबुची हां कौन सुप्रा सेगमेंटल लेवल को नहीं करी अर्थात भावगत दृष्टि जो जो उपादान गुड़ ध्वनि पारामीटर रहा ताहा देखा जाए आम जहाँ कान को शुणी और अनुभव करती मुझे कथा बार्ता कर यहीटा को ही आम ध्वनि जो प्राच्य भाषाविद मैंने परा पश्चिमी मध्यम वैखार रु वैखार स्तर कि आमर जो आगुरु थिला परंपरा जो ओम उच्चारण कि शास्त्रीय ध्वनि आमर थिला आंकर जे गीत गाउथिले दीपिका मंजर से गीत गाइवा सांगे ही से गीतर ध्वनि गोटे दीपटे प्रज्वलित जाऊला बा मंत्र ध्वनि शुक्राचार्य दानव मान को जीवन न्यास दे पारे अर्थात से ध्वनि से क्षमता टी अच्छी आईटा हला सुप्रा सेगमेंटल आउरी सूक्ष्मतम पार्ट को जहाँ को आम आगू कथा रही जहाँ को आम ये ध्वनि विज्ञान पहुंच पारे ध्वनि विज्ञानी मान बे जो आलोचना चली सेगमेंटल लेवल जो वर्गीकरण स्तर में स्वर एवं व्यंजन एवं स्वर से आम जो आलोचना करते कि मौलिक स्वर ध्वनि मानस स्वर ध्वनि एगुड़ी को लेकर आम आलोचना गत काली करते व्यंजन ने पुणी वर्ग व्यंजन अवर्ग व्यंजन से जो वर्गीकरण को पारामीटर जेकोसी पारामीटर ने पारामीटर अनुसार ही आलोचना करेंगे स्वर बंधन में आम जो आलोचना कले पारामीटर ने गोटे जिहार स्थिति सेकेंड है आपणकर ओठर अवस्थान और मुख गहर अवस्थान जदि ओठ गोलाकृत व अगोलाकृत जोटा संवृत बृत स्थित जो ओठ रही मुख गहर जदि संवृत बृत स्थित रोचे एवं तांगे जिहार अवस्थान यहाँ तार नर्माल पोजिशन अच्छी कि ऊपर को कितनी हाइट्रे अच्छी जिते बड़े स्पर्श तो कैर ना जिते बड़े उच्चारण हूँ से स्थित को लेकर आम डिजन है जहाँ को आम सब कौन कौन ना अग्रस्वर ध्वनि पश्चात स्वर ध्वनि मध्य स्वर ध्वनि अग्रस्वर ध्वनि कौन ना जिहार अग भाग हि जिहार अग्रभाग सम्मुख दिवक प्रसारित होकर ये ध्वनि टी उच्चारण करमती आम कौन इ आकु कही था अग्रस्वर ध्वनि कि वास्तव में आ नुहे आया बेलू बहुत परिमाण में आम बृति जाए मुख गहर बृति जाएरिकी नॉर्मल स्थित जिते जो रोचे केन्द्र जिहार केन्द्र स्पर्श करते उच्चारण अच्चारण हूँ जिहार केन्द्र स्थित टिके आगू सी मात्र अल्प किसी आगू जाए केन्द्र स्तर टी आगू जाए ना कि जिहार आग प्रकृत जाए परिमाण में बर बहु परिमाण में पछटी आगे ठेली जाए बोली केत कहते पश्चात स्वरध्वनि केत कहते केन्द्रीय स्वरध्वनि टिके पछ आश्चात स्वरध्वनि आप रोचे उ स्वरध्वनि बेल कौन हो जिहा पश्चात स्थित जॉइंट हो जाए यही स्थित को लेकिन जो डानियल जोन्स कौन कले जिहार फलकटा एमती प्रकृत में कणई कि उठे कारण आप पछपट जिहटा उठे आपणकर तालुटा एम धनु आकार होकर मुख गहर रही जो ऊपर तल को धनु आकार रही से स्थित को लेकर ये परिकल्पना कराई तीन टा हाइट तीन टा हाइट्रे जिहार जो मध्य पश्चिम मध्य एवं हाइट को लेकर तार तीन टा स्तर विभक्त कराई जी जी हाइट को परिकल्पना कराई जो आम कौन जे मानस्वर ध्वनि जो चार चार आठ टी मानस्वर ध्वनि परिकल्पना करा जिते संवृत बृत स्थित को आसी जाऊँच ओठर स्थित को लेकर जब ओठ आप देखिए थोड़ी भली होकर पार्टीटा बंद होगी आप कहला बेले संवृत हो जाऊला बेले से बृत हो जाऊँच तेणु ये जगह खोला रहीबार आठ द्वय स्थित वृत्ताकार अवृत्ताकार अर्थात गोलाकार कि अगोलाकार जदि स्थित रहा से स्वरध्वनि विभाजन ये तीन टा पारामीटर को नहीं तेणु ये तीन टा पारामीटर को लेकर आपणकर हो जाऊँच केते ना तीन पारामीटर जीवा ये जो आपणकर संवृत अर्ध संवृत बृत अर्ध बृत ये मुख गौर स्थित है चारि ओठ है
दुई गोलाकृत एवं अग्राकृत तेणु चार गुणन तीन गुणन दुई चार तीन बार दुनिया चबीश टा स्वरध्वनि परिकल्पना अच्छी आठटा मान स्वरध्वनि भितर चबीश टी स्वरध्वनि प्रकृत स्थिति परिकल्पना अच्छी कि आमर भाषा दृष्टि नहीं आम फोनिम को नहीं मुझे आगुरी जो फोनिम टा हूँ भाषा अभिमुखी जे मो भाषार जो फोनिम रिति जहा आ गोटे भाषार फोनिम रिति हूँ अलग फोन सामान हो पाए इंग्राजी क मो क सामान हो पाए फोन दृष्टि जो पार्टी मोर पार्टी क बाहर किंतु मोर भाववाचक दृष्टि ओडिया भाषार ये स्थिति को धरिकी आप फोनिम पार्टा अलग मुझे जो कटक ओडिया कहला बेले मत जो मानसिक प्रस्तुत हवा को पड़ी इंग्राजी के बा कटक कहला बेले मत अलग मानसिक प्रस्तुत हवा को पड़ी जो से कथा आसुचे एवं ये परे अप्रधान वर्गीकरण स्वर में अच्छी जो आम नासिक्यता को नहीं ध्वनि को प्रकृत में तीन भाग में विभक्त कराई गोटा है अनुनासिक्य गोटे है निरुन्नासिक्य आ गोटे है नासिक्य जोटा निरुन्यासिक कहले तो मानते नाजालाइसन पार्ट ना टोटाली ना अ आ हर्षे दीर्घ हर्ष दीर्घ आम जो पार्ट कौन अ आम जो कही ए टोटाली नासिक्यता पार्ट किंतु जिते बेले जदि कोमल तालु तलू को जो जिते बड़े कारण कोमल तालु तो थल थल हूँ नासारंध्र आ मुखरंध्र मझिया मझी स्थित जिते सी टिके तल तल हो बाहर को बाहरी आसे और से समय भितर नासा भितर दे कि वायु निश्वास वायु प्रवाहित हो जाए सेते बेले जो निरुन्यासिक ध्वनि टी अनुन्यासिक हेकर शुणा जाए जथा अटा अ भलिया शुणा जाए अटा अ इटा इ उटा उ इंती शुणा जाए जोटा को आमे कहते अनुन्यासिक स्वर ध्वनि यह छड़ा आउ गोटे हूँ स्वर ध्वनि विभाजीकरण रुद्र रुद्र हेलो निरनुनासिक निरनुनासिक ना निरुन्यासिक सर देखो सेटा हूँ निरन फरक कौन जी अनुनासिक जो निरुन्यासिक हेगला से तो सरी गला निरुन्यासिक किंतु जो अनुनासिक आउ नासिक भीतर फरक कौन जे जिमती आपण को चंद्रबिंदु आ म आ न न भितरे फरक कोन जे एथिरे नाजालाइजेशन पार्ट टा बेसी एवं जो नासिक्य रे आ निरुन्नासिक्य जो अनुनासिक रे नाजालाइजेशन ने कम वायुटा प्रवाहित हुए से पई ता संगरे एका संगरे आमे प्रजत्र करि थांदी अ कहिबा पई हाँ सर आम कहली जो अनुन्यासिक एवं निरुन्यासिक निरुन्यासिक अनुन्यासिक बेले कौन हुए ना अनुनासिक स्वाधीन अनुनासिक स्वर ध्वनि अनुनासिक जथेष्टा बेस कारण कौन ना से जो वायुटा जाए आम जो ध्वनि उच्चारण कर इंद्रमणि साहू आपणकर माइक को आपण म्यूट कर दो फरक आउ गोटे हूँ आम कहनी सब स्वरध्वनि अघोष बहुत समय पिला माने भावती घोष अर्थ हूँ कंपन ना घोष अर्थ होगा प्रकृत में संघर्ष आउ गोटे कथा आप जान रखु जो कौन सी ध्वनि बिना आघात हुए ना आघात केतबेले हुए जे निश्वास जिते आसिक स्वरतंत्री को स्पर्श कै से ही से आघात हुए एवं आघात हवा निश्चय ध्वनि निहाती दरकार किंतु जिते आघात हुए से समय जदि घर्षण व घोष कम रहा आोष बेसी रहा से आधार आसे स्वर जो स्वर ध्वनि जेनेली उच्चारित हुए से समय साधारण तो सघोष ध्वनि सघोष ध्वनि
स्वर ध्वनि गुड़िक साधारणत सघस ध्वनि होती यही जो सघस ध्वनि गुड़िक बेले बेले आम जिते बेले से स्वर ध्वनि को फुसफुस आकार कथबार्ता करती अटा को अ आ इन जो धीरे धीरे स्लोली आम कह जाए कौन ना से अघसरे जाए केमी कौन कह के हूँ ना आम सेम अ कहला बेले आम जदि से जो घोष कंपन परिमाण कम रुहे से समय से आम जीरो कही पार्वानी घोष निश्चय हम घोष निश्चय हम जदि कम रहा परिमाण आम अघोष ध्वनि भाव में ग्रहण कले हूँ दृढ़ आउ शिथिल स्वर ध्वनि को डिजन कर दृढ़ आउ शिथिल जे जदि आम नबा जो आम जो रहा स्वरतंत्री टी जिते बड़े ध्वनिटी निश्वास वायु ऊपर को आसे से स्वरतंत्री टी टेन्स हुए कारण जो आघात टाणी रहा से समय से मान अटी से कोमलता रुए ना अटा से घड़घड़ शुभे अ ये से दृढ़ एवं शिथिल दृष्टि भी विभाजन करा जाए जिमती सी आईस आईस कहला बेले आपटा उच्चारण कर फास्ट आई को आपन टाणी कह सेकेंड टाक कमी जाऊँ कि आईसीआई जो आईसीआई से कौन हूँ फास्ट आई टे आप टाणी हेले दृढ़ता रहा सेकेंड टे से शिथिल होगा ये आपणकर स्वर ध्वनि वर्गीकरण कथा एवं या व्यत आप जो कौन मूल स्वर स्वर ध्वनि संयुक्त स्वर ध्वनि जे मनोथंग डिपथंग जे गोटे स्वर ध्वनि को आम उच्चारण करने को प्रयास करू था से समय आर स्वर ध्वनि मिसे से जगह आम कहीपर दिटा अंग स्वर ध्वनि अलग जमी अई अ ध्वनि तरंग अलग इ ध्वनि तरंग अलग किंतु ऐ कहला बेले उच्चारण बेले ऐर जो ध्वनि तरंग ता अरु उत्पन्न हुए इे शेष हुए किंतु से जगह दीटा जाक मिक्स रोटे न्यू टेन्स क्रिएट कैसेपाई ताकूम सेपारेट संयुक्त स्वर ध्वनि भाव में ग्रहण करोटा कि ऐ आउ औ ये जगह विशेषकर बलाघात बहुत परिमाण में काम दिए स्वराघात बलाघात पार्टा बहुत परिमाण में काम दिए जो कि ये दुईट ध्वनि कथा आसे आ परवर्ती कथा हूँ जो व्यंजन स्वर ध्वनि वर्गीकरण कथा आसुच व्यंजन स्वर ध्वनि को आम बहुत भाग में विभक्त कर भाषाविद मान किंतु आप बारंबार मन रखिए जहाँ एवं कहूँगी सब सेगमेंटाल पार्ट सुप्रा सेगमेंटाल वर्गीकरण आम भाषाविद मैंने करना कहले चले आहा भी अल्प है आम मैंने आम पाखे साधन ना जो उपाय पाश्चात्यविद मैंने परिभाप करके उपस्थापन कर विश्लेषणात्मक आलोचना वर्गीकरण है निश्चय किंतु साइंटिफिक वैज्ञानिक भावतत्व दृष्टि तार वर्गीकरण भी बहुत कम अच्छे एवं उच्चारण स्थान भित्ति जो वर्गीकरण की उच्चारण स्थान भित्ति जो वर्गीकरण की फास्ट रही कंठ जोटा को आपड़ कौन ग्लटाल एवं भेलार साउंड आउ तालव्य बेले बेले हुए कौन आम आम शुणी बहुत समय ओडिया क्या ना कचट तप प्रकृत कौन होता है ना कट क कहले भितर पटु आसूसी जोटा कंठ पाखे रही कापर रही आपड़ जदि तुलना करेंगे तापर अच्छी मूर्धा जो टापर जाकर बच्चर कथा चर कथ आसूर बच्चर संघर्ष एवं तरह दंत्य जाकर गोष्ठ स्पर्शी पर कथा आसूरी वर्ग्य व्यंजन अवर्ग्य व्यंजन कथा अच्छे एवं यह स्थान दृष्टि जो उच्चारण स्थान दृष्टि निश्चय कही व्यंजन ध्वनि आघात प्राप्त हम ना संघर्ष हम ना व्यंजन ध्वनि उच्चारण हो पारे और आघात प्राप्त हो संघर्ष हम एवं गोटे स्वर ध्वनि सहायतार से पूर्ण ध्वनि स्वरूप ग्रहण करोनिम लेवल रू आप से स्तर को ने से क फोनिम उच्चारण होते अता सहित संयुक्त होना अर्थात पूर्ण ध्वनि व्यंजन ध्वनि स्वरूप ग्रहण करना व्यंजन भाषिक ध्वनि व्यंजन स्पीच साउंड रहा मुझे कहूँ किंतु जो क फोनिम कथा कहते से कौन हुए ना निश्वास जो वायु टी आसे से कंठ रे आपणकर पछ जीवा कोमल तालु सहित स्पर्श करी जो ध्वनिटी उच्चारण हुए से क ख ग घर कथा आसे तापर आपणकर आसीजे मूर्धा आपणकर मूर्धार जो ट ध्वनि ट ठ डर आसला आपणकर च कु संघर्षी कथ आसी कहि से जर कथा तापर त स्पेशली जो हुए जीवाटा कौन कैना सम्मुख दात को स्पर्श कै
ସମ୍ମୁଖ ଦାନ୍ତକୁ ସ୍ପର୍ଶ କରିକି ଠେଲି ହେଇକି ଆପଣ ଦାନ୍ତରେ ସ୍ପର୍ଶ ନ କରିକି ତ କେବେ ତ ଥ ଧ ଧ କହିପାରିବେ ନାହିଁ। ସେ ନିଶ୍ଚୟ ଦାନ୍ତ ଦେଖିବେ, ସମ୍ମୁଖ ଦାନ୍ତକୁ ଆପଣଙ୍କର ଠେଲିକିରି ସେ କରୁଛି ସେ ଧ୍ୱନିଟି। ଆଉ ପ ବେଳେ ଦି ଓଠ ସ୍ପର୍ଶ କରେ, ଏ ଜାଗାରେ ଦି ଓଠ ପରସ୍ପରକୁ ସ୍ପର୍ଶ କରନ୍ତି ଏବଂ ଦି ଓଠ ସ୍ପର୍ଶ କଲେ ପୂର୍ବରୁ ତାର ଏମିତି ପ୍ରଯତ୍ନର ବ୍ୟବସ୍ଥା ଅଛି ଯେ ଆପଣଙ୍କର ନିଶ୍ୱାସ ବାୟୁ ଆସିବା କ୍ଷଣି ଓଠ ଦୁଇଟି ଜଏଣ୍ଟ ହେଇଥାନ୍ତି ଏବଂ ନିଶ୍ୱାସ ବାୟୁର ପ୍ରଭାବରେ ସେଇଠି କଣ ହୁଏ ଯାଏ ନା ଗୋଟା ସ୍ଫୋଟ ହେଇକିରି ଠୋକିରି ଖୋଲିଯାଏ, ସେଇଟାକୁ ଆମେ କହନ୍ତି ସ୍ଫୋଟନ। ଏବଂ ଏହି ସ୍ଫୋଟନ ମାଧ୍ୟମରେ ଖୋଲିକିରି ତାହା ଖୋଲି ଯାଇଥାଏ ଆପଣଙ୍କର ଉଷ୍ଠ ଧ୍ୱନି ଯାହାକୁ ଆପଣଙ୍କର ବାଇଲାବିଆଲ ଅଛନ୍ତି। ତେଣୁ ଇଏ ହେଲା ପ୍ୟାଲେଟାଲ, ସେରେବ୍ରିଆଲ, ରେଣ୍ଟାଲ ଏବଂ ବାଇଲାବିଆଲ। ଆଉ ଯେତେ ଆଲିଭେଲର କଥା ଆସୁଛି ସେଟା ହେଲା ଛ ଏବଂ ତା ସାଙ୍ଗରେ ନ ର ସ ଇଏ ମଧ୍ୟ ତା ସାଙ୍ଗରେ ରହିଛନ୍ତି। ଯେ କାହିଁକି ନା ଏମାନେ ବି ନ ର ଆଉ ସ ଇଏ ବର୍ଷସ୍ପର୍ଶୀ, ଯେ ଯେତେବେଳେ ବର୍ଷ ସାଙ୍ଗରେ ସ୍ପର୍ଶ କରିକିରି ବା ସଂଘର୍ଷ କରିକିରି ଇଏ ଉଚ୍ଚାରଣ ହେଉଛନ୍ତି ଏବଂ କାକଲ୍ୟରେ ହେଉଛନ୍ତି ହ ହ। କାକଲ୍ୟ କଣ ନା କାକଳ, କାକଳ କହିଲେ ଆପଣ ଜାଣିଥିବେ ସ୍ୱରତନ୍ତ୍ରୀ, ସ୍ୱରତନ୍ତ୍ରୀ ମନେ ପକାନ୍ତୁ, ସ୍ୱର ପେଟିକା ନୁହେଁ, ସ୍ୱର ପେଟିକା ଭିତରେ ଯୋଉ ଫିଲାମେଣ୍ଟ ଭଳିଆ ଦିଟା ତନ୍ତ୍ରୀ ଅଛି ତାର ମଝି ଅଂଶକୁ କହନ୍ତି କାକଳ। ଆଉ ବେଳେ ବେଳେ ପିଲାମାନେ ଆମର ଭାବନ୍ତି କଣ ନା ଏଇ ଯୋଉ ଛୋଟ ଜିଭଟାକୁ କାକଳ କହନ୍ତି, ପ୍ରକୃତରେ ଛୋଟ ଜିଭ ନୁହେଁ, ସେଇଟା ଅଲି ଜିହ୍ୱା। ଅଲି ଜିହ୍ୱା ତଳକୁ ତମର ଆହୁରି ରହିଲାଣି ଗଳଗହ୍ୱର, ଗଳଗହ୍ୱର ତଳକୁ ଅଛି ସ୍ୱର ପେଟିକା, ସ୍ୱର ପେଟିକା ଭିତରେ ଅଛି ସ୍ୱରତନ୍ତ୍ରୀ। ଇଏ ସ୍ୱରତନ୍ତ୍ରୀର ମଧ୍ୟବର୍ତ୍ତୀ ସ୍ଥାନ, ଯେମିତି ଇଲେକ୍ଟ୍ରିକ ବଲ୍ରେ ଦିଟା ଫିଲାମେଣ୍ଟ ମଧ୍ୟବର୍ତ୍ତୀ ସ୍ଥାନ, ସେଇଟା ହେଲା କାକଲ୍ୟ। ଏବଂ ଏଇ କାକଲ୍ୟରେ ଯଦି ସ୍ୱର ଯନ୍ତ୍ରରୁ ଏହି ଧ୍ୱନିଟି ଉଚ୍ଚାରଣ ହୁଏ ତାହେଲେ ସେଇ ଜାଗାରେ କଣ ନା ସଂଘର୍ଷ, ଯଦି ସେଇଥିରେ ଘଷି ହେଇକିରି ଯୋଉ ସାଉଣ୍ଡଟା ଆସିଲା ସେଇଟାକୁ ଆମେ କହିଲେ ଯେ କାକଲ୍ୟ ଧ୍ୱନି, ଯୋଉଟାକି ହ ହ କହିଲା ବେଳେ। ଏପରିକି ଆପଣ ଯେତେବେଳେ ଖ କହୁଛନ୍ତି ବା ଝ କହୁଛନ୍ତି ସେତେବେଳେ କିଛି ପରିମାଣରେ ମଧ୍ୟ ରହୁଛି କିନ୍ତୁ ତାର ପରିମାଣ ବହୁତ କମ୍ ରହୁଛି। ତାପରେ ରହୁଛି ଲାବିଓ ଡେଣ୍ଟାଲ, ଦନ୍ତ୍ୟ ଏବଂ ଓଷ୍ଠ ସ୍ପର୍ଶ, ଏଇଟାକୁ ବେଳେ ବେଳେ ଆମେ ଉଷ୍ଣ ଶବ୍ଦରେ ଆମେ ନେଇଛନ୍ତି, ଉଷ୍ଣ ଧ୍ୱନି ବି ଆମେ କହୁଛନ୍ତି ଯୋଉଟାକିରେ ଫ, ଯେମିତି ଇଂରାଜୀରେ ଆମର ଓଡ଼ିଆ ଫ ଏବଂ ଇଂରାଜୀ ଫ ଭିତରେ ଫରକ ଅଛି, କେମିତି ଆମେ ସିଧା ଓଡ଼ିଆରେ କହିଦଉଛନ୍ତି ଆମ ଧ୍ୱନିରେ କହୁଛନ୍ତି ଫାଦ ଫା, କିନ୍ତୁ ଯେତେବେଳେ ଇଂରାଜୀ ସ୍ୱର ଧ୍ୱନି କଥା ଯାଉଛନ୍ତି ଆମେ ସେତେବେଳେ କଣ କହୁଛନ୍ତି, ସେତେବେଳେ ସେ ପୁରା ଆମର ଯେତିକି ସ୍ଫୋଟନ ହଉଛି ସେଠି ସ୍ଫୋଟନଟା କମ, ସେଠି ସଂଘର୍ଷ, ଯେମିତି ଫଦ ଫ ଫ ଫ ଫ ଯେତେବେଳେ ଆମେ କହୁଛନ୍ତି ସେତେବେଳେ ଓଠ ମଝିରେ ସଂଘର୍ଷ ହେଇକି ଏଥିରେ ବାହାରୁଛି କିନ୍ତୁ ଫା କହିଲା ବେଳେ ପୁରା ସେ ଜଏଣ୍ଟ ହଉଛି। ତାପରେ ଉଚ୍ଚାରଣ ବିଧି, ଇଏ ତ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ବର୍ଗୀକରଣ ଗଲା, ଉଚ୍ଚାରଣ ବିଧି ଦୃଷ୍ଟିରୁ ଯେତେବେଳେ ଆସୁଛି ଉଚ୍ଚାରଣ ବିଧି ଦୃଷ୍ଟିରୁ ଆପଣ କହୁଛନ୍ତି କଣ ନା ସ୍ପର୍ଶୀ ସଂଘର୍ଷୀ, ସ୍ପର୍ଶୀ ସଂଘର୍ଷୀ, ଯେ ଯଦି ସ୍ପର୍ଶ ହେଲା ତାହେଲେ ସ୍ପର୍ଶ ଧ୍ୱନି ଯୋଉଟାକୁ ମୁଁ କହିଲି କଣ୍ଠ ସ୍ପର୍ଶୀ, ଦନ୍ତ୍ୟ ସ୍ପର୍ଶୀ, ଓଠ ସ୍ପର୍ଶୀ ଇଏ ଗଲା। ଏବଂ ଯଦି ସ୍ପର୍ଶ ହେଇଗଲା ପରେ ଯେତେବେଳେ ଆମେ କହୁଛନ୍ତି ସଂଘର୍ଷୀ ସେତେବେଳେ ହେଇଯାଉଛି କଣ ନା ସେଟାକୁ ଉଷ୍ଣ ଧ୍ୱନି ବି ଆମେ କହୁଛନ୍ତି, କାହିଁକି ନା ଫ୍ରିକେଟିଭ ସାଉଣ୍ଡ, ସେଟା ବାରମ୍ବାର ଆପଣ ଶୁଣିଥିବେ ଫ୍ରିକେଟିଭ ସାଉଣ୍ଡ। ଫ୍ରିକେଟିଭ ସାଉଣ୍ଡରେ କଣ ହୁଏ ନା ଏଠି ସଂଘର୍ଷ ହୁଏ, ସଂଘର୍ଷରୁ ଗୋଟେ ଆମେ ଯେହେତୁ ଗୋଟିଏ ଜିନିଷ ସାଙ୍ଗରେ ଆଉ ଗୋଟେ ଧ୍ୱନିର ଯୋଉ ଏଥିରେ ସଂଘର୍ଷ ହବାରୁ ଅବୟବର ବାୟୁର ଯୋଉ ଏହା ସହିତ ଆମର ବାଗଯନ୍ତ୍ରର ଅବୟବ ସହିତ ସଂଘର୍ଷ ଘଟିକିରି ସେତୁ ଉଷ୍ଣତା ଏବଂ ଜନ୍ମ ଗ୍ରହଣ ଉତ୍ପନ୍ନ ହେଇଥାଏ ଏବଂ ଏଇଥିରୁ ହିଁ ଆପଣଙ୍କର ସ୍ପର୍ଶୀ ସଂଘର୍ଷୀ ବା ସଂଘର୍ଷରୁ ଉତ୍ପନ୍ନ ହୁଏ। ଏଇଠି ଆପଣ ମନେ ରଖିବେ କାହିଁକି ଏଟାକୁ ସ୍ପର୍ଶୀ ସଂଘର୍ଷୀ କହୁଛନ୍ତି, ଯେତେବେଳେ ଫ ଆମେ କହୁଛନ୍ତି ଓଡ଼ିଆର ଫ ହଉଛି ଫ, କିନ୍ତୁ ଯେତେବେଳେ ସଂଘର୍ଷୀ କଥା ଆସିଯାଉଛି ଇଂରାଜୀ ଫରେ ଯୋଉ କହିଲି ଫାଦରରେ ସେଥିରେ ଦୁଇ ତିନୋଟି ଫ ଅଛି, ତେଣୁ ଆପଣ ଯେତେବେଳେ ଇଂରାଜୀ ଫ କଥା କହୁଛନ୍ତି ସେତେବେଳେ ସେଇ ଜାଗାରେ ହିଁ ତାହା ସେଠି ସଂଘର୍ଷର କଥା ହଉଛି, ଫାଦର ଫାଦର ସେ ଜାଗାରେ। ଆଉ ଆଫ୍ରିକେଟିଭରେ କଣ ହଉଛି ନା ସ୍ପର୍ଶ ବି ହଉଥିବ ସଂଘର୍ଷ ବି ହଉଥିବ, ସ୍ପର୍ଶ ହଉଥିବ ଏବଂ ସଂଘର୍ଷ ବି ହଉଥିବ, କେମିତି ନା ଆପଣଙ୍କର ଛ ହଉ ବା ଜ ହଉ ଝ ହଉ, ଚ ଛ ଜ ଝରେ ଆପଣ ମନେ ପକାନ୍ତୁ, ଏଥିରେ କଣ ହୁଏ ନା ଏଥିରେ ପ୍ରାଣ ଶକ୍ତିଟା କଣ ହୁଏ ନା ସଂଘର୍ଷ ହେଇକିରି ଯାଏ, ତା ସାଙ୍ଗରେ ଆପଣଙ୍କର ବର୍ଷସ୍ପର୍ଶୀ ବି ବେଳେବେଳେ ହୁଏ ଏଥିରେ ସଂଘର୍ଷ ହେଇକିରି ଏଥିରୁ ଉତ୍ପନ୍ନ ହୁଏ। ଏବଂ ସେମିତି ଯେମିତି ଆମେ କହୁଛନ୍ତି ଚଟ ଚଟ କହିଲା ବେଳେ ଚର୍ଚ୍ଚ କହିଲା ବେଳେ ଇଂରାଜୀରେ ସେ ଚର୍ଚ୍ଚରେ ଧ୍ୱନିଟି ଉଚ୍ଚାରଣ କରାହଉଛି ସେ ଜାଗାରେ କଣ ହଉଛି ନା ଆପଣଙ୍କର ସ୍ପର୍ଶୀ ସଂଘର୍ଷରେ ଉତ୍ପନ୍ନ ହଉଛି। ଆଉ ଯେତେବେଳେ ବିଧି ଦୃଷ୍ଟିରୁ ଇଏ ହେଲା, ଆଉ ନାସିକ୍ୟ ତ ମୁଁ କହିଦେଇଛି ମୁଁ ଯୋଉଠି ନ ନ ମ କଥା ଆସିଲା ଆମର ନାସିକ୍ୟ, ଏବଂ ପାର୍ଶ୍ୱିକ ଧ୍ୱନିର କଥା ଯେତେବେଳେ ଆସୁଛି ସେଠି କଣ ହୁଏ ନା ପାର୍ଶ୍ୱିକରେ
जिह्वा चाहे अवरोध करिबा पाई किंतु प्राणवायुटी गोटे साइड दे बा पार्श्व दे से प्रवाहित हुए आईदर एक पार्श्व हई बा दुई पार्श्व हई जदि गोटे पार्श्व दे कि आप गला हुए ल एवं द्विपार्श्विक हेले ल एवं एक पार्श्विक व्यंजन हेले ल हो ल एवं ल र कथा जो फरक आछि एवं ताई लैटरल साउंड एवं लुंठित बा लोडित रे थ्रिल जेते बेले जीवटी मोडी हे कि बा जो आप ये पार्टी मोडी हे कि दुई तीन तरह बारंबार स्पर्श करी जो आलोड़न सृष्टि कै से बेले से लुंठित रोल्ड थ्रिल साउंड थ्रिल साउंड बेले थ्रिल साउंड बेले जो कंपन टी उत्पन्न है कि जो आप देखिए थ्रिल रे दुई तीन प्रकार अच्छी आप खाली रो कही पारती कहला बेले आप जानपर तार थ्रिल टा के खाली र कहला बेले जी पर थ्रिल हूँ कहला बेले देखिए आप जीवटा जो थरुचा है थ्रिलिंग ये थ्रिलिंग रु रहा आप बढ़ेकि कही पार कि एवं ये जगह कौन हुए ना जो जो ध्वनि तरंग टी उत्पन्न करा जाए यही ध्वनि तरंग टी कौन हुए ना यह गोटे व्यवस्थित भाव में जा धीरे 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 कमी था गोटे हूँ कौन ना रिजोनाट रणित शब्द बा रणित ध्वनि कौन ना यही ध्वनि उच्चारण से श्वास वायु नासा एवं मुख गहर अनुरणित हो नासारंध बा मुखरंध्रे अथवा मुख उभय रंध्र निर्गत हुए से कौन हुए ना श्वास वायु नासा एवं मुख गहर अनुरणित हो जाए नासा एवं मुख गहर अनुरणित हो कौन हुए ना दी पट को चली जाए ये दी पट को जाकि से कौन करे ना जो अनुरणन अनुनाद टे या कै जे आप अनुनाद कहले कौन ना जमी आप गोटे खोला जगार जाइए जाकि गोटे ध्वनिटे कले प्रतिध्वनिटे जमी या ये णटा जी न हुए तार भाइब्रेसन टा से अनुरणन क्रिएट कै कंपन टा अधिक याणित रेसोनाट साउंड या कै ता छड़ा अर्धस्वर अर्ध व्यंजन थर कथा जो आम केतक अर्धस्वर भाव में ग्रहण करतेक अर्ध व्यंजन भाव में ग्रहण कर ओर कथा आसी एवं यही जगह मुझे कहे जो ये जो डिजन टी हूँ कारण कौन ना जो सेगमेंटाल पार्ट रिजन सीना है जो सुप्रा सेगमेंटाल जो माइक्रो माइक्रो लेवल रो फरक रहा ये विधि दृष्टि स्थान दृष्टि यह तार डिजन हो गला फोनिम रहा गोटे भाषार ध्वनि तार भाषा बेलू पर स्वर तंत्री भितर भी आम डिविजन करछन कौन ना सघोष आउ अघोष घोष बा कंपन जो स्वर तंत्र कंपन दृष्टि आम डिविजन करछन एवं यही क्रम रे आपणकर जे स्वर तंत्र कंपन सृष्टि हुए एवं वायु वायु कौन हुए ना कंपन सृष्टि करी वायु पदा को बाहरी आसे घसी जाइकि सही समय रे स्वर तंत्र रे जो हुए से जगह रे प्रथम और द्वितीय ध्वनि आम जो वर्ग व्यंजन रहा प्रथम एवं द्वितीय ध्वनि ये हो जाती आपणकर अघोष ध्वनि एवं तृतीय चतुर्थ एवं पंचम ध्वनि ये हो जाती आपणकर सघोष ध्वनि प्रथम आ द्वितीय हो जाती जमी क ख ग घ मुहरे क ख हूँ आपणकर अघोष एवं ग घे सघोष एवं से क्रम जदि मत पचारे सर एटा केमिति कौन हूँ केमिति कौन हवाक हेले आम घोष कंपन दृष्टि हेले से जगह ही आम जंत्र कथा आवश्यक पड़ू तापर आसला प्राण प्राण कहले श्वास शक्ति जी अधिक केते परिमाण रे प्राण आपणकर उपयोग होउची बा केते परिमाण रे वायु आपणकर उपयोग होउची एही वायु रो उपयोग को नेकि आपणकर आसला अल्प प्राण ध्वनि एवं महाप्राण ध्वनि रो कथा जे अल्प प्राण ध्वनि एवं महाप्राण ध्वनि रो कथा तळे आसुची आपणकर वर्गर प्रथम एवं तृतीय ध्वनि अल्प प्राण ध्वनि एवं द्वितीय एवं चतुर्थ ध्वनि महाप्राण ध्वनि देखिबे क आउ ग कहला बेले जेतिकि वायु जोड़ी होउची बा संयुक्त होउची ख आउ घ कहला बेले आपनको अधिक वायु संयुक्त करिया प्राण शक्ति दरकार पड़ू जो देखिए धीरे गोटे घर्षण भाई आप साधारण जो फिजिकाल दृष्टि मुझे मन रखी से कहि जे ख घ युवा जब घर्षण भाई साउंड है तेज आप जानतु ए प्राण टा अधिका लगुच प्राण टी अधिका लगभग महाप्राण ध्वनि क ग कहला बेले आप देखते ए घर्षण कमी जाऊँगी जो कि प्राण कम लगुच मान अर्थात घोषे जो कहली घोषे जो कही हे काकल्य ध्वनि हली जो एयरटा रहा संयुक्त होकर से जगह ही आपड़ा सघस अघोष भाव में ने
ଆପଣଙ୍କର ସଂଯୁକ୍ତ ବ୍ୟଞ୍ଜନ ଅସଂଯୁକ୍ତ ବ୍ୟଞ୍ଜନ ଇଏ ଦୃଷ୍ଟିରୁ ମଧ୍ୟ ଆସିବ ଏବଂ ଅନ୍ତଃସ୍ଫୋଟ ବାହ୍ୟସ୍ଫୋଟ ଯଦି ସ୍ଫୋଟଟା ଭିତର ଏବଂ ବାହ୍ୟ ଦୃଷ୍ଟିରୁ ମଧ୍ୟ ହେଲା ଏବଂ ଉଦ୍ଗାର ହେଲା ସେ ଜାଗାରେ ମଧ୍ୟ ଅନ୍ତଃସ୍ଫୋଟ ବାହ୍ୟସ୍ଫୋଟ ଦୃଷ୍ଟିରୁ ବି ଆପଣ ସ୍ଫୋଟନ ପଦ୍ଧତିରେ ବି ବର୍ଗୀକରଣ ହେଇପାରିବ ତେବେ ଇଏ ସବୁ କଥାରେ ଇଏ ଯୋଉ ଧ୍ୱନି ଯୋଉ ଆମେ ଡିଭିଜନ କଲେ ଆ ପଛରେ ପ୍ରକୃତରେ କାରଣଟା କଣ ହେବା ଦ୍ୱାରା କଣ ହୁଏ ନା ଇଏ ଯୋଉ ଆମେ ତ ଡିଭିଜନ କଲେ କିନ୍ତୁ ଇଏ ଯୋଉ ଯେତେ ପ୍ରକାର ଭାଷା ହେଇଛି ଇଏ ପୃଥିବୀରେ ଏତେ ଗୁଡିଏ ଭାଷା ଭିତରେ ଏମାନଙ୍କ ଭିତରେ ଅଲଗା ଅଲଗା କାହିଁକି ମୁଁ କ ତା ଠାରୁ ଅଲଗା କାହିଁକି ଆମ ଶାରଳା ଦାସଙ୍କ ଭାଷା ଠାରୁ ବର୍ତ୍ତମାନର ଭାଷା ଆମର କାହିଁକି ଅଲଗା ହେଇଯାଇଛି ପଶ୍ଚିମାଞ୍ଚଳର ଓଡ଼ିଆ ଉଚ୍ଚାରଣ ଠାରୁ ଦକ୍ଷିଣାଞ୍ଚଳର ଓଡ଼ିଆର ଉଚ୍ଚାରଣରେ ଫରକ କୋଉଠି ରହିଛି ଏହାକୁ ନେଇକିରି କଣ ହଉଛି ନା ଅର୍ଥାତ୍ ଧ୍ୱନିଗତ ପରିବର୍ତ୍ତନ ଅର୍ଥଗତ ଭାବଗତ ପରିବର୍ତ୍ତନ କଥା ତ ଅଲଗା ଯୋଉଠୁ ନେଇକିରି ନୂଆ ଶବ୍ଦର କଥା ଆସୁଛି ନିଶ୍ଚୟ ଭାଷା ପରିବର୍ତ୍ତନ ହେଲେ ଧ୍ୱନି କମେ କମେ ପରିବର୍ତ୍ତିତ ହେଇକିରି ନୂଆ ଶବ୍ଦ ଦେଇଛନ୍ତି ପୁରୁଣା ଶବ୍ଦକୁ ନେଇଛନ୍ତି ଏବଂ ଏ ଭାଷା ସଂଯୁକ୍ତ ହେଇକିରି କମେ କମେ ଆମ ପାଖରେ ହେଇଛି ଏବଂ ଏଇ ଯୋଉ ଅର୍ଥଗତ ପରିବର୍ତ୍ତନ ପାଇଁ ଧ୍ୱନିଗତ ପରିବର୍ତ୍ତନର ଯଥାର୍ଥ ସଂଯୁକ୍ତି ସ୍ଥିତିରୁ ହିଁ ଧ୍ୱନି ପରିବର୍ତ୍ତନର ହେଇଥାଏ ଏବଂ ଇଏ ଧ୍ୱନି ପରିବର୍ତ୍ତନ ପଛରେ ଗୁଡ଼େ କାରଣ ଅଛି ଯେ ଆମେ କହିପାରିବା ଯେ ଯୋଉ ଆମର ଆପଣ ଶୁଣିଥିବେ ଆମର ଓଡ଼ିଆରେ କୁହାଯାଏ କଣ ନା ଅନ୍ନରେ ବର୍ଣ୍ଣ ପାଣିରେ ବାଣୀ ଯେ ଅନ୍ନ ଯେମିତି ବର୍ଣ୍ଣଟି ସେମିତି ଯେ ଅନ୍ନ ଯଦି ଆପଣଙ୍କ ଅଭିମୁଖୀ ବର୍ଣ୍ଣ ତିଆରି ହୁଏ ଏବଂ ପାଣିରେ ଅର୍ଥାତ୍ ପାଣି ଯେମିତି ଆପଣ ଆଜି ଥଣ୍ଡା ପାଣି ପିଇ ଦିଅନ୍ତୁ କାଲିକି ଆପଣଙ୍କର ବାଣୀ ପରିବର୍ତ୍ତିତ ହେଇଯାଇଥିବ ଆଜି ଆପଣ ଟିକେ ଗରମ ପାଣି ବା ବଚ ମିଶେଇକିରି ପିଇ ଦିଅନ୍ତୁ କାଲିକି ଆପଣଙ୍କର ଟୋନରେ ପରିବର୍ତ୍ତନ ଅର୍ଥାତ୍ ଆପଣଙ୍କ ଟୋନରେ କେବଳ ବାୟୁର ଭୂମିକା ରହିଲା ନାହିଁ ମୁଁ କହିଛି ଆଗରୁ ପ୍ରାଚ୍ୟ ଭାଷାବିତ ମାନେ କେମିତି କଣ ଆପଣଙ୍କର ଅଗ୍ନି ଏବଂ ବାୟୁର ସଂସ୍ପର୍ଶରେ ନାଦ ଅର୍ଥାତ୍ ଯୋଉ ବାଣୀ ଉତ୍ପନ୍ନ ହେଇଛି ସେଠି ଏଠି ଆପଣ ଅନୁଭବ କରନ୍ତୁ ଆଉ ଗୋଟିଏ ତତ୍ତ୍ୱ ଜଳର କେମିତି ଭୂମିକା ରହୁଛି ଅର୍ଥାତ୍ ଜଳକୁ ମଧ୍ୟ ଛାଡିକିରି ଆପଣ ଧ୍ୱନିର ଯୋଉ ସ୍ଥିତିକୁ କରିପାରିବେ ନାହିଁ ତେଣୁ ଧ୍ୱନି ପରିବର୍ତ୍ତନ କ୍ଷେତ୍ରରେ ଆପଣଙ୍କର ସଂସ୍କୃତି କଣ ରହିଲା ସେ ଅଲଗା କଥା ସାମାଜିକ ପରିବର୍ତ୍ତନ କଣ ରହିଲା ଅଲଗା କଥା ସମୟଗତ ପରିବର୍ତ୍ତନ କଣ ରହିଲା ଅଲଗା କଥା ଜଳବାୟୁଗତ ଏବଂ ଏହା ସହିତ ଆପଣଙ୍କର ମାନସିକ ସ୍ଥିତିଗତ ଇଏ ସବୁର ସମନ୍ୱୟରେ ହିଁ ଧ୍ୱନିରେ ପରିବର୍ତ୍ତନ ହେଇଥାଏ ଏବଂ ଇଏ ଧ୍ୱନି ପରିବର୍ତ୍ତନ ଆପଣଙ୍କର ସମ୍ପୂର୍ଣ୍ଣ ଭାଷାର ପରିବର୍ତ୍ତନ କ୍ଷେତ୍ରକୁ ପ୍ରଭାବିତ କରିଥାଏ ଇନକ୍ଲୁଡିଂ ୟୋର ଅର୍ଥ ଅର୍ଥକୁ ମଧ୍ୟ ମିଶେଇକିରି ଯଦି ଆପଣଙ୍କୁ ମୁଁ କଟକ କହିଲି ଆଉ ଆପଣଙ୍କୁ ଅଲଗା ପ୍ରକାର ଯଦି କଣ ଶୁଭିଲା କନକ ଶୁଭିଲା ତାହେଲେ କଟକଟା ନ ଭଳି ଯଦି ଶୁଭିଲା ତାହେଲେ ସେଇ ଜାଗାରେ କଣ ହେଲା ନା କନକ କହିଲେ ଆପଣ ସେଠି ସୁନା ବୁଝିବେ ଆଉ କଟକ କହିଲେ ମୁଁ ସହରଟି ବୁଝିପାରେ ବା ନଗରଟି ବୁଝିପାରେ ଅର୍ଥାତ୍ ଟ ଆଉ ନରେ କେବଳ ଧ୍ୱନିଗତ ଶ୍ରାବ୍ୟଗତ ପରିବର୍ତ୍ତନ ଯଦି ହେଇଗଲା ତାହେଲେ ସେଠି ଅର୍ଥ ପରିବର୍ତ୍ତନ ହେଇଯାଉଛି ସମୟ ସ୍ରୋତରେ କିନ୍ତୁ ଇଏ ଧ୍ୱନି ପରିବର୍ତ୍ତନରେ ବହୁତ ଗୁଡିଏ କାରଣ ଭିତରୁ ଗୋଟିଏ କାରଣ ଆମେ ଗ୍ରହଣ କରିବା ଯେ ବାଗ୍ଯନ୍ତ୍ରରେ ଅଲଗା ଅଲଗା ଯେ ମୋର ଯୋଉ ଶରୀରଟି ଧରନ୍ତୁ 5 ଫୁଟ୍ 4 ଇଞ୍ଚ ଆଉ ଆପଣ ଯଦି 6 ଫୁଟ୍ 6 ଇଞ୍ଚର ବ୍ୟକ୍ତି ନିଶ୍ଚୟ ଆପଣଙ୍କର ମୁଁ ଆଗରୁ କହୁଥିଲି ଗତକାଲି କହୁଥିଲି ଯେ କି ଆପଣ ଗୋଟିଏ ଛୋଟିଆ ଷ୍ଟ୍ରଟେ ନେବେ ବା ବଇଁଶୀଟିଏ ଦେଖିଥିବେ ବଇଁଶୀରେ କଣ ହେଇଛି ସେ 5-7ଟି ସେଥିରେ ଥାଏ ଆପଣଙ୍କର ଦେଖିବେ ସାଉଣ୍ଡ ପାଇଁ ଟିକେ ଟିକେ ଡିଷ୍ଟାନ୍ସରେ ସେ ଗୋଟେ ଗୋଟେ ଫୋଡ଼ କରି ରଖିଥାଏ କିନ୍ତୁ ସେ ଯୋଉ ଫୋଡ଼କୁ ଯେମିତି ଚାହେଁ ସେ ଯେଉଁ ଅନୁସାରେ ହାତଟି ରଖେ ସେଇ ଅନୁସାରେ କଣ ହୁଏ ସେ ତ ଫୁଙ୍କଦି ଫୁଙ୍କଦି ଗୋଟିଏ ଜାଗାରେ କିନ୍ତୁ ସେ ସ୍ୱରଟି ଅଲଗା ଅଲଗା ହେବାର କାରଣ କଣ ନା ସେ ଧ୍ୱନି ତରଙ୍ଗରେ ଡିଫରେନ୍ସିଏସନ ଉତ୍ପନ୍ନ ହୁଏ ଏବଂ ଧ୍ୱନି ତରଙ୍ଗ ପରିବର୍ତ୍ତନ ହେଇକିରି ସ୍ୱରରେ ବି ଧ୍ୱନିରେ ବି ପରିବର୍ତ୍ତନ କରିଦିଏ ଅନୁରୂପ ଭାବେ ଯେ ଆପଣଙ୍କ ଶରୀର ମୋ ଶରୀର ଆମ ସମସ୍ତଙ୍କ ଶରୀରରେ ଆମର ଯୋଉ ଫୁସ୍ଫୁସ୍ରୁ ଆସି ମୁଖଗହ୍ୱର ସ୍ଥିତି ଆକୃତି ଜିହ୍ୱାର ଆକୃତି ଏପରିକି ସ୍ୱର ପେଟିକାର ଏବଂ ସ୍ଥିତି ଏବଂ ସ୍ୱର ତନ୍ତ୍ରୀର ଆକାର ପ୍ରକାର ଇଏ ସବୁ ଗୁଡାକ ସମ୍ପୂର୍ଣ୍ଣ ରୂପେ ମିଶିକିରି ହିଁ ଅଲଗା ଅଲଗା ଆମ ଦିଜଣ ଯେତେବେଳେ ଅଲଗା ଅଲଗା ହେଲା ଆପଣଙ୍କ ସାଉଣ୍ଡରେ ଯୋଉ ପିଚ୍ ଲେବୁଲଟା ଆସିବ ମୋ ସାଉଣ୍ଡରେ କୋଉଠି ସେ ପିଚ୍ ଲେବୁଲଟା ଆସିବ ମୁଁ ଯେତିକି ପ୍ରାଣଶକ୍ତି ମୋର ଫୁସ୍ଫୁସ୍ ମାଧ୍ୟମରେ ଗ୍ରହଣ କରିବି ଆପଣ ତାଠୁ କମ୍ ବା ବେଶୀ ଗ୍ରହଣ କରିପାରନ୍ତି ଏ କ୍ଷେତ୍ରରେ ତେଣୁ ସ୍ୱର ବାଗ୍ଯନ୍ତ୍ରର ଭିନ୍ନତା ଜଣଙ୍କ ଠାରୁ ଆଉ ଜଣଙ୍କର ଭିନ୍ନତା ଆମର ଏଇ ଧ୍ୱନିଗତ ପରିବର୍ତ୍ତନ ଆଣିଥାଏ ଏ ଧ୍ୱନିଗତ ପରିବର୍ତ୍ତନ ମୁଁ ବାରମ୍ବାର ଆପଣଙ୍କୁ ମନେ ପକେଇ ଦେଉଛି ମନେ ପକାନ୍ତୁ କେବଳ ସେଗମେଣ୍ଟାଲ ନୁହେଁ ସୁପ୍ରା ସେଗମେଣ୍ଟାଲ ବି ଜଡିତ ଆପଣଙ୍କର ଟୋନ୍ ଲେବୁଲ ପରିବର୍ତ୍ତନ ପିଚ୍ ଲେବୁଲ ପରିବର୍ତ୍ତନ ଯୋଉ କହିଲି ଯେ ଆପଣଙ୍କର ବାଗ୍ଯନ୍ତ୍ର ଯାହା କାଲି ଥିଲା ଆଜି ସେଇଆ ଅଛି କିନ୍ତୁ ଆପଣ ବଚ ଅଳେଇଚ ଆକୁ ଖାଇକିରି ଆସନ୍ତୁ ଆପଣଙ୍କ ଟୋନର ଯେମିତି ଶଙ୍ଖ ରୂପକ ଧ୍ୱନିଟି ପରିଷ୍କାର ଆସିବ ତ ଆପଣ କାଲି ଦହି ପିଇ ଦେଇକିରି ଆସନ୍ତୁ ଆଜି ମୋଟା ଶୁଭିଯିବ ଅର୍ଥାତ୍ କଣ ହେଲା ଆପଣଙ୍କ ବାଗ୍ଯନ୍ତ୍ର ସେଇଆ ଥିଲା
କିନ୍ତୁ ଆପଣଙ୍କର ଯୋଉ ପ୍ରାଣଶକ୍ତିଟି ଆସିଲା ତାହା ପ୍ରଭାବିତ ହେଲା ବେଳେ ଯୋଉ ଧ୍ୱନି ତରଙ୍ଗର ଦୀର୍ଘତା ବା ଦୀର୍ଘତାରେ କମ୍ ବେଶୀ ଉତ୍ପନ୍ନ ହେଲା, ମୁଖ ଗହ୍ୱରର ସ୍ଥିତି କମ୍ ବେଶୀ ଉତ୍ପନ୍ନ ହେଲା ଏବଂ ତାହା ଧ୍ୱନିକୁ ପରିବର୍ତ୍ତନ କଲା। ତେଣୁ ବାଗ୍ଯନ୍ତ୍ରରେ ପରିବର୍ତ୍ତନ, ବାଗ୍ଯନ୍ତ୍ର ଅଲଗା ଅଲଗା, ବାଗ୍ଯନ୍ତ୍ର ଭିନ୍ନତା ମଧ୍ୟ ପରିବର୍ତ୍ତନ ସବୁଠୁ ବଡ କାରଣ। ଏହା ବ୍ୟତୀତ ଆଉ ଗୋଟେ ହଉଛି ଶ୍ରବଣେନ୍ଦ୍ରିୟରେ ବିଭିନ୍ନତା। ଶ୍ରବଣେନ୍ଦ୍ରିୟ ବିଭିନ୍ନତା କଣ ନା, ଆମର ଗୋଟେ କଥା ଅଛି, ଯିଏ ଜୋର କହେ ସେ ଜୋର ଶୁଣେ, ଯିଏ ଜୋର କହେ ସିଏ ଜୋର ଶୁଣେ। ଯଦି ମୁଁ ଏବେ ଆପଣଙ୍କ କଥା ଶୁଣିପାରୁନି, ମୁଁ ଆପଣମାନଙ୍କୁ ଚିଲେଇ ଚିଲେଇ କହୁଛି, କିନ୍ତୁ ଆପଣମାନେ ମୋ ପାଖରେ ବର୍ତ୍ତମାନ ନାହାନ୍ତି। କହୁଥିବା ଯେତିକି କହୁଛି ସତେଇ ମୁଁ ଭାବୁଛି କି ଆପଣ ମୋ ପାଖରେ ଅଛନ୍ତି କି, ଏଇଭଳି ଭାବରେ ମୁଁ କହୁଛି। କାରଣ କଣ ନା, ମୁଁ ଆପଣଙ୍କ ଶବ୍ଦଟାକୁ ଶୁଣିପାରୁ ନାହିଁ, ବା ମୋର ଯଦି କର୍ଣ୍ଣରେ ଅଛି, ଆପଣ ଦେଖିବେ ବୁଢା ବୁଢୀ ମାନେ କଣ କହିଲୁ ରେ, ହଁ କଲମ, ଆଚ୍ଛା ହଉ। ଏଇ ଯୋଉ କଥାକୁ ଆମେ ଯେତେବେଳେ ଯାଆନ୍ତି, ଏଇ ଶ୍ରବଣେନ୍ଦ୍ରିୟର ତ୍ରୁଟି ଧ୍ୱନିଗତ, ତାମାନେ କଣ, ଯେତେବେଳେ ସେ କମ୍ ଶୁଣିଲେ ପିଚ୍ ଲେବୁଲଟା ବଢିଲା ଏବଂ ସେ ଜୋରରେ ତାକୁ କହିଲେ। ତାପରେ ଅନୁକରଣରେ ଅପୂର୍ଣ୍ଣତା ହଉଛି ମଧ୍ୟ ଆଉ ଗୋଟେ କଥା। ଯଦି ଆମେ ଠିକ ଭାବରେ ନ ଶୁଣିଲେ ବା ଅନୁକରଣ ନ କଲେ, ତାହେଲେ ମଧ୍ୟ ସେଥିରେ ଧ୍ୱନି ପରିବର୍ତ୍ତନ ହେଇଯାଇଥାନ୍ତି। ଯେମିତି ନା ଆମେ ଯେତେବେଳେ ସେଠି ତ ଅର୍ଥ ପରିବର୍ତ୍ତନ ହୁଏ, ଅର୍ଥ ପରିବର୍ତ୍ତନ ହୁଏ, ଯେମିତି ଗ୍ଲାସଟା ଗିଲାସ, ଟେବୁଲ ଟେବୁଲ ଅର୍ଥରେ ଆମର ଯାଉଛି। ତା ଛଡ଼ା ଅଜ୍ଞତା ଅର୍ଥାତ ଆମେ ସାମାଜିକ ପରିବର୍ତ୍ତନ ବି ଅଛି, ସାଂସ୍କୃତିକ ପରିବର୍ତ୍ତନ ଅଛି, ବାହ୍ୟ ପରିବର୍ତ୍ତନ ଅନ୍ତ ପରିବର୍ତ୍ତନ ଯିବି ସେଠିକି। ତା ଛଡ଼ା ଲୌକିକ ଏବଂ ଭ୍ରାମକ ବିତ୍ପତ୍ତି, ଲୌକିକ ବିତ୍ପତ୍ତିରୁ ବି କିଛି ଶବ୍ଦଟେ, ଯେମିତି ଆମେ କହୁଛନ୍ତି ଖ୍ରୀଷ୍ଟମାସ କିସମିସ୍, ଆମେ ସାଧାରଣ ଲୋକ ଆଜିକାଲି ଇଏ ଶବ୍ଦ ଗଲାଣି ଆଜିର ଯଦି ଆଲୋଚନା କରୁ ହବା, କିନ୍ତୁ ଆପଣ ଯେତେବେଳେ ଗାଁ ଗହଳିକୁ ଯିବେ, କୌଣସି ଦେଖିବେ, ବୟସ୍କ ଲୋକଙ୍କୁ ଦେଖିବେ, ସିଏ ଯେତେବେଳେ ଆପଣ ଯେତେ ଥର କହୁଥିବେ ସେ ସେତେବେଳେ କହିପାରୁ ନଥିବ। ମୁଁ ଶୁଣିଛି ଯେବେ ମୋର ସାନ ପୁଅଟି ତାର ସେ ପିଇସିକୁ ଭାବି ନିଏ ଯେ କି ସିଏ ହେଉଛି ମାନେ ଟିକେ କମ୍ ପାଠ ପଢ଼ା, ତେଣୁ ସେ କହିବ ଆଉ ନାନି ଆଜି ମୁଁ କେଉଁଠିକି ଯାଇଥିଲି ନା ଏସ୍ପ୍ଲାନେଟ୍ ଯାଇଥିଲି, ସେ ତାକୁ ଜାଣିକିରି କ'ଣ କହିବ, ଇସି ପ୍ଲାନେଟ୍ ତୁ ଯାଇଥିଲୁ, କହିବ ନାଇଁ ନାଇଁ ଏସ୍ପ୍ଲାନେଟ୍ ତମେ କହିପାରୁନା, ତ ମୁଁ କହି ଆସିନି। ମୋର କହିବା କଥା ଏଠି କ'ଣ ହେଲା ଯେ ଅନୁକରଣରେ ଅପୂର୍ଣ୍ଣତା କିଛିଟା ରହିଲା ଏବଂ ଭ୍ରାମକ ବିପତ୍ତି ଲୌକିକ ବିପତ୍ତି ଦୃଷ୍ଟିରୁ ମଧ୍ୟ କିଛି ରହିଲା। ତାପରେ ଆମର ଆଉ ଗୋଟେ କଥା ହଉଛି ଦ୍ରୁତ କଥନ, ଆମେ ସବୁବେଳେ ସମାନ ତାହାନ୍ତି ଯେତେ ଶୀଘ୍ର କମ୍ରେ କଥା କହି କମ୍ ପରିଶ୍ରମରେ କଥାଟି ସରିବ, ଯଦି ଅକ୍ଷ କମ୍ କଥା କହିକିରି କଥାଟି ସରିବ। ଯେମିତି ନା ଯେମିତି ଆପଣ କହିବେ, ଗୋଟେ ଉଦାହରଣ ମୁଁ କହୁଛି, ମସଜିଦ କେତେ ଜଣ କହୁଛନ୍ତି ମସଜିଦ ମ ଶହଟାକୁ ତା ଭିତରେ ମୂଲ୍ୟ ରହିଗଲା, ଶହଟା ମୂଲ୍ୟ ରହିଗଲା ଏବଂ ମସଜିଦ ହେଇଗଲା ସିଧାସଳଖ। ଆଉ ପ୍ରଯତ୍ନ ଲାଘବରେ ହଉଛି କଣ ନା, ଆପଣ ବକ୍ତା କଣ କରେ ନା ଅଳ୍ପ ଅଳ୍ପ ପରିଶ୍ରମରେ ତାକୁ ଉଚ୍ଚାରଣ କରିବେ, କଷ୍ଟ ଶବ୍ଦଟାକୁ ସରଳ କରିକି ସେ ଉଚ୍ଚାରଣ କରିଦେବାକୁ ଚାହେଁ। ସେମିତି କଣ ନା ନାଇଟ୍ ନାଇଟ୍ କେଟା ତାର ଆଉ ଉଚ୍ଚାରଣ ନାହିଁ, ସାଇକୋଲୋଜି ସେଟା PSY ଅଛି, କିନ୍ତୁ ତାହା ହେଇଯାଉଛି ସାଇକୋଲୋଜି। ଏବଂ ତା ଛଡା ନାଇଟ୍ ଆହୁରି ବି ପ୍ରଯତ୍ନ ଲାଘବରେ ଆମେ ବହୁତ ଶବ୍ଦକୁ ବହୁତ ମାନେ ଲାଘବ କରିକିରି ଆମେ କହି, ଯଦି ଆପଣ ଗାଁ ଗହଳିରେ ଶୁଣିଥିବେ ଯେ ଯଦି ଜଣଙ୍କ ନାଁ ହଉଛି ଆପଣ କହିପାରିବେ କ୍ରିସ୍, କ୍ରିସ୍କୁ କେହି କେହି କିସ୍ ବି ଡାକି ଦିଅନ୍ତି, ଯେ ମୋର କଥା ସେଠି କଣ ହେଲା ଯେ କ୍ରିସ୍କୁ ପ୍ରଯତ୍ନ ଆଉ ଏତେ ର ପ୍ରତି ଆଉ ପ୍ରେସର ନ ଦେଇକିରି ଜଣେ ଯେତେବେଳେ କରେ ସାଙ୍ଗରେ ପ୍ରେସର ଦେଲେ ଏବଂ କିସ୍ କହିଦେଲେ ସେଠି ଲାଘବରେ ହେଇକିରି ରଟି ଆପେ ଆପେ ଆମରୁ ଧ୍ୱନି ଲୋପ ହେଇଗଲା, ଯୋଉଠି ଆମେ ଧ୍ୱନି ପରିବର୍ତ୍ତନର କଥାକୁ ସେଠି ଆମେ ଗଲେ। ତାପରେ ବେଳେବେଳେ ଆମେ ମନରୁ ଗଢିକିରି ମଧ୍ୟ ଶବ୍ଦ ଯୋଡ଼ି ଦେଇଥାନ୍ତି, ଅର୍ଥ ବି ଏଥିରେ ବି ଶବ୍ଦ ତିଆରି ହୋଇଯାଏ, ଧ୍ୱନି ବି ତିଆରି ହେଇଯାଏ। ଆଉ ଗୋଟେ କଥା ହଉଛି ଅନ୍ୟ ଭାଷାର ପ୍ରଭାବ, ଯଦି କୌଣସି ଭାଷାର ପ୍ରଭାବ ଆମର ସେ ଧ୍ୱନି ନାହିଁ କିନ୍ତୁ ଅନ୍ୟ ଭାଷାର ପ୍ରଭାବରେ ଆମେ ସେ ଧ୍ୱନି ଆମ ପାଖକୁ ଧୀରେ ଧୀରେ ପହଞ୍ଚୁଛି। ଆପଣ ଦେଖିବେ ଆଗରୁ ଆମର ବହୁତ ହଲନ୍ଯୁକ୍ତ ଶବ୍ଦ ବା ଧ୍ୱନି ହଲନ୍ଯୁକ୍ତ ଶବ୍ଦ ବା ସ୍ୱର ଲୋପଯୁକ୍ତ ଶବ୍ଦ ବହୁତ କମ୍ ଥିଲା, ଆଉ ସାଧାରଣତଃ ସ୍ୱର ଲୋପଯୁକ୍ତ ଶବ୍ଦ ଆମ ପାଖରେ ଯେମିତି ଚକ୍ ଚକ୍ ହଉ, ଠକ୍ ଠକ୍ ହଉ, ଏମିତି କିଛି ଶବ୍ଦ ଥିଲା। କିନ୍ତୁ ଆପଣ ଆଜିକାଲି ଦେଖିବେ ଇଂରାଜୀ ଭାଷାର ପ୍ରଭାବରେ ଆମର ବହୁତ ଧ୍ୱନି ବର୍ତ୍ତମାନ କଣ ହେଇଯାଇଛି ନା ଏଇ ହଲନ୍ଯୁକ୍ତ ଧ୍ୱନି ଲୋପଯୁକ୍ତ ହେଇଯାଇଛି। କେମିତି, ଆପଣ ଯଦି ଟେବୁଲୁ କହିବେ ଲୋକ ହସିବେ, କିନ୍ତୁ ଯଦି ମୋ ଭାଷାରେ ଆମେ ଗ୍ରହଣ କରିବି ଓଡ଼ିଆ ସ୍ୱରାନ୍ତ ଭାଷା ଦୃଷ୍ଟିରୁ ଟେବୁଲୁ ହବା କଥା, କିନ୍ତୁ ଇଂରାଜୀର ପ୍ରଭାବରେ ଆମେ ତାକୁ କହୁଛନ୍ତି ଟେବୁଲ,
ସେଠି କଣ ହେଲା ନା ଆପଣ କହିଲେ ଅନ୍ୟ ଭାଷାର ପ୍ରଭାବରେ ଆମ ଉପରେ ରହିଲା। ତାପରେ ଆସିଲା ଆପଣଙ୍କର ଭୌଗୋଳିକ ପ୍ରଭାବ। ଭୌଗୋଳିକ ପ୍ରଭାବରେ ତ ବହୁତ ପିଲା ତମେ ଅଛ ଯେ ଯେମିତି ବାଲେଶ୍ୱର ପ୍ରଭାବ ହେଲା କି ଗୋଡ଼ ହେଲା କି ଶୋଇବା ଭୋକ ଭୁକ ଇଏ ହଉଛି ଭୌଗୋଳିକ ପ୍ରଭାବ। ଯୋଉ ଅଞ୍ଚଳକୁ ଯିବେ ଆପଣ ଦକ୍ଷିଣାଞ୍ଚଳୀୟ ଭାଷା ହେଲେ ସେଠି ଆମ କଥାଟା ଟିକେ ଷ୍ଟ୍ରେସ୍ ଆଉ ଟିକେ ଅଧିକା ଫାଷ୍ଟରୁ ଆଗେ ଷ୍ଟ୍ରେସ୍ ଦିଆ ହେଇକିରି ତାପରେ କଥାଟା ଉଚ୍ଚାରଣ ବଦଳି ଯାଉଛି। ତେଣୁ ଏଠି ହେଲା କି ନା ଭୌଗୋଳିକ ପ୍ରଭାବ ଯୋଉଟା ମୁଁ କହିଲି ଆପଣଙ୍କୁ ଯେ ପାଣିରେ ବାଣି ଯେ ପାଣି ସେଠି ପ୍ରକୃତରେ ଚେଞ୍ଜ ହେଇଯାଏ ପାଣି ପ୍ରକୃତରେ ଚେଞ୍ଜ ହେଇଯାଏ ଯେମିତି ଆମେ କହନ୍ତି ସ୍ଥାନ ଅର୍ଥରେ ପାଣି ବୋଲି ଗ୍ରହଣ କରାଯାଇଛି ସଂସ୍କୃତି ପୁରା ବଦଳି ଯାଏ ଆମର ଯେମିତି ସେଇଥିପାଇଁ କୁହାଯାଇଛି ପ୍ରତି 15-20 କିଲୋମିଟର ଡିଷ୍ଟାନ୍ସରେ ଆମର ଏ ଭାଷାରେ ପରିବର୍ତ୍ତନ ଘଟିଯାଏ। ତାପରେ ହଉଛି ସଂକ୍ଷିପ୍ତିକରଣ ଏବଂ ଲଘୁକରଣ ଯୋଉଟା ଆମେ କଥାଟାକୁ ଆଉ ବହୁତ କମ କରିକିରି କହିଦିଅନ୍ତି। ଆଉ ଗୋଟେ ହଉଛି ଉପାଧ୍ୟାୟ ଏଟାକୁ କହିଛନ୍ତି ଇଏ କିନ୍ତୁ କେତେ ଦୂର ତାହା ମୁଁ ତାକୁ କେତେ ଦୂର ଅଧ୍ୟାପକକୁ ଝା କିନ୍ତୁ ମୁଁ ଶୁଣିନି ଏମିତି କାରଣ କେତେ ଇଏ ଶବ୍ଦକୁ ମୁଁ ଶୁଣିନି କେବଳ ଯାହା ବହିରୁ ଏଇଟାକୁ ମୁଁ ଆପଣମାନଙ୍କୁ କହୁଛି। ତାପରେ ଆଉ ଗୋଟେ କେତେ ହଉଛି ନା ପରିବର୍ତ୍ତନ ସ୍ପଣ୍ଟାନିୟସ ପରିବର୍ତ୍ତନ ହୁଏ ସ୍ୱାଭାବିକ ପରିବର୍ତ୍ତନ କେମିତି ନା ହସିବାଟାକୁ ନାଜାଲାଇସନ କରିକିରି କରିବା ହସିବା ହଁ ହଁ ଟାକୁ କରିକିରି ନାଜାଲାଇସନ କରିକିରି କହିବା ହସିବା ଘାସ ଘାସ ଇଏ ହଉଛି ଆପଣଙ୍କର ଧ୍ୱନି ପରିବର୍ତ୍ତନର। ତା ଛଡା ସାଦୃଶ୍ୟ ବି ରହୁଛି ବଳାଘାତର ପ୍ରଭାବ ରହୁଛି ବିଦେଶ ଦ୍ୱେଷର ପ୍ରଭାବ ରହୁଛି ଅନ୍ଧବିଶ୍ୱାସ ରହୁଛି ଇଏ ଗୁଡାକ ହଉଛି କିନ୍ତୁ ଇଏ ସବୁ ଗୁଡାକ ହେଲା ମୁଁ ଇଏ ଯେତେ ଗୁଡା କାରଣ କହିଲି ଏଗୁଡା ସବୁ ହଉଛି ବାହ୍ୟ କାରଣ ଧ୍ୱନିର ପରିବର୍ତ୍ତନ। ଧ୍ୱନି ଭିତରେ କେମିତି ପରିବର୍ତ୍ତନ ହଉଛି ଆମେ ପଢିଥିଲେ ଆଗରୁ କହିଛି ଯେମିତି ଫୋନେଟିକ୍ସ ଠିକ ଏଗୁଡା ହଉଛି ଲୋଜି ପାର୍ଟ ବାହ୍ୟ କାରଣ ଗୁଡା ହେଲା ଆପଣଙ୍କର ଫୋନୋଲୋଜି ପାର୍ଟ। ଯେତେବେଳେ ଆପଣ ଟିକ୍ସ କୁ ଆସିଯିବେ ଫୋନେଟିକ୍ସ କୁ ଆସିଯିବେ ତାହେଲେ ଆପଣଙ୍କର ଧ୍ୱନିର ଅନ୍ତ ପରିବର୍ତ୍ତନର ଧାରା ଯୋଉଠି ଆପଣଙ୍କର ରହୁଛି କଣ ନା ଧ୍ୱନି ଲୋପ ରହୁଛି ଧ୍ୱନି ଆଗମ ରହୁଛି ତାପରେ ଆପଣଙ୍କର ରହିଯାଉଛି ଯେ ଧ୍ୱନି ଲୋପ ଧ୍ୱନି ଆଗମ ତା ଛଡା ସୁଧ୍ୱନି ବିପର୍ଯ୍ୟୟ ରହୁଛି ଧ୍ୱନି ବିପର୍ଯ୍ୟୟ ପରେ ଆପଣଙ୍କର ସମୀ ଭବନ ସମୀ ବିଷମୀ ଭବନ ତାପରେ ଆହୁରି ମହାପ୍ରାଣୀ ଭବନ ଅଳ୍ପ ପ୍ରାଣୀ ଭବନ ଘୋଷୀ ଭବନ ନାସିକୀ ଭବନ ଇଏ ଗୁଡାଏ ବହୁତ ଅର୍ଥାତ ଗ୍ରାମାଟିକାଲି ଚେଞ୍ଜ କେମିତି କଣ ଧ୍ୱନିରେ ହଉଛି ଏଇଟା ହିଁ ହଉଛି ପ୍ରକୃତରେ ଧ୍ୱନିର ଅନ୍ତ ପରିବର୍ତ୍ତନର କାରଣ। ଆଉ ଏଇ ଧ୍ୱନିର ଅନ୍ତ ପରିବର୍ତ୍ତନ କାରଣକୁ ଆମେ ଖାଲି ଗୋଟିଏ ଦୁଇଟି ଆପଣମାନଙ୍କୁ କହିଦଉଛି ଆଗକୁ ତାପରେ ଆମେ ତାପରେ ପରବର୍ତ୍ତୀ ସମୟରେ ଆଲୋଚନା ସମୟ ମିଳି ଆମେ କରିବା। ଲୋପରେ କଣ ହେଇଯାଉଛି ଆପଣ ଗୋଟିଏ ଧ୍ୱନିଟା ମୂଳରୁ ଥିଲା ଶବ୍ଦରେ ଏବେ ଆଉ ତାହା ନାହିଁ ଧୀରେ ଧୀରେ ମାନେ ଲୋପ ହେଇଗଲାଣି କେମିତି ନା ଉଦ୍ଧାର ଧାରା ଆଗରୁ ଆମେ କହୁଥିଲେ ଉଦ୍ଧାର ନେବା ଏବେ କହୁଛନ୍ତି ଧାର ନେବା ଯେତେବେଳେ ଆପଣ ଧାର ନେବା କହିଦେଲେ ଉଟା ଯୋଉ ଆଦ୍ୟ ସ୍ୱରରେ ଥିଲା ଆଦ୍ୟ ସ୍ୱରଟି ସେଇଠି ତୁରନ୍ତ ଆପଣଙ୍କର ଲୋପ ହେଇଗଲା ପୁଣି ଆପଣ ସେ ସ୍ୱର ଲୋପକୁ କହୁଛନ୍ତି ସ୍ୱର ଲୋପ ବ୍ୟଞ୍ଜନ ଲୋପ ପୁଣି ସ୍ୱର ଲୋପକୁ ଆଦ୍ୟ ସ୍ୱର ଲୋପ ମଧ୍ୟ ସ୍ୱର ଲୋପ ଅନ୍ତ ସ୍ୱର ଲୋପ ପୁଣି ବ୍ୟଞ୍ଜନ ଲୋପକୁ ପୁଣି ଆପଣ ଆଦ୍ୟ ବ୍ୟଞ୍ଜନ ଲୋପ ମଧ୍ୟ ବ୍ୟଞ୍ଜନ ଲୋପ ଅନ୍ତ ବ୍ୟଞ୍ଜନ ଲୋପ କହୁଛନ୍ତି ପୁଣି ଅକ୍ଷର ଯଦି ସମ୍ପୂର୍ଣ୍ଣ ଧ୍ୱନିର ଅକ୍ଷରଟି ଲୋପ ହେଇଗଲା ସିଲେବିଲିଟି ପୁରା ଚାଲିଗଲା ଆପଣ ତାକୁ କହିଲେ ଅକ୍ଷର ଲୋପ। ଆଉ ଯେତେବେଳେ ମଧ୍ୟ ସ୍ୱର ଆସିଯାଉଛି ଆପଣ କହିଯାଉଛନ୍ତି ସପୋଜ ଅପରାଧ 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 ଅପ ଯେତେବେଳେ ଆମେ କହୁଛନ୍ତି ପ ହେଇଛି କଣ ପ ହଲନ୍ତ ଅ ଯୋଉଟା କହିଲେ ପ ଅ ସେଠି ଅପରାଧ କହିଲା ବେଳକୁ ରଟା ଆସିକିରି ପ ସାଙ୍ଗରେ ସଂଯୁକ୍ତ ହେଇଯାଇଛି ସେଠି ଅ ଟି ଲୋପ ହେଇଯାଇଛି। ତାପରେ ହଉଛି ଅନ୍ତ୍ୟସ୍ୱର ଅନ୍ତ୍ୟସ୍ୱରରେ ବି ଆପଣଙ୍କର ଶବ୍ଦ ଲୋପ ହେଉଛି ଯେମିତି ଅଗ୍ନି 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 ନଅଟା ଆପଣଙ୍କର ଯୋଉ ଇଟା ଅଗ୍ନିରୁ ଯୋଉ କମଳ କମଲ ର ଅସଟା ଆପଣଙ୍କର ଆଦ୍ୟସ୍ୱର ଲୋପ ହେଇଯାଇଛି। ତେଣୁ ଏ ଭଳି ଭାବରେ ଯଦି ଆମେ ଯିବା ଏଇ ଫୋନେଟିକ୍ସରେ ତାର ଗୁଡ଼ାଏ ପାର୍ଟ ଅଛି ଏବଂ ଏଇ ଯୋଉ ପରିବର୍ତ୍ତନକୁ ନେଇକିରି ଆପଣଙ୍କର ଲ ଆସିଛି ଧ୍ୱନି ନିୟମର କଥା ଧ୍ୱନି ନିୟମର କଥା ଆପଣଙ୍କର ଏଇଠୁ ନେଇକିରି ଏହି ଧ୍ୱନି ନିୟମର କଥା ଆସିଛି। ପ୍ରକୃତରେ ଇଏ ତୁଳନାତ୍ମକ ଅଧ୍ୟୟନ ଏବଂ ଐତିହାସିକ ଅଧ୍ୟୟନ ଭିତ୍ତିରେ ହିଁ ଆପଣଙ୍କର ଧ୍ୱନି ନିୟମ ଆସିଛି ଯୋଉଠିକି ଆପଣଙ୍କର କହୁଛନ୍ତି ଗ୍ରୀନ୍ସ ଲ ଗ୍ରାସମ୍ୟାନ୍ସ ଥିଓରି ଏଗୁଡ଼ିକ ଆସିଛି ଏବଂ ଏଇ କେମିତି କଣ ଗୋଟିଏ ଭାଷାରୁ ଆଉ ଗୋଟିଏ ଭାଷାକୁ ଗଲାବେଳେ ତୁଳନାତ୍ମକ ଭାବରେ ପରିବର୍ତ୍ତନ ହେଇଛି ତାକୁ ନେଇକିରି ଆପଣଙ୍କର ଧ୍ୱନି ନିୟମ ଗୁଡିକ ଆସିଛି ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ ଆପଣମାନେ ଆଉ ଏ ବିଷୟରେ କିଛି ମୁଁ ଭାବୁଛି ଚେଷ୍ଟା କରିଛି ଯେତିକି ବାଟ ସମୟ ଭିତରେ ସମୟ ବି ଆମକୁ ଇଏ ହେଲା ଟେକ୍ନିକାଲି ବି ଆମମାନଙ୍କୁ ସମସ୍ୟା ତ ନିଶ୍ଚୟ ହେଇଛି। ତ
ଆଉ ଆପଣ ମାନେ ଯାହା ପ୍ରଶ୍ନ ଏ ବିଷୟରେ ପଚାରିବା କଥା ପଦେ ପଚାରି ପାରନ୍ତି। ତା ସତ୍ତ୍ୱେ ବି ମୁଁ ଏ କ୍ଲାସରେ ଏଇ ସମସ୍ୟା ଭିତରେ ଆଜି ଭାବିଥିଲି ଆପଣମାନଙ୍କୁ, ବାସ୍ତବରେ କାଲି ଆପଣମାନଙ୍କ ଡିମାଣ୍ଡ ଥିଲା ଯୋଉ ଧ୍ୱନି ନିୟମ ଗୁଡିକୁ ପଢେଇବା ପାଇଁ, କିନ୍ତୁ ଧ୍ୱନିର ପରିବର୍ତ୍ତନଟା ମୁଁ ନ ପଢେଇଲେ ନିୟମକୁ ମୁଁ ଯାଇପାରୁ ନାହିଁ କେମିତି କଣ ହଉଛି, ଯୋଉଥିପାଇଁ କି ଆଜି ହେଲା ତମେ ଦେଖିବା ସମୟ ହେଲେ ଆଉ ଦୁଇଟା କ୍ଲାସ ସାର୍ଙ୍କୁ ଅନୁରୋଧ କରିକି ଆମେ ଆଲୋଚନା ଆଗକୁ କରିବା। ଧନ୍ୟବାଦ। ଆଜି ବିଷୟଟି ସାର୍ ବହୁତ ଚମତ୍କାର ଥିଲା ସାର୍। ଆଉ ଆପଣ ଆପଣଙ୍କୁ କହିବାକୁ ଚାହୁଁଛି ସାର୍, ଆପଣଙ୍କର ଯୋଉ ଏଇ ଯୋଉ ନେଟ୍ ପ୍ରୋବ୍ଲେମ୍ ହେଲା, ବିଦ୍ୟାର୍ଥୀମାନେ ସେହି ଯେତେ ଥିଲେ ସେତେ ଅଛନ୍ତି ସାର୍ ଆପଣଙ୍କୁ ଶୁଣିବା ପାଇଁ, କେହି ମଧ୍ୟ ସେମାନେ ଯାଇନାହାନ୍ତି। ଆମେ ଭାବୁଥିଲୁ ବିଦ୍ୟାର୍ଥୀମାନେ କାଳେ କଟିଯିବେ, କିନ୍ତୁ ଯେତେ ମାତ୍ରାରେ ବିଦ୍ୟାର୍ଥୀ ଥିଲେ ସେହି ସେହି ମାତ୍ରାରେ ଅଛନ୍ତି ସାର୍। ସାର୍ ପ୍ରଶ୍ନ ତ ବିଶେଷ ଭାବେ ଆସିନି ସାର୍, ଗୋଟେ ପ୍ରଶ୍ନ ଅଛି ଯେ ଧ୍ୱନି ପରିବର୍ତ୍ତନରେ ଗ୍ରାସମ୍ୟାନଙ୍କ ନିୟମ ବିଷୟରେ କିଛି କୁହନ୍ତୁ। ହଁ, ସେ କାଲି ବି ସେଇ କଥାଟି ଥିଲା। ପ୍ରକୃତରେ ଦେଖନ୍ତୁ, ଗ୍ରିମ୍ସ ଲ ଆସିଲା ପରେ ହିଁ ଗ୍ରାସମ୍ୟାନ ଥିଓରି ଆସୁଛି। ଗ୍ରିମ୍ସ ଲ କଣ କହୁଛି? ଗ୍ରିମ୍ସ ଲ କହୁଛି ଯେ ଆପଣଙ୍କର ଗ୍ରିମ୍ସ ଲ ଟେ କହୁଛି ଯେ କି ଗ୍ରିମ୍ସ ଲଟା ଆସିଲା କୋଉଠୁ, ଯେ ଜର୍ମାନିକ ଆଉ ସାଂସ୍କ୍ରିଟାଇଜ ଭିତରେ, ଇଣ୍ଡୋ ୟୁରୋପୀୟ ଭିତରେ ଭାଷାର ତୁଳନାତ୍ମକ ନିୟମରୁ ଗ୍ରିମ୍ସ ଆଉ ଗ୍ରାସମ୍ୟାନ ଥିଓରି କଥା ଆସିଲା। ଯେ ଗ୍ରିମ୍ସ ଲ ର ଯୋଉ ଆସିଲା, ଗ୍ରିମ୍ସ ଲ ରେ ଦୁଇଟି କଥା କୁହାଗଲା ଯେ ଧ୍ୱନି ଯେତେବେଳେ ଯୋଉ ଜର୍ମାନିକ ପତ୍ର ଜର୍ମାନିକ ସ୍ତରରେ, ଇଣ୍ଡୋ ୟୁରୋପିଆନ ସ୍ତରରୁ ପତ୍ର ଜର୍ମାନିକ ସ୍ତରକୁ ଯେତେବେଳେ ଯାଉଛି, ସେତେବେଳେ ତିନୋଟି ପରିବର୍ତ୍ତନ ହେଇଯାଉଛି। ଯେ ସେ କହୁଛନ୍ତି ଯଦି ଧ୍ୱନି ତୃତୀୟ ଏବଂ ତିନି, ହଁ ଚାରି ତିନି ଏକ, ଚାରି ତିନି ଏକ ଅର୍ଥାତ ଚତୁର୍ଥ ତୃତୀୟ ଏବଂ ପ୍ରଥମ ବର୍ଣ୍ଣ, ଇଏ ଯଦି ଥିବେ ଇଣ୍ଡୋ ୟୁରୋପିଆନ ଭାଷାରେ, ଜର୍ମାନିକ ଲାଙ୍ଗୁଏଜରେ ସେ କହିଲେ ସେଇଟା ଚେଞ୍ଜ ହେଇଯିବ, ଯେ ଚତୁର୍ଥ ଧ୍ୱନିଟା ହେଇଯିବ ତୃତୀୟ ଧ୍ୱନି, ତୃତୀୟ ଧ୍ୱନିଟି ହେଇଯିବ ପ୍ରଥମ ଧ୍ୱନି, ଏବଂ ପ୍ରଥମ ଧ୍ୱନିଟି ହେଇଯିବ ଦ୍ୱିତୀୟ ଧ୍ୱନି। ଚତୁର୍ଥ ଧ୍ୱନି କଣ ସେ କହିଲେ, ଯେ କି ଆମର ଆପଣ ନିଅନ୍ତୁ ସପୋଜ ଇଣ୍ଡୋ ୟୁରୋପୀୟ ଭାଷାରେ ଆମେ କହିଲେ ଗୋଟେ ଶବ୍ଦ ଯେ ଭୂ, ଭ ଦୀର୍ଘ ଉକାର ଭୂ, ଏବଂ ନହେଲେ ବହୁତ ପପୁଲାର ତ ଆପଣ ଜାଣିଥିବେ ଭ୍ରାତର, ଭ୍ରାତରକୁ ବହୁତ ଭାଷାବିତ ମାନେ ଆମର ଆଲୋଚନା କରିଛନ୍ତି, ଭ୍ରାତର ଆଉ ବ୍ରଦରକୁ ନେଇକିରି ବହୁତ ଆଲୋଚନା ହେଇଛି। ଭ ଆଉ ବ ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ କି ପତ୍ର ଜର୍ମାନିକ ବା ପ୍ରୋଟୋ ଜର୍ମାନିକ ଲାଙ୍ଗୁଏଜରେ ସେ କଣ ହେଇଯାଉଛି ନା, ସେଠି ସେ ଚେଞ୍ଜ ହେଇକିରି ହେଇଯାଉଛି ବ୍ରଦର, ଭଟା ଏଠି ବରେ ଚେଞ୍ଜ ହେଇଯାଉଛି, ଏବଂ ସେଇ ରକମ ଘଟା ଗରେ, ଗଟା କରେ, ଏବଂ କଟା ଖରେ ପରିବର୍ତ୍ତନ ହେଉଛି। ଯେ ଅର୍ଥାତ ଘ ଧ ଭ ଇଏ ପରିବର୍ତ୍ତନ ହେବେ ଗ ଦ ବରେ, ଏବଂ ଗ ଦ ବ ହବ କ ତ ପରେ, ଏବଂ କ ତ ପ ହେଇଯିବେ ଖ ଥ ଫରେ। କିନ୍ତୁ ଗ୍ରାସମ୍ୟାନ ଥିଓରି, ଗ୍ରାସମ୍ୟାନ କହିଲେ ନାଇଁ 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 ଏଇଟା ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରିବନି, ସବୁ ଜାଗାରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବନି, ଏଥିରେ ପରିବର୍ତ୍ତନ କେତେକ ବ୍ୟତିକ୍ରମ ଅଛି। ସେ କହିଲେ ଯେ ଯୋଉ ମହାପ୍ରାଣ ଧ୍ୱନି ରହିଥିବା, ଯୋଉ ଆମର ରହିଛି ଅଳ୍ପ ପ୍ରାଣ ମହାପ୍ରାଣ ଧ୍ୱନିରେ, ଯେ ମୂଳ ଇଣ୍ଡୋ ୟୁରୋପୀୟ ଭାଷାରେ ଯୋଉ ମହାପ୍ରାଣ ଧ୍ୱନି ଅଛି ତା ଅଳ୍ପ ପ୍ରାଣ ଧ୍ୱନିରେ ପରିବର୍ତ୍ତନ ହୁଏ ଯେ, କିନ୍ତୁ ଯଦି ପାଖାପାଖି ଦୁଇଟି ଅକ୍ଷର ଥାଏ ମହାପ୍ରାଣ ଧ୍ୱନି ଥାଏ, ତା ଭିତରୁ ଗୋଟିଏ କଣ ହେଇଯାଏ, ତା ଭିତରୁ ଗୋଟିଏ ହେଇଯାଏ ଅଳ୍ପ ପ୍ରାଣ ଧ୍ୱନିରେ ପରିଣତ ହେଇଯାଏ। ସେ ଯେମିତି କହୁଛନ୍ତି ଯେ ଭେନତ, ଭେନତଟା ହଉଛି ପେନତ, ଧଟା ଧରେ ଯେତେବେଳେ ପରିବର୍ତ୍ତିତ ହେଇଗଲା, ଏ ଯୋଉ ଭଟା ପରେ ଯେତେବେଳେ ପରିବର୍ତ୍ତିତ ହେଇଗଲା ସେତିକି ବେଳେ ହିଁ ସେ ପରିବର୍ତ୍ତନ ଘଟିଲା। ଇଏ ଆକ୍ଚୁଆଲି କଣ ହେଲା ନା, ଫାଷ୍ଟ ପ୍ରକୃତରେ ଇଏ ଧ୍ୱନି ନିୟମର ଅଧ୍ୟୟନ କୋଉଠୁ ଆସିଲା, ଇଏ ଫାଷ୍ଟରୁ ଆସିଲା ରାସ୍ମସ୍ ରାଷ୍ଟ୍ର କଥାରୁ, 1814 ଭିତରେ କଥା। ତାପରେ ଏ ଯୋଉ ଜ୍ୟାକବ୍ ଗ୍ରିମ୍ସ ହଉଛନ୍ତି 1822 ବେଳକୁ ସେ ଆସିଲେ, ଏବଂ ତାପରେ ହିଁ ତାପରେ ଗ୍ରାସମ୍ୟାନ ଥିଓରି ଆସିଲା। ଗ୍ରାସମ୍ୟାନ ତାକୁ କଣ କଲେ ନା, ଗ୍ରାସମ୍ୟାନ ଏଇ ଯୋଉ ଗୋଥିକ ଶୈଳୀକୁ ନେଇକି ହିଁ ପରିବର୍ତ୍ତନଟାକୁ ସେ ଦେଖେଇଲେ। ଯେ ଯେମିତି ଆମର ଯୋଉ ଗ୍ରିମ୍ସ ଯୋଉ କହିଥିଲେ ଲାଟିନରେ ପିସେସ୍ ଆଉ ଫିସ୍, ପ ଆଉ ଫ ଯୋଉ ପରିବର୍ତ୍ତନ ହେଲା, ଏବଂ କିନ୍ତୁ ଇଏ ତାକୁ କହିଲେ କଣ ନା, ଯେତେବେଳେ ଦୁଇଟି ଧ୍ୱନି ଆସିଲା ପାଖାପାଖି, ଦୁଇଟି ଧ୍ୱନି ଯେତେବେଳେ ଆସିଲା ମହାପ୍ରାଣ ଧ୍ୱନି, ତା ଭିତରୁ ଗୋଟିଏ ହେଇଯାଏ ଅଳ୍ପ ପ୍ରାଣ ଧ୍ୱନି, ଏବଂ ଆଉ ଗୋଟିଏ ହିଁ ସେଇ ମହାପ୍ରାଣ ଧ୍ୱନି ସ୍ଥିତିରେ ରୁହେ। ଯେ ଅର୍ଥାତ ଆପଣ ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କୁ ଗ୍ରିମ୍ସ ଲ ଜାଣିବାକୁ ପଡିବ। ଗ୍ରିମ୍ସ ଲ ର ଯୋଉ ବ୍ୟତିକ୍ରମ ବା ଏକ୍ସେପସନ ହଉଛି ଆପଣଙ୍କର ଆସିଲା କିଏ, ସେ ଗ୍ରାସମ୍ୟାନ ଥିଓରି। ପୁଣି ଗ୍ରାସମ୍ୟାନ ଥିଓରିର ଯୋଉ ସମସ୍ୟା ରହିଲା ତା ହଉଛି କାର୍ଲ ଭର୍ନର୍ସ ଲ, ବା ଯୋଉଟାକି ଆମେ କହୁଛନ୍ତି ବର୍ଣ୍ଣରଙ୍କର ଧ୍ୱନି ନିୟମ, ବର୍ଣ୍ଣର୍ସ ଲ।
ସିଏ ହିଁ ତାପରେ ଯାଇକିରି ସିଏ ତାକୁ ପୁରା କମ୍ପ୍ଲିଟ କଲେ 1875ରେ। ଏବଂ ସେ ଜାଗାରେ ସେ କହିଲେ କଣ ନା ପି ଆଉ କେ ର ଯୋଉ ପୋଟ ଏଫ ଆଉ କେ ରେ ପରିବର୍ତ୍ତନ ହବ କ ତ ପ ଖ ଥ ଫ ନ ହେଇକିରି ସିଧା ଗ ଦ ବ ହେବେ ରେ ପରିବର୍ତ୍ତିତ ହେବେ। ଯେମିତି ସେ କହିଲେ ଯେ ଆପଣ ଗୋଟେ ଏକ୍ସାମ୍ପଲ ନିଅନ୍ତୁ ଜର୍ମାନରେ ସେ କହୁଛନ୍ତି ଯେ ବ୍ରପର ବ୍ରପର ର ସେ କହିଲେ ଯେ କି ଫ୍ରାଦର ର ଲାଟିନ କିନ୍ତୁ ସେ କହୁଛନ୍ତି ଯେ ସାଂସ୍କ୍ରିଟରେ ଆମର ହେଇଯାଉଛି ଭ୍ରାତର ଭ୍ରାତର ଫ୍ରାତର ସେ କହୁଛନ୍ତି ଯଦି ଇଏ ହେଇଥାନ୍ତା ବ୍ରପରଟି ଇଏ ଫ୍ରାତପର ହେଇଯାଇଥାନ୍ତା ଏଫ ହେଇଥାନ୍ତା ବିଟା ଏଫ ହେଇଥାନ୍ତା ନ ହେଇକିରି ସେ ପୁଣି ଏଥିରେ ଭରେ ହେଇଛି। ତେଣୁ ସେମିତି ମଦର ମ୍ୟାଟର ଆଉ ମାତୁର ଇଏ ପରିବର୍ତ୍ତନ ଯୋଗ ଡ ତ ଆଉ ମାତେର ନ ହେଇକିରି ସେ ଲାଟିନରେ ମାତୁର ହେଇଛି। ଏଇ ହଉଛି ତାର ତିନିଟାର ପରିବର୍ତ୍ତନ ଯୋଉଟା କହିଲି ସ୍ୱର ଆଗମ ବ୍ୟଞ୍ଜନ ଆଗମ ଯେମିତି ସ୍ୱର ଆଗମରେ ଆପଣ ଆଦ୍ୟ ସ୍ୱର ଆଗମରେ ଆପଣ ଯେମିତି ନେଇପାରିବେ ଯେମିତି ସ୍କୁଲ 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 ଥିଲା ଇ ତା ପୂର୍ବରୁ ନଥିଲା ଇ ସ୍ୱର ଧ୍ୱନି ତା ପୂର୍ବରୁ ସଂଯୁକ୍ତ ହେଇଗଲା ହେଲା ପରେ ଆପଣ ତାକୁ କହିଲେ କଣ ନା ସେ ଗାଉଁଲି। ଆପଣ ସ୍କୁଲ ଯାଉଛୁ ବୋଲି ଆପଣ କହୁନାହାନ୍ତି ଆପଣ ସ୍କୁଲ କହିଲେ ଆପଣ ସେଇଗଲେ ଶିକ୍ଷିତ ଆଉ ସିଏ ଯଦି ସ୍କୁଲ କହିଦେଲା ସିଏ ହେଲା ଗାଉଁଲି ଅର୍ଥାତ ସେ ମାନେ ଭାଷାରେ ପରିବର୍ତ୍ତନ ଘଟିଗଲା। ସେମିତି ଆପଣ କହିପାରୁଛନ୍ତି ଯେ ଗୋଟେ ଶବ୍ଦ ଆପଣ କହିପାରୁଛନ୍ତି ଯେମିତି ଷ୍ଟେସନ ଷ୍ଟେସନ ଇଟି ଆସିଯାଏ ହଁ ଷ୍ଟେସନ ଷ୍ଟେସନ ଏଇ ପ୍ରଶ୍ନଟା ଗୋଟିଏ ନେଇଯିବ ଯଦି ଏ ର କଥା କହୁଥିବେ ଏଟାକୁ ମୁଁ କହିଛି ଯେ କି ଏଟି ଆପଣଙ୍କର ହଉଛି ଯେ ମାନସର ଦୃଷ୍ଟିତ୍ୱ ଅଲଗା କିନ୍ତୁ ଆମର ଯେତେବେଳେ ଓଡିଆର କଥା ଆସିଯାଉଛି ଓଡିଆରେ ଇଏ ହେଇଯାଉଛି ଆପଣଙ୍କର ଅଗ୍ରସ୍ୱର ଧ୍ୱନି ଅଗ୍ରସ୍ୱର ଧ୍ୱନିରେ ଆସୁଛି କିନ୍ତୁ ଏହା ଅର୍ଦ୍ଧ ସମ୍ବୃତ ଏବଂ ଅର୍ଦ୍ଧ ବିବୃତ ସ୍ଥିତିରେ ଆପଣ ଯୋଉଟାକୁ ଦେଖନ୍ତୁ କେତେ କୁହନ୍ତି ପିଲାମାନେ ପ୍ରୋବ୍ଲେମରେ ପଡନ୍ତି ଅର୍ଦ୍ଧ ସମ୍ବୃତ ସାର କୋଉଟା ଅର୍ଦ୍ଧ ବିବୃତ କଣ ଆପଣ ଦେଖନ୍ତୁ ଗୋଟେ ଗ୍ଲାସରେ ଆପଣ ଅଧ ଗ୍ଲାସ ପାଣି ରଖିଲେ ଆପଣ ତାକୁ କଣ କହିବେ ଆଇଦର ଗ୍ଲାସଟି ଅଧା ପୂର୍ଣ୍ଣ ଅଛି ନହେଲେ ଅଧା ଅଛି ପୂର୍ଣ୍ଣ ଅଧା ପୂର୍ଣ୍ଣ ଅଛି ଯୋଉଟା ବିବୃତ ଅଧା ବିବୃତ ସେଇଟା ଅର୍ଦ୍ଧ ସମ୍ବୃତ ହେଲା ନାହିଁ କି ଯଦି କିନ୍ତୁ ଆମେ ଯେହେତୁ ସମୃତ ସ୍ତରକୁ ଗୋଟେ ନେଇଛନ୍ତି ସମୃତ ସ୍ତରର ଉପର ସ୍ତରକୁ ବିବୃତ ନେଉଛନ୍ତି ଏବଂ ତଳ ସ୍ତରକୁ ସମୃତ ନେଉଛନ୍ତି ଯଦି ତାହା ତଳ ଆଡକୁ ସେଇ ଏ ର ଉଚ୍ଚାରଣଟି ହେଲା ତାକୁ ଆପଣ ତାକୁ କହିଲେ ଅର୍ଦ୍ଧ ବିବୃତ ଯଦି ଉପରକୁ ଗଲେ କହିଲେ ଅର୍ଦ୍ଧ ସମୃତ ତେଣୁ ଏ ର ଡିଫରେନ୍ସିଏସନକୁ ନେଇକିରି ଆପଣଙ୍କର ଆସିଲା କଥାକୁ। ଆଚ୍ଛା ବକୁ ଯେତେବେଳେ ଆସିଯାଉଛନ୍ତି ବ ମୁଁ ପ୍ରଥମେ କହିଛି ଆପଣ କୋଉ ଦୃଷ୍ଟିରୁ ତାକୁ ଆଗେ ବର ଉଚ୍ଚାରଣକୁ ନେବେ ବକୁ ଯଦି ଆପଣ ଉଚ୍ଚାରଣର ସ୍ଥାନ ଦୃଷ୍ଟିରୁ ଗ୍ରହଣ କରିବେ ମୁଁ କହିଛି ତାହା ସ୍ଫଟ ବ୍ୟଞ୍ଜନ ଏବଂ ପରେ ଯେମିତି ପ ଫ ବର କଥା ଆସୁଛି କିନ୍ତୁ ବ ଆପଣ ବହୁ ପାହାରେ ରଖିବେ ବ ଏବଂ ଭ ଇଏ ସ୍ଫୋଟ ସହିତ ଇଏ ବହୁ ପରିମାଣରେ ଉଷ୍ଣ ଧ୍ୱନି ଏବଂ ସଂଘର୍ଷ ଧ୍ୱନି ଝ ମଧ୍ୟ ସଂଘର୍ଷ ଧ୍ୱନି ଆଉ ଝ ବେଳେ ଇଏ ହୁଏ କଣ ନା ଏହା ବର୍ଷକୁ ସ୍ପର୍ଶ କରେ ଏବଂ ବ ବେଳେ ଏହା ଆପଣଙ୍କର ବହୁ ପରିମାଣରେ ଦିଟି କଥା ହୁଏ ଆପଣ ଦେଖିବେ ବ ବେଳେ ଇଏ ଯୋଉ ସଂଘର୍ଷଟି ହୁଏ ବ ଆଉ ଭର କଥା ଆସିଯାଉଛି ତାହା ଉଷ୍ଣ ସଂଘର୍ଷୀ ବହୁ ପରିମାଣରେ ସେତେବେଳେ ଯୋଉ ଜିହ୍ୱାର ସ୍ଥିତି ଆଉ ରଟା ହେଇଯାଉଛି ଲୋଡ଼ିତ ଲୋଡ଼ିତ ବା ଫିକେଟି ଯେ ଫୁସ୍ଫୁସରୁ ନିର୍ଗତ ଯୋଉ ବାୟୁ ଯେତେବେଳେ ଆସେ ତା ଏକ ନା ତାଡ଼ିତ ହେଇକିରି ବା ଯେମିତି ରଟା ଆପଣ କହିଲେ ସେ ତାଳିକିରି ଠେଲିକିରି ବାହାରିଯିବ କି ସେଇ ଜାଗାରେ ହିଁ ଆପଣଙ୍କର ଇଏ ଧ୍ୱନିର କଥାଟି ଆସେ ତା ଛଡ଼ା ବି ଆର ଅଲଗା ଅଲଗା କ୍ୟାରେକ୍ଟର ଅଛନ୍ତି ମୁଁ କେବଳ ଗୋଟେ ଗୋଟେ କ୍ୟାରେକ୍ଟର ଆପଣମାନଙ୍କୁ ଏବେ କହିଲି ଶିଥିଳ ହଁ ଦୃଢ ଆଉ ଶିଥିଳ ଧ୍ୱନି ପରା ମୁଁ କହିଲି ଯେ କି ଆପଣ ଯେତେବେଳେ ଧ୍ୱନିଟାକୁ ଉଚ୍ଚାରଣ କରୁଛନ୍ତି ଯୋଉ ଆପଣଙ୍କର ସ୍ୱରତନ୍ତ୍ରୀ ସ୍ୱରତନ୍ତ୍ରୀ ଯଦି ଟେନ୍ସଟେ ହେଇକିରି ରହିଲା ସେଇଠି ହିଁ ଦୃଢ଼ର କଥା ଆସିଲା ଆଉ ଯେତେବେଳେ ଶିଥିଳ ହେଲା ସେ ଯୋଉ କହିଲି ଫୁସ୍ଫୁସ୍ ଆପଣ ଶବ୍ଦଟେ ଉଚ୍ଚାରଣ କଲେ ଅଟା ଆପଣ କହିଲେ ଯେତେବେଳେ ଆପଣ କହିଯାଉଛନ୍ତି ତାହେଲେ ଇ ବୋଲି ଆ ବୋଲିକିରି ଫୁସ୍ଫୁସ୍ ବୋଲିକିରି କହୁଛନ୍ତି କାନରେ ବା କେମିତି କହିଲା ବେଳେ ସେତେବେଳେ କହୁଛି ଆପଣ ସାଧାରଣ ସ୍ତରରୁ ଆପଣଙ୍କର ସ୍ୱରତନ୍ତ୍ରୀଟି ଟେନ୍ସ ହେଇକି ରହୁଛି ସେଠି ଜାଗାରେ ଦୃଢ ଆଉ ଶିଥିଳର କଥା ଆସୁଛି
हाँ ध्वनि विज्ञान रूप विज्ञान निश्चय सिमिलारिटी अच्छी अर्थात एम जड़े आउ जन भाई सबसेट भितर गोटे जिते बारे जन को आउ जन ओभरलाप निश्चय कर कारण कौन देखिए रूप भी अर्थ सहित तो संबंध ध्वनि भी अर्थ सहित तो संबंध रूप कौठ आसला आपणकर ध्वनि तैयारी हेले सिलेबुल सिलेबुल जॉइंट होकर आपला रूपिम रूपिम रु आरंभ है रूपिम रूप विज्ञान अध्ययन कथ आसला जिते बड़े आपणकर ध्वनि टीए अर्थ बहन कला सिलेबुल टीए अर्थ बहन कला से रूप तो निश्चय अर्थ बहन कला रूपिम टीए रूपिम रु ही शब्द तैयारी है जो से जो कहली रूप विज्ञान रे भी रूप विज्ञान रे भी जो ध्वनि सुप्रा सेगमेंटल पार्ट भूमिका ग्रहण कला आप कौ जगार स्ट्रेस कले जमी धप जो उदाहरण मुझे दौची आपण आम घर को जाते आम घर को जाते जाते आते जो ध्वनिगत परिवर्तन साथे साथे ये जो ये जो रूपिम मान मिसिक जो शब्द टे तैयारी कले ये परिवर्तन से माने करी देले तेणु निश्चय एम भाई संबंध रही ये संबंध से मुझे आप मन पका रूप विज्ञान ने रूपिम गोटे कथा हूँ गोटे संबंध तत्व गोटे अर्थ तत्व संबंध तत्व एवं रूप तत्व सहित आपणकर संबंध तत्व संबंधित संबंध तत्व अर्थ तत्व सहित संबंधित घर को गली घर ठू गली कू आ ये दुईट जाक दुईट अलग अलग रूपिम कि ये दुईट जो अर्थ बहन कर संबंध तत्व को स्वरूप को बहन करनिगत रूपगत सामंजस्य भितर ही मान भितर संपर्क अच्छी सहित विश्लेषण करजमा कर अलग डिसिमिलारिटी भी काढ़ी पारे धन्यवाद सर थैंक यू बर्तमान प्रोफेसर डॉक्टर पूज्य खिरोद बेहरा सर को जिते धन्यवाद दिले कम हम निश्चित भाव सत्य कथा विद्यार्थी मान जो आशा आकांक्षा अच्छी जना पड़ी सर दया कहु सर प्रकृत गोटे कथा टे पा मान को कह हाट मध्य पाठ चर्चा हाट भितर कौन पाठ चर्चा करद्या चर्चा कर आमे सब जिन भांगी दबा जिते अच्छे पुराणा गडलिका को भांगी दबा प्रकृत आम हाट भितर पाठ चर्चा कर सामना रे आमर कचड़ा खाई हाट आटे जस्ट एक्सप्लेनेड वन जोटा कि मल्टीपर्पज लार्जेस्ट मार्केट कॉम्प्लेक्स ऑफ भुवनेश्वर आउ बाहर वर्षा भी होउची ता सत्वे आम क्लास टी नहीं पार्छ आपण मैंने देखी पारे रुद्र पूरा भिजिकी अच्छा घंटे से भिजिकी अच्छा सी जो बर्षार पहुंची पार संभावना नाला मु ते अपेक्षा करी मो कार धरिकी बाहरी आसली आद्र कह एक्जाक्ट लोकेशन टा कौन कहतु मुझे पहुंचुची सी आश्चर्य कि बहुत शीघ्र पहुंची गली मो कार भीतरे शीतताप नियंत्रित कोठरी भीतरे आमे पाठ चर्चा कले रास्ता मझीरे आपटा देखते पूरा लोकेशन टा मुझे देखे दौची गाड़ी फाड़ी सब जाऊँ रसुलगढ़ छक पाखे रसुलगढ़ फ्लाईओवर एपटे यहाँ देखु श्री मार्बल्स पचपट हूँ एक्सप्लेनेड ये आम रास्ता कड़े आज पाठ चर्चा कलु यहाँ केवल मो पिला मानक पाई मो विद्यार्थी मानक पाई मो विद्यार्थी मानकर जो आग्रह थिला रवि बाबूंकर जो आग्रह थिला आ आमर जो ज्ञान चर्चा परंपरा जो आम आरंभ करिछे ये हूँ बहुत बड़े सुस्थ परंपरा ये सुस्थ परंपरा टा मो विद्यार्थी माने ओडिशा राज्य मुक्त विश्वविद्यालय विद्यार्थी माने सृष्टि करछंती ता सहित डॉक्टर सुनीति देवता घनश्याम दीप आमर राधाकांत बाबू अभिनंदन बाबू आ रुद्र बाबू भाया लोक उदार लोक ये समस्ते आमको सहयोग करछन्ति तेनो मु केवल विद्यार्थी मानको कहबी जे आमे चेष्टा करछु आपन पाखरे पहुंचिया पई ज्ञान को आपन माने आमको सहयोग करंतु जेते बेले जो कथा कहबे
ଆମେ ଆପଣଙ୍କୁ ସେ ବାବଦରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ରୁଦ୍ରବାବୁ ବି ପ୍ରସ୍ତୁତ ଅଛନ୍ତି। ମୁଁ ଜାଣୁଛି ଆପଣମାନଙ୍କ ଭିତରେ ଆଉ କିଛି ଯଦି ସନ୍ଦେହ ଅଛି, ଆମେ ଆଜି ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଆମେ ଗ୍ରାଫିକାଲି ପଢେଇବା, ଆଜି ଆମେ ଗ୍ରାଫିକାଲି ପଢଉଥିଲୁ, ରୂପବିଜ୍ଞାନ ବି ଆମେ ଗ୍ରାଫିକାଲି ପଢେଇବୁ ଏବଂ ତାକୁ ଆଉ କୌଣସି ଡିଷ୍ଟର୍ବାନ୍ସ ହବନି। ରୁଦ୍ରବାବୁ ମୋ ଘରକୁ ଆସିବେ ନହେଲେ ମୁଁ ତାଙ୍କ ଘରକୁ ଆସିବି, ଆମେ ହ୍ୱାଇଟ୍ ବ୍ଲାକବୋର୍ଡରେ ମୁଁ ଦେଖନ୍ତୁ ଆପଣ ମୁଁ କହିଦଉଛି କାଳେ ମୁଁ ଆସିବା ଭିତରେ ମୁଁ ଭାବିଲି ଯେ ଯଦି ମୋର ପ୍ୟାକ୍ ଶେଷ ହେଇଯିବ, ପ୍ୟାକ୍ ଶେଷ ହବନି, କିନ୍ତୁ ତଥାପି ମୁଁ ଆସିବା ଭିତରେ ମୋ ଝିଅକୁ ଫୋନ୍ କଲି ଯେ ତୁ ଆଉ ଗୋଟେ ଅଧିକା ପ୍ୟାକ୍ଟେ ପକେଇଦେ। ଏବଂ ଦେଖନ୍ତୁ ଆପଣ କିଛି କୌଣସି ବି ଅସୁବିଧା ନ ହେଇକି ଏ କଥା ଆପଣ ଶୁଣିପାରିଲେ ଓ ଜାଣିପାରିଲେ, ତେଣୁ ଆପଣମାନଙ୍କର ଏ ସହଯୋଗ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଭବିଷ୍ୟତରେ ରୁଦ୍ରବାବୁ ଆସିବେ, ଆମକୁ ଆହୁରି ଆମ ସହିତ ତାଙ୍କର ଭାବର ଆଦାନ ପ୍ରଦାନ ହେବ ଏବଂ ବିଦ୍ୟାର୍ଥୀମାନେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯୋଉଠି ଆପଣ ବୁଝିପାରୁନାହାନ୍ତି, ଯୋଉ ଜିନିଷଟିରେ ଆପଣଙ୍କର ସଂଶୟ ରହୁଛି, ଦୟାକରି ପଚାରିବେ ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କୁ ସଂଶୟ ମୁକ୍ତ କରିବା ପାଇଁ, ଏ ଆମର ପ୍ରତିବଦ୍ଧତା। କଣ କହିବେ ରୁଦ୍ରବାବୁ? ନିଶ୍ଚୟ ନିଶ୍ଚୟ ସାର୍, ଆପଣଙ୍କର ହି ଇଏ ସମ୍ପୂର୍ଣ୍ଣ ଶ୍ରେୟ ସାର୍ଙ୍କୁ ପ୍ରକୃତରେ ଯାଉଛି, କାରଣ ଇଏ ବର୍ଷା ଭିତରେ ଜଣେ ନ ଶୋଇ ନିଜର ଉଦାର ଭାବରେ, ମୁଁ କହିଲି ସାର୍ ଏମିତି ବର୍ଷା ହଉଛି ଏବଂ ମଝି ରାସ୍ତାରେ ଆସି ପହଞ୍ଚିଗଲେ, ଆଉ ମୁଁ ଆଶ୍ଚର୍ଯ୍ୟ ହେଲି ସବୁ ପ୍ରକାର ବ୍ୟବସ୍ଥା କରିକିରି ସାର୍, ଆଉ କଣ କରିବା, ମତେ ମୋ ମୋବାଇଲ ମତେ ସପୋର୍ଟ କଲାନି। ନିଶ୍ଚୟ ଆଗକୁ ମୁଁ ବି ସେ ବିଷୟରେ ଚିନ୍ତା କରିବି ଏବଂ ଆଗକୁ ଯୋଉ କ୍ଲାସ ଗୁଡ଼ିକ ହବ ଆପଣମାନଙ୍କୁ ଆମେ ନିରାଶ କରିବୁନି ବୋଲି ଭାବୁଛୁ, ଏବଂ ଯଦି ଆପଣମାନଙ୍କର ଆଉ କିଛି ସମସ୍ୟା ବି ରହିଛି ଆପଣମାନେ ସାର୍ଙ୍କୁ ଫିଡ଼ବ୍ୟାକ୍ ଦେବେ, ତା ଲାଗି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ସେ ବିଷୟରେ ଜଣେଇବି। ରୂପବିଜ୍ଞାନ ସମ୍ପର୍କରେ ଆମେ ଦୁଇଟା କ୍ଲାସ ନେବା, ହଁ ରୂପବିଜ୍ଞାନ ସମ୍ପର୍କରେ ଆମେ କ୍ଲାସ ନେବା, କାରଣ ଧ୍ୱନି ବିଜ୍ଞାନଟା ଆପଣ ନ ଜାଣିଥିଲେ ରୂପବିଜ୍ଞାନ ଜାଣିପାରିନଥାନ୍ତେ, ଆଉ ମୋର ଉଦ୍ଦେଶ୍ୟ ଥିଲା ଧ୍ୱନି କଣ ଆପଣମାନଙ୍କୁ ଜଣେଇବା, ଯୋଉ ଏକ୍ସପ୍ଲେନ୍ଟା କରିବା, କାରଣ ସେ ଯୋଉ ରୂପିମ ଆଉ ଯୋଉ ଇଏ ଧ୍ୱନିମ ଭିତରେ ଯୋଉ ପିଲାମାନେ ଦ୍ୱନ୍ଦ୍ୱରେ ପଡନ୍ତି, ତମମାନେ ସେଇଟାକୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିଛି, ଆଉ ଆର କ୍ଲାସକୁ ରୂପବିଜ୍ଞାନ ଆଉ ଗୋଟେ ଖଣ୍ଡ କ୍ଲାସ ନେଲେ ମୋର ବିଶ୍ୱାସ ଯେ ଆପଣମାନେ ମୋର ଯେତିକି ନଲେଜ ଅଛି ତା ଭିତରେ ଆପଣମାନେ କ୍ଲିୟର ହେଇଯିବେ, ତାପରେ ବଡ ଶିକ୍ଷକ ମାନଙ୍କ ଠାରୁ ଆପଣମାନେ ଯାହା ଆଉ କିଛି କିଛି ଜ୍ଞାନ ଗ୍ରହଣ କରିବେ, ଆଉ ଆପଣମାନେ ଉପସ୍ଥିତ ରହି ପେସେନ୍ସର ସହିତ ଶୁଣିଥିବାରୁ ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ନାରାୟଣ ଭାବରେ ଗ୍ରହଣ କରିବି ଏବଂ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞ ଆପଣମାନଙ୍କ ପାଖରେ। କଣ କହୁଛନ୍ତି? ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଡକ୍ଟର ରବୀନ୍ଦ୍ର କୁମାର ଦାସ ମହୋଦୟଙ୍କୁ କହିବି ଆଜିର କ୍ଲାସ ବିଷୟରେ କିଛି ସଂକ୍ଷିପ୍ତ ଭାବରେ କହିବି ସାର୍। ସାର୍ ରୁଦ୍ର, ବହୁତ ବହୁତ ଧନ୍ୟବାଦ, ଆଉ ବେଶୀ ଭାବରେ ଧନ୍ୟବାଦ ଦେବି କ୍ଷୀରୋଦ ଭାଇଙ୍କୁ, କାରଣ ସେ ଆଜି ପ୍ରମାଣ କରିକି ଦେଖେଇଦେଲେ ଯେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଗୋଟେ ପୋଷ୍ଟ ମଡର୍ନ ପ୍ଲାଟଫର୍ମ, ମାନେ ଯେକୌଣସି ପୃଥିବୀର ଯେକୌଣସି ସ୍ଥାନରୁ ଏଠି କ୍ଲାସ ହେଇପାରେ, ହାଟରୁ ବି କ୍ଲାସ ହେଇପାରେ, ବାଟରୁ ବି କ୍ଲାସ ହେଇପାରେ, ବର୍ଷା ଭିତରେ ବି କ୍ଲାସ ହେଇପାରେ, ଆଉ ଶିକ୍ଷକକୁ ଘରୁ ଘୋଷାରି ଆଣିକି କ୍ଲାସ ହେଇପାରେ, ରାସ୍ତା ମଝିରେ ଯୋଉ କ୍ଲାସ ହେଇପାରେ, ଇଏ ଗୋଟେ ବଡ ଧରଣର ମାନେ ଓଡ଼ିଶା ପାଇଁ ବଡ ଧରଣର ଇଏ ଗୋଟେ ଦୃଷ୍ଟାନ୍ତ, କ୍ଲାସ କଥା ସେ ପର ଜିନିଷ। ଆଉ ରୁଦ୍ର ମାନେ ଆଉ ଥରେ ମୁଁ ଯୋଉଟା କହିଥିଲି ମାନେ ଯୋଉଟା ସେଇ ଯୋଉ ସେଇଟା ଆକ୍ଚୁଆଲି ହଁ ଆକ୍ଚୁଆଲି କାହିଁ କହୁଛି ମାନେ ତମେ ତ ଆମର ସ୍ୱପ୍ନ, ଭବିଷ୍ୟତ ସ୍ୱପ୍ନ, ଆଉ ତମେ ହିଁ ଆମେ ଜାଣିଛୁ ଭାଷା ବିଜ୍ଞାନକୁ ପ୍ରକୃତ ଜାଗାରେ ଓଡ଼ିଆ ଭାଷା ବିଜ୍ଞାନ ବା ଟୋଟାଲ ଇଣ୍ଟରନ୍ୟାସନାଲ ଲିଙ୍ଗୁଇଷ୍ଟିକ୍ସକୁ ଠିକ ଜାଗାରେ ନେଇକି ପହଞ୍ଚେଇବ, ଆଉ ଆଉ ଥରେ ସେଇ ଯୋଉ ଜିନିଷଟି ମାନେ ଫୋନ ଫନି ମୋର ମୋର ଫିମ୍ ୱାର୍ଡ ଏତିକି କମସେ କମ ଏତିକି ଜିନିଷ ଭିତରେ ପିଲା ଯେମିତି କ୍ଲିଅର ହେଇଯିବେ ଯେ ହ୍ୱାଟ ଇଜ୍ ଫୋନ୍, ହ୍ୱାଟ ଇଜ୍ ଫୋନିମ୍, ହ୍ୱାଟ ଇଜ୍ ମୋର୍ ହ୍ୱାଟ ଇଜ୍ ମୋର୍ ଫିମ୍ ଆଣ୍ଡ ହ୍ୱାଟ ଇଜ୍ ୱାର୍ଡ, ତାପରେ ଆମେ ଚାଲି ଆସୁଛେ ଇଆଡ଼କୁ, ଏଇଟା କିଛି ଅସୁବିଧା ନାହିଁ। ଆଉ ଥରେ ହଁ ବ୍ଲାକବୋର୍ଡରେ ସେଟା କ୍ଷୀରୋଦ ବାବୁଙ୍କ ଘରେ କରିବ, ଆଉ ତମକୁ ବହୁତ ବହୁତ ଧନ୍ୟବାଦ ଆଜି ବହୁତ କଷ୍ଟରେ ତମେ ହଁ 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 ଆଉ ବହୁତ ବହୁତ ଆପଣଙ୍କୁ ଆପଣଙ୍କୁ ମାନିଗଲୁ ଆମେ, ହେଲା ଆପଣଙ୍କୁ ମାନିଗଲୁ, ହଁ ହଉ ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା, ବହୁତ ସୁନ୍ଦର ଭାବେ ଲାଗିଲା କ୍ଲାସ, ଥ୍ୟାଙ୍କ ୟୁ। ଧନ୍ୟବାଦ ସାର୍, ଧନ୍ୟବାଦ ଧନ୍ୟବାଦ ସୁନୀତି ମ୍ୟାଡମ, ଡକ୍ଟର ସୁନୀତି ମ୍ୟାଡମଙ୍କୁ ଅନୁରୋଧ କରୁଛି କିଛି କହିବେ ମ୍ୟାଡମ। ହଁ ଆଜିର କ୍ଲାସଟା ସାର୍ କ୍ଷୀରୋଦ ସାର୍ଙ୍କ ପାଇଁ ସଫଳ ହେଇଛି, ଆଉ ମୁଁ ତ ମାନେ ବିଦ୍ୟାର୍ଥୀ ମାନଙ୍କୁ ଆକାଂକ୍ଷା ଥିଲା, ଇଚ୍ଛା ଥିଲା ବିଦ୍ୟାର୍ଥୀ ମାନଙ୍କର ଶୁଣିବାର, ଯେ ଟିକେ ହେଲେ କହୁଥିଲେ ସାର୍ ଶୁଣାଯାଉନି, ସାର୍ ଶୁଣାଯାଉନି ବ୍ୟସ୍ତ ହଉଥିଲେ, ତାଙ୍କର ସେ ଶୁଣିବାର ଇଚ୍ଛାଟି ସାର୍ ହିଁ ପୂରଣ କରିଛନ୍ତି। ଆଉ ରୁଦ୍ର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସାର୍ ବି ଏତେ ଭିଜିକିରି ବି କିଛି ଆମ ବିଦ୍ୟାର୍ଥୀ ମାନଙ୍କର ଆଗ୍ରହକୁ ଦେଖିକିରି ସେ ପାଠ ପଢିଛନ୍ତି, ଆଉ ଏଇ କ୍ଲାସଟା ତ ଆଉ ଥରେ ହବ, ବିଦ୍ୟାର୍ଥୀ ମାନେ ବ୍ୟସ୍ତ ହବାର କିଛି ନାହିଁ।
ଆଉ ଥରେ ହବ, ନହେଲେ ରେକର୍ଡିଂ ବି ସେମାନେ ଶୁଣିବେ, ରେକର୍ଡିଂ ବି ଦିଆହବ ଆମର ଓଏସ୍ଓଇ ୱେବସାଇଟ୍ରେ, ସେମାନେ ସେଟା ଶୁଣିବେ, ବ୍ୟସ୍ତ ହେବାର କିଛି ନାହିଁ। ବହୁତ ବଢିଆ ଲାଗିଲା ଆଜିର କ୍ଲାସ୍ଟା ସାର୍, ଆଉ ସାର୍ଙ୍କର ଉଦ୍ୟମକୁ ତ ମାନିବାକୁ ପଡିବ, କିରୋ ସାର୍ଙ୍କର ଉଦ୍ୟମକୁ ନିଶ୍ଚିତ ଭାବରେ ମାନିବାକୁ ପଡିବ। ନାଇଁ ଯେତେ ପ୍ରଶଂସା କଲେ ବି କମ ହେଇଯିବ। ବହୁତ ବଢିଆ, ବହୁତ ବଢିଆ କରୁଛନ୍ତି ସାର୍, ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ। ବର୍ତ୍ତମାନ ମୁଁ ତ ସ୍ପିଚଲେସ୍ ହେଇଯାଉଛି, ଗୋଟେ ଖାଲି ଶବ୍ଦ କହିବି ସାର୍, ରୁଦ୍ର ସାର୍ଙ୍କୁ ଚମତ୍କାର ଶବ୍ଦଟା କହିବି ସାର୍, ଯେ ବିଷୟ ଯଦି କହିବା ତ ଅତି ଚମତ୍କାର ଥିଲା, କିନ୍ତୁ ଏତେ ଅସୁବିଧାରେ ଥାଇ ମଧ୍ୟ ଆପଣ ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ନିଜେ କଷ୍ଟ କରି ଯେଉଁଭଳି ଭାବରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏତେ ବାଟରୁ ଆସିଲେ ସାର୍, ନିହାତି ଭାବେ ଆମେ ମୁଁ ଆମ ଓଏସ୍ଓ ପରିବାର ଏବଂ ସମସ୍ତ ବିଦ୍ୟାର୍ଥୀ ଆପଣଙ୍କ କଥାରେ କୃତଜ୍ଞତା ଜ୍ଞାପନ କରୁଛୁ, ଏବଂ ଆଶା କରୁଛୁ ଆପଣ ଆପଣଙ୍କର ପରାମର୍ଶ ଏମିତି ଆଗକୁ ଆମମାନଙ୍କ ସାଙ୍ଗରେ ରହିଥିବ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଏହି ଅବସରରେ ମୁଁ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ ମଧ୍ୟ କୃତଜ୍ଞତା ଦେବା ସହ ଧନ୍ୟବାଦ ଦେବି। ସାର୍ଙ୍କ ପାଇଁ ହିଁ ଆଜି ଏଇ ଭର୍ଚୁଆଲ କ୍ଲାସ ଅତି ସୁରୁଖୁରୁରେ ଅତି ସୁନ୍ଦର ଭାବରେ ସଫଳ ହେଇପାରୁଛି। ସାର୍ଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଏହି ଅବସରରେ ମୁଁ ଡକ୍ଟର ରବୀନ୍ଦ୍ର କୁମାର ସାର୍ ଦାସଙ୍କୁ ମଧ୍ୟ କୃତଜ୍ଞତା ଦେବା ସହ ଧନ୍ୟବାଦ ଦେବି। ଡକ୍ଟର ସୁନୀତି ମ୍ୟାଡମ୍ ଆମର ଶୈକ୍ଷିକ ପରାମର୍ଶଦାତା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଟେକ୍ନିକାଲ ସପୋର୍ଟ ଦେଇଥିବା ରାଧାକାନ୍ତ ସୁନା ସାର୍ ଏବଂ ଅଭିନନ୍ଦନ ତ୍ରିପାଠୀ ସାର୍, ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଦୀର୍ଘ ସମୟ ଧରିକି ଆମ ସାଙ୍ଗରେ ଜଡିତ ଥିଲେ, ଯୋଡ଼ି ହୋଇଥିଲେ ଆମର ବିଦ୍ୟାର୍ଥୀମାନେ, ପ୍ରିୟ ବିଦ୍ୟାର୍ଥୀମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ଆମେ ରଖିବା। ଧନ୍ୟବାଦ ସାର୍, ସମସ୍ତଙ୍କୁ ଧନ୍ୟବାଦ।